ଡକ୍ଟର ପ୍ରତିଭା ରାୟ ମାନନୀୟା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ତାଙ୍କର ଅନବଦ୍ୟ ଉପନ୍ୟାସ ମଗ୍ନ ମାଟି ସମ୍ପର୍କରେ ଆଜି ଆମ ବିଦ୍ୟାର୍ଥୀମାନଙ୍କୁ କିଛି କହିବେ। ମୁଁ ଆଜିର ଅତିଥି ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ମାନନୀୟ ମହୋଦୟଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଆମ ବିଦ୍ୟାର୍ଥୀମାନେ ଭଲ ଭାବରେ ଅଧ୍ୟୟନ କରିଛନ୍ତି। ଅନେକ ସମୟରେ ଆପଣଙ୍କ ସମ୍ପର୍କରେ ସେମାନେ ଆମକୁ ପ୍ରଶ୍ନ ପଚାରିଛନ୍ତି ଏବଂ ଆପଣଙ୍କ ଉପନ୍ୟାସ ଓ ଗଳ୍ପକୁ ନେଇ ତାଙ୍କର ଚତୁର୍ଥ ସେମିଷ୍ଟରରେ ଥିବା ଗବେଷଣା ପ୍ରକଳ୍ପରେ ଶୀର୍ଷକ ଭାବରେ ଆପଣଙ୍କ ସାହିତ୍ୟକୁ ସେମାନେ ଗ୍ରହଣ କରିଛନ୍ତି। ସେଥିନିମିତ୍ତ ତାଙ୍କ ମନରେ ଥିବା ଯୋଉ ପ୍ରଶ୍ନ ଆପଣଙ୍କୁ ଭେଟିବାର ବ୍ୟାକୁଳତାକୁ ଦୃଷ୍ଟିରେ ରଖି ମୁଁ ଆପଣଙ୍କୁ ଅନୁରୋଧ କରିଥିଲି। ଆଜିର ଏ କାର୍ଯ୍ୟକ୍ରମକୁ ଆପଣ ସମ୍ମତି ପ୍ରଦାନ କରିଥିବାରୁ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରୁଛି। ମୁଁ ବିଦ୍ୟାର୍ଥୀମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଭାରତୀୟ କଥା ସାହିତ୍ୟରେ ପ୍ରତିଭା ରାୟ ଏକ ଅତି ପରିଚିତ ନାମ। ତାଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ଯାଜ୍ଞସେନୀ, ସମଗ୍ର ଭାରତୀୟ ଭାଷା ତଥା ଇଂରାଜୀ ଭାଷାରେ ଅନୁଦିତ ହୋଇ ବହୁ ପାଠକୀୟ ସ୍ୱୀକୃତି ପାଇପାରିଛି। ଏହା ବ୍ୟତୀତ ଓଡ଼ିଆ ଭାଷାରେ ଏହା ଏକମାତ୍ର ପୁସ୍ତକ ଯିଏ 100ତମ ସଂସ୍କରଣ ଦେଖିପାରିଛି। ଯେତେବେଳେ ପାଠକ ଯାଜ୍ଞସେନୀର ପୃଷ୍ଠା ଭିତରକୁ ଯାଏ ସେତେବେଳେ ଆକ୍ରାନ୍ତ ହୋଇଯାଏ। ସେହିପରି ମଗ୍ନମାଟି, ସେହିପରି ଆଦିଭୂମି, ସେହିପରି ଧରଣୀର ପୁତ୍ର, ଏହିପରି ଅନେକ ଉପନ୍ୟାସ ଆମକୁ ଭେଟି ଦେଇଛନ୍ତି। ଭାରତ ବର୍ଷରେ ଏମିତି କୌଣସି ସାହିତ୍ୟିକ ସମ୍ମାନ ଓ ପୁରସ୍କାର ନାହିଁ ଯାହା ପ୍ରତିଭା ରାୟ ମହାଶୟଙ୍କୁ ମିଳିନାହିଁ। ଜ୍ଞାନପୀଠ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ପୁରସ୍କାର, ସବୁ ସମ୍ମାନର ସେ ଅଧିକାରୀ। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସେ ଗୌରବ ଆଣିଛନ୍ତି। ଏଣୁ ସମକାଳରେ ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପରିଚୟ। ଓଡ଼ିଆ ଅସ୍ମିତାର ପରିଚୟ, ଓଡ଼ିଆମାନଙ୍କ ସମ୍ପର୍କ ଯଦି ବାହାରେ କେଉଁଠି ଗର୍ବର ସହିତ କୁହାଯାଇପାରେ ତାହେଲେ ସେ ହେଉଛନ୍ତି ଅନ୍ୟତମା ମାନନୀୟା ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ମହୋଦୟା। ବର୍ତ୍ତମାନ ସେ ସବୁଠାରୁ ସମ୍ଭ୍ରାନ୍ତ ପୁରସ୍କାରର ପ୍ରଦାନ କରିଥିବାର କମିଟି ଜ୍ଞାନପୀଠ ପୁରସ୍କାରର ସେ ହେଉଛନ୍ତି ଅଧିକାରୀ ଏବଂ ତାଙ୍କର ତତ୍ତ୍ୱାବଧାନରେ ଭାରତୀୟ ସାହିତ୍ୟର ମୂଲ୍ୟାଙ୍କନ ହେଉଛି। ଏହା ଆମ ପାଇଁ ସବୁଠାରୁ ଗର୍ବ ଓ ଗୌରବର ବିଷୟ। ବାସ୍ତବରେ କିନ୍ତୁ ସେ ଓଡ଼ିଆ ସାହିତ୍ୟର ଅଧ୍ୟାପିକା ନୁହନ୍ତି। ତାଙ୍କର ବାଲ୍ୟକାଳ, ଯୌବନ ସେ ବିଜ୍ଞାନ ପଢ଼ୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶିକ୍ଷା ବିଭାଗ କହିଲେ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରଫେସର ଭାବରେ ସେ ଅବସର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ରଚନା ସର୍ଜନଶୀଳ ଚାଲିଛି ଏବଂ ସେହି ଅବସରରେ ମୁଁ ତାଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ସେ ଆମ ବିଦ୍ୟାର୍ଥୀମାନଙ୍କର ରୋଲ୍ ମଡେଲ, ସେ ଜଣେ ଆଦର୍ଶ। ବହୁ ବିଦ୍ୟାର୍ଥୀ ତାଙ୍କ ପରି ହେବା ପାଇଁ ସ୍ୱପ୍ନ ଦେଖନ୍ତି, ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆଜିର ଚର୍ଚ୍ଚା ତ ମଗ୍ନମାଟିର ବିଷୟରେ ହେବ, କିନ୍ତୁ ମଗ୍ନମାଟି ପୂର୍ବରୁ ମୁଁ ଡକ୍ଟର ପ୍ରତିଭା ରାୟ ମାନନୀୟଙ୍କୁ ଅନୁରୋଧ କରିବି ସେ ତାଙ୍କର ଅତୀତର ସ୍ମୃତିଚାରଣ କରି ଆମ ପିଲାଙ୍କୁ କିଛି ପିଲାବେଳର କଥା ଶୁଣେଇବେ।
ଯେଉଁଥିରୁ ସେ ଆଜି ଏମିତି ଗୋଟିଏ ସଫଳତାର ସିଡ଼ିରେ ପହଞ୍ଚି ଜଣେ ପ୍ରାଜ୍ଞ ପୁରୁଷ ହୋଇପାରିଛନ୍ତି। ତେଣୁ ତାଙ୍କର ପିଲାବେଳ, ତାଙ୍କର ଗାଁ ଖେଳ, ଏ ସମସ୍ତ କଥା ଟିକେ ଆମ ପିଲାମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଶୁଣାଇବା ପାଇଁ ମୁଁ ମାନନୀୟ ପ୍ରତିଭା ରାୟ ମହୋଦୟାଙ୍କୁ ଅନୁରୋଧ କରିବି। ଡକ୍ଟର ରାୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଶୁଣିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଥିବାରୁ, ଏବଂ ମୁଁ ଆଶୀର୍ବାଦ କରୁଛି ସମସ୍ତଙ୍କୁ, କାରଣ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ମୋତେ ଶୁଣିବା ପାଇଁ, ଯେଉଁମାନେ ମଧ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ ଆଣ୍ଡ ପ୍ରଫେସର ଇତ୍ୟାଦି, ସମସ୍ତେ ମୋ ଠାରୁ ଯଥେଷ୍ଟ ଏହି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଏବଂ ମୁଁ ଆନନ୍ଦିତ ଯେ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ମୋର ପୁସ୍ତକ ସବୁ ପଢ଼ିଛନ୍ତି, ପଢ଼ିନଥିବେ କିଛି ତ ପଢ଼ିଛନ୍ତି, ଯାହା ହିଁ ଗୋଟେ ଲେଖକ ରୁହେ। ଆପଣ ମୋତେ ଅନୁରୋଧ କରିଛନ୍ତି ଆପଣମାନେ ପିଲାଦିନର ସ୍ମୃତି ବିଚାରଣ କରିବା ପାଇଁ, ମୋ ପିଲାଦିନ ତ ମୋ ଭିତରେ ଅଛି, ପ୍ରତିଦିନ ମୁଁ ମୋ ଗାଁକୁ ଦେଖେ, ମୋ ସ୍କୁଲକୁ ଦେଖେ, ମୋ ସ୍କୁଲର ସେ ଯୋଉ ଖେଳ ପଡ଼ିଆ ମୁଁ ସଫା ତଟା ଘରୁ ଖେଳି ଖେଳିକା ଆକାଶକୁ ଚାହିଁକିରି ଭାବୁଛି, ଏତିକି ହେଉଛି ପୃଥିବୀ ମୁଁ ଭାବେ, ଏବଂ ମୋର ଅଳକା ନଦୀର ଗୀତ ମୋତେ ଏବେ ବି ଶୁଭେ, ଯଦିଓ ଆଜି ଅଳକା ନଦୀ ଗୀତା ନଦୀ। ମୋ ପିଲାଦିନ ମୁଁ ଭାବୁଛି ବୋଧେ ମୋ ଜୀବନର ଶ୍ରେଷ୍ଠ ସମୟ ଥିଲା, ସମସ୍ତେ ହୁଏତ ସେମିତି ଭାବୁଥିବେ। ମୁଁ ଗୋଟେ ସମୃଦ୍ଧ ଜୀବନ କାଟିଥିଲି, ଅମାନିଆ ଝିଅ ଥିଲି, ବାପାଙ୍କର ପାଞ୍ଚ ଝିଅଙ୍କ ଭିତରେ, ଜାତି ଗୋତ୍ର କିଛି ମାନୁନଥିଲି, ମୋ ବାପା ବି ସେମିତି ଥିଲେ ଗାନ୍ଧୀବାଦୀ, ତେଣୁ ମୁଁ ତାଙ୍କରି ଆଦର୍ଶରେ ଯାଇଥିଲି, ଏବଂ ମୁଁ ଯାଇକିରି ଆମର ଯୋଉ ପଡ଼ିଶା ଥିଲେ ସେମାନେ ସବୁ ଥିଲେ ମୁସଲମାନ ବସ୍ତି ଏବଂ ଦଳିତ, ଯେଉଁମାନଙ୍କୁ ଆମେ ଆଜି ବିଭିନ୍ନ ଜାତିର ନାଁ ଦେଇଛୁ, ତଥାକଥିତ ଅସବର୍ଣ୍ଣ ବୋଲି କହୁଛୁ, ମୁଁ କାହାକୁ ସବର୍ଣ୍ଣ ଅସବର୍ଣ୍ଣ ଏଇ ଶବ୍ଦ ବ୍ୟବହାର କରେ ନାହିଁ, ତେଣୁ ମୁଁ ସେମାନଙ୍କ ଘରକୁ ଚାଲି ଯାଉଥିଲି, ସେମାନଙ୍କ ସାଙ୍ଗରେ ଖାଇ ଦଉଥିଲି, ସେମାନଙ୍କ ସାଙ୍ଗରେ ଖେଳୁଥିଲି। ଘରକୁ ଯେତେବେଳେ ଆସୁଥିଲି ମୋର ଭାଇମା ଆମ ଘରେ ଥିଲା, ଏବଂ ସେ ଭାରି ଏଇସବୁ ଜିନିଷ ପ୍ରତି ଭାରି ଅର୍ଥଡକ୍ସ ଥିଲା, ରକ୍ଷଣଶୀଳ ଥିଲା, ମାନେ ଯଦି କେହି ଆସିକିରି ଟିକେ ଠିଆ ହେଇଯାଏ ଯାହାକୁ ସେ ଅସବର୍ଣ୍ଣ ବୋଲି କହେ ସେଠି ଗୋବର ପାଣି ଢଳା ହୁଏ। ତେଣୁ ମୁଁ ଯେତେବେଳେ ଫେରିକିରି ଆସେ ମୋତେ ପଚାରେ କୁଆଡେ ଯାଇଥିବୁ ଖରାବେଳେ, ମୁଁ ତାକୁ ସଫା ସଫା କହିଦେଇଥାଏ ଆଜି ମନିର ମାମୁଁ ଘରକୁ ଯାଇଥିଲି, ସେଠି ଖାଇଦେଇକି ଆସିଛି ଚାଉଳ ରୁଟି, ମୋ ମୁସି ମୋର ସାଙ୍ଗ ଆଉ ଏକ ଅସବର୍ଣ୍ଣ ଜାତିର ଝିଅ ତା ସାଙ୍ଗରେ ଭାତ ଖାଇଦେଇ ଆସିଛି। ଏଭଳି କହିବା ଫଳରେ ସେ କହେ ସେଇଠି ଠିଆ ହ, ମୁଁ ପ୍ୟାଣ୍ଟ ପିନ୍ଧିଥାଏ, ଦିଟା ବେଣି ହୋଇଥାଏ, କୂଅରୁ ପାଣି ପଢା ହୁଏ, ଜଣକ ଦିଆ ହୁଏ ଆଦେଶ ପାଣି କାଢ, ମୋ ମୁଣ୍ଡରେ ଢୁଢୁ ପାଣି ଢଳା ହୁଏ, ଏବଂ ସେ ଫ୍ରକ୍ ପ୍ୟାଣ୍ଟକୁ ଅଲଗା ରଖିକିରି ଚପା ଫ୍ରକ୍ ପ୍ୟାଣ୍ଟ ପିନ୍ଧି ଆସିବି, ଏବଂ ସେଇ ପୋଷାକଟା ପୁଣି ଧୋବା ଘରକୁ ଯିବ। ଏଇ ଖେଳଟା ଚାଲିଥାଏ, ମୋତେ ମଜା ଲାଗେ, ଆଉ ପିଲାଦିନେ ମୁଁ ଯାହା ଚାହୁଁଥିଲି କରୁଥିଲି। ବାପା କହୁଥିଲେ ଯେ ମୋ ଝିଅ ହବ ୟୁନିକ୍, କେଉଁଥିରେ ଗୋଟେ ୟୁନିକ୍ ହବ, ତେଣୁ କହିଲେ ସେ ପାଇଲଟ ହଉ, ଯେହେତୁ ମୁଁ ସାଇକେଲ ଚଢ଼ୁଥିଲି ସେ ସମୟରେ ଝିଅମାନେ କି ସାଇକେଲ ଚଢ଼ୁ, ବୋଉ ରାଗୁଥିଲା କହିଲା ଗୋଟେ ଝିଅଟାକୁ ମୁହଁ ଗୁଡ଼ା କରିଦେଉଛ, ପାଇଲଟ ଫାଇଲଟ କ'ଣ ହବ, ଆକାଶରେ ଉଡ଼ିବ କେଉଁଠି ଖସି ପଡ଼ିବ। ଏଇଭଳି ଅବସ୍ଥାରେ ମୋର ଲେଖାଲେଖିର ଆରମ୍ଭ ହେଲା, ମୁଁ ଭାରି କଳ୍ପନା ବେଳେ ଆସିଥିଲି, ହଜି ଯାଉଥିଲି କୌଣସି ସୌନ୍ଦର୍ଯ୍ୟରେ, କାହାରି ଦୁଃଖରେ ଏକଦମ ବିଗଳିତ ହେଇଯାଉଥିଲି। ଏଇଭଳି ଭାବରେ ମୁଁ ମୋ ମନରେ ଯେଉଁ ଭାବନା ଆସୁଥିଲା ତାକୁ ଗାରେଇ ପକାଉଥିଲି, ଏବଂ ଭାବୁଥିଲି ସେଇଟା କବିତା, ଛୋଟ ଛୋଟ କବିତା ଲେଖି ମୁଁ ପଠାଉଥିଲି ମୀନା ବଜାରକୁ, ସେତେବେଳେ ଗୋଟିଏ ମାତ୍ର ପତ୍ରିକା ଥିଲା, ପିଲାମାନେ ତମେମାନେ ସବୁ କେତେ ପତ୍ରିକା ପଢୁଛ, କେତେ ବହି, କେତେ ଟେକ୍ନୋଲୋଜି, ଆମ ସମୟରେ ମୁଁ ଗୋଟେ ମଫସଲ ଗାଁର ଝିଅ ଥିଲି, ବାଲିକୁଦା ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ହେଇଛି, ସେତେବେଳେ କଟକ ଜିଲ୍ଲା ଥିଲା, ସଙ୍ଗୀ ପତ୍ରିକା ପହଞ୍ଚୁଥିଲା ମନ ପବନ କି କ'ଣ ସେମିତି ଗୋଟେ ନାଁ, ଆଉ ବାକି ମୀନା ବଜାର ବାହାରୁଥିଲା ପ୍ରଜାତନ୍ତ୍ରର ଗୋଟେ ପିଲାଙ୍କ ପାଇଁ ଗୋଟେ କ୍ରୋଡ଼ପତ୍ର,
ସେଇଥିରେ ମୋର କବିତା ବାହାରିଲା, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ମୋ ବାପା ଏତେ ଖୁସି ହେଇଗଲେ ତାକୁ ଦେଖିକିରି, ସେ କାଗଜ ଖଣ୍ଡକ ହଲେଇ ହଲେଇ ସମସ୍ତଙ୍କୁ କହିଲେ ଯେ ମୋ ଝିଅ କବି ହେଇଗଲା। ସେଇଦିନ ଠାରୁ ମୁଁ ନିଜକୁ କବି ମନେ କଲି ଏବଂ ଆଉ ପଛକୁ ଫେରି ଚାହିଁନି। ମୋ ବୋଉ ବୋଉ କିନ୍ତୁ ଥିଲା ସହରୀ ଝିଅ ଏବଂ ସେ ଗୋପୀନାଥ ମହାନ୍ତିଙ୍କର ଦୂର ସମ୍ପର୍କୀୟା ଭାଣିଜୀ ଥିଲା। ବୋଉ ପଢ଼ାପଢ଼ି ବହୁତ କରୁଥିଲା, ସ୍କୁଲ ଲାଇବ୍ରେରୀରେ ବହୁତ ବହି ଥିଲା, ବୋଉ ତାକୁ ସବୁ ଆଣି ପଢ଼ୁଥିଲା। କାନୁ ମହାନ୍ତିଙ୍କର ତ ବେଶୀ ପଢ଼ୁଥିଲା, ଗୋପୀବାବୁଙ୍କ ବହି ତା ହାତରେ ଖଣ୍ଡେ ବୋଧେ ମୁଁ ଦେଖିଥିଲି କିନ୍ତୁ ବେଶୀ ନାହିଁ। ବୋଉ ଯେତେବେଳେ କହିଲା ଏଇଗୋଟା କ'ଣ ଟିକେ ନାକୁ କବିତା ଲେଖିଛି କେଇଟା ଧାଡ଼ି, ସେଥିରେ ଗୋଟେ କ'ଣ କିଏ କବି ହୁଏ, ଝିଅଟାକୁ କ'ଣ ଆଜିଠୁ କବି କରିଦେଲଣି, ସେ କିଛି କବି ଫବି ହେଇନି। ମୋର ବୋଉ ଉପରେ ଭାରି ରାଗ ହେଲା। ମୁଁ କହିଲି କବି କେମିତି ହୁଅନ୍ତି? ବୋଉ କହିଲା ଯେତେବେଳେ ମୋଟା ମୋଟା ବହି ଲେଖିବୁ ମୋ ଗୋପୀ ମାମୁଁ ଆଉ କାହ୍ନୁ ମାମୁଁ ଭଳିଆ ସେତିକି ବେଳେ କବି ହବୁ। ମୁଁ ଜାଣିନଥିଲି ସେମାନେ କିଏ, ପୁରା ସମ୍ପର୍କୀୟ ମାମୁଁ ତ, ଆମେ ତ ଥିଲୁ ମସଲରେ। ତେଣୁ ମୁଁ ରାଗିଲି ଭାରି, ବୋଲି ହେଇଥାନ୍ତୁ ସେ ତାଙ୍କର ବଡ଼ କବି କିନ୍ତୁ ମୁଁ ତ ଗୋଟେ କବି। ଏଇଭଳି ଭାବରେ ମୋର ଜୀବନ ଆରମ୍ଭ ହୁଏ, ସାରସ୍ୱତ ଜୀବନ କହିବି ସେଇଠାରୁ। ଏବଂ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଡାକ୍ତରାଣୀ ହେବି, ଅତିରିକ୍ତ ଇଚ୍ଛା ଥିଲା, ତାଙ୍କ ସ୍ୱପ୍ନ ଥିଲା। ସେ ସେଇଥିପାଇଁ ମୋତେ କହୁଥିଲେ ତୁ ସାଇନ୍ସ ପଢ଼ିବୁ, ଡାକ୍ତରୀ ହବୁ, ଡାକ୍ତର ହବୁ। ମୋର ଜମାରୁ ଇଚ୍ଛା ନଥିଲା ଡାକ୍ତର ହେବା ପାଇଁ, କାରଣ ମୁଁ ରକ୍ତ ଏସବୁ ଦେଖିପାରିବିନି, ଦୁଃଖ ଦେଖିପାରିବିନି, ଏସବୁ ଦେଖିପାରିବିନି। ଏହି ମରିଗଲେ ମୁଁ 4 ଦିନ ଭାବିବି, ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖିବି କୁଆଡ଼େ ଗଲା ସିଏ, ତାର ଏ ଜନ୍ମ କଥା ମନେ ଅଛି କି ନାହିଁ, ଏମିତି ଅନେକ କଥା ଭାବେ। କିନ୍ତୁ ବାପା ଧମକେଇଲେ ଯେ ଯଦି ତୁ ସାଇନ୍ସ ନ ପଢ଼ିବୁ ତାହେଲେ ତତେ ବାହା କରିଦେବି ମାଟ୍ରିକ। ମାଟ୍ରିକୁଲେସନ ପଢା ବେଳକୁ ସେତେବେଳକୁ ପ୍ରସ୍ତାବ ସବୁ ଆସି ପହଞ୍ଚୁଥିଲା। ମୋର ଡର ହେଲା କାଳେ ବାପା ସତରେ ବାହା କରିଦେବେ, ତେଣୁ ମୁଁ କହିଲି ନାଇଁ ବାପା ମୁଁ ସାଇନ୍ସ ପଢ଼ିବି ଏବଂ ଡାକ୍ତରୀ ପଢ଼ିବି। ବାପା କହିଲେ ହଉ, ରେଭେନ୍ସା କଲେଜରେ ପଢିବା ମୋର ସ୍ୱପ୍ନ ଥିଲା, ବାପାଙ୍କର ବି, ଆମର ବାପା ବି ରେଭେନ୍ସା କଲେଜରେ ପଢ଼ିଥିଲେ ସମସ୍ତେ, ମୋ ଜେଜେବାପା ବି ରେଭେନ୍ସା କଲେଜରେ ଏଫ୍ଏ ପଢ଼ିଥିଲେ, ମୋ ଭାଇ ପଢ଼ିଥିଲେ, ମୁଁ ଦେଖି ଆସୁଥିଲେ କଟକ, ମୋର ମାମୁଁ ଘର କଟକ ଥିଲା, ବୋଉ ସାଙ୍ଗରେ ଆସୁଥିଲି, ରେଭେନ୍ସା କଲେଜର ନାଲି କୋଠାକୁ ଦେଖିଥିଲି। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବି ଏଇ କଲେଜରେ ପଢ଼ିବି, ଯାହା ହଉ ସେଠି ଆସି ସାଇନ୍ସ ପଢ଼ିଲି। କିନ୍ତୁ ପିଲାଦିନକୁ ମୁଁ ଆଉ ଛାଡ଼ି ଆସି ପାରିଲିନି, ପିଲାଦିନ ମୋ ଭିତରେ ହେଲା। ପିଲାଦିନେ ଘର ଘର ବୁଲି ସମସ୍ତଙ୍କର ଦୁଃଖ ବୁଝୁଥିଲି, ଏ ଘଟଣାଟା କାହିଁକି ହେଲା। ମୋର ଅନେକ ଗଳ୍ପ ଯଦି କେହି କେହି ପଢ଼ିଥିବେ, ପ୍ରାୟ ମୋ ଗାଁର ଚରିତ୍ରମାନଙ୍କୁ ନେଇ ଲେଖା ହେଇଛି ଅନେକ ସଫଳ ଗଳ୍ପ। ମୁଖ୍ୟ ଗୋଟିଏ ଗଳ୍ପ ଯାହାକୁ ନେଇକିରି ଗୋଟେ ଫିଲ୍ମ ହେଇଛି ଏବଂ ସେ ଫିଲ୍ମଟି ରାଜ୍ୟ ଚଳଚ୍ଚିତ୍ର, ରାଜ୍ୟ ନୁହେଁ, ସେ ଚଳଚ୍ଚିତ୍ର ପାଇଛି ଜାତୀୟ ସ୍ତରରେ ଶ୍ରେଷ୍ଠ ଆଞ୍ଚଳିକ ଭାଷାର ଚିତ୍ର ଭାବରେ ପୁରସ୍କାର ପାଇଛି ମୁଖ୍ୟ। ସେ ବି ମୋ ଗାଁର କଥା, ମୋ ଗାଁର ଅନେକ କଥାକୁ ନେଇ ଲେଖିଛି। ଏଇ ହେଲା ମୋର ପିଲାଦିନ। ବାପାଙ୍କୁ ନ ଜଣେଇ ମୋର ନାଁ ଲେଖା ହେଲା ମେଡିକାଲରେ, ବାପାଙ୍କୁ ନ ଜଣେଇ ମୁଁ ଏପଟେ ସାଇନ୍ସକୁ ଆପ୍ଲାଏ କରିଥିଲି ବିଏସ୍ସିକୁ, ନ ଜଣେଇକିରି ମୁଁ ଯେତେବେଳେ ମୋର ବାହାରିଲା ମୁଁ ଆସିକିରି ନାଁ ଲେଖିଦେଲି ପୁଣି ବିଏସ୍ସିରେ। ବାପା ଜାଣିଲେ ଯାଇକିରି ପୂଜା ଛୁଟି ବେଳକୁ, ସେତେବେଳେ ତ ଫୋନ୍ ନଥିଲା କିଛି ନଥିଲା ନଥିଲା, ବାପାଙ୍କୁ ମୁଁ ସ୍ୱପ୍ନ କରିଥିଲି। ବାପା ସବୁବେଳେ ମୋତେ କହୁଛି ତୁ ଡାକ୍ତରୀ ହେଲେ ଅସୁବିଧା କ'ଣ ହେଉଛି, ଜୀବନଟାକୁ ନିକଟରୁ ଦେଖିବୁ, ଲୋକଙ୍କର ଦୁଃଖ ସୁଖ କ'ଣ ଜାଣିବୁ, ଆହୁରି ଭଲ ଲେଖିବୁ। କୁନ୍ତଳା କୁମାରୀଙ୍କ ସାବନ୍ତ ନାଁ ମୁଁ ବାପାଙ୍କୁ ଶୁଣିଥିଲି, ସେ କହିଲେ ତୁ ହବୁ ଦ୍ୱିତୀୟ କୁନ୍ତଳା କୁମାରୀ ସାବ, ସେ ଡାକ୍ତର ଥିଲେ ଲେଖିକା ଥିଲେ, ତୁ ବି ଡାକ୍ତର ହବୁ ଏବଂ ଲେଖିକା ହବୁ। ମୁଁ କହିଲି ବାପା ମୁଁ କାହିଁକି ଦ୍ୱିତୀୟ ହେବି, ମୁଁ ତ ପ୍ରଥମ ପ୍ରତିଭା ଦାସ ହେବି, ମୁଁ ଦାସ ଥିଲି, ପରବର୍ତ୍ତୀ କାଳରେ ବିବାହ ପରେ ମୁଁ ହେଲି ରାୟ। ଏମିତି ଭାବରେ ବାପାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରୁଥିଲି। ଯାହା ହଉ ବାପାଙ୍କର ସ୍ୱପ୍ନଭଙ୍ଗ ହେଲା, ମୋର ଡାକ୍ତରୀ ହେବା ରହିଲା, ମୁଁ କେବେ ପଶ୍ଚାତ୍ତାପ କରିନାହିଁ କାହିଁକି ଡାକ୍ତର ହେଲି ନାହିଁ ବୋଲି। ଏବେ ନିକଟରେ ମୁଁ ପଶ୍ଚାତ୍ତାପ କରିଥିଲି କାହିଁକି ଡାକ୍ତର ହେଲି ନାହିଁ, ମୁଁ ଡାକ୍ତର ହେଇଥିଲେ ମୁଁ କରୋନା ରୋଗୀଙ୍କର ଚିକିତ୍ସା କରିପାରିଥାନ୍ତି ତ, କିନ୍ତୁ ପରେ ଭାବିଲି ମୋ ବୟସ ଦୃଷ୍ଟିରୁ ମୋତେ ଛଡ଼ା ହେଇନଥାନ୍ତା କରୋନା ରୋଗୀଙ୍କ ପାଖରୁ। ତେଣୁ ଏଇ ହେଉଛି ମୋର ଜୀବନର ସଂକ୍ଷେପରେ ମୋର ସ୍ୱପ୍ନ। ମୁଁ ସ୍ୱପ୍ନ ଦେଖୁଥିଲି, କ'ଣ କ'ଣ ସ୍ୱପ୍ନ ଦେଖୁଥିଲି ଆକାଶରେ, ବାପାଙ୍କୁ ପଚାରେ ବାପା କେତେଟା ସିଡ଼ି ଲଗେଇଲେ ଯାଇକି ସ୍ୱର୍ଗରେ ପହଞ୍ଚି ହବ,
ବାପା କହନ୍ତି ସ୍ୱର୍ଗରେ କଣ କରିବୁ, ସ୍ୱର୍ଗ ବୋଲି କିଛି ନାହିଁ, ବାପା ସାଇନ୍ସ ଲୋକ ଥିଲେ, ବୋଲି ସ୍ୱର୍ଗ ନାହିଁ ତ ଇନ୍ଦ୍ର କୁଆଡେ ଗଲେ, ବୈକୁଣ୍ଠ ଭବନ କୁଆଡେ ଗଲା? ବାପା କହନ୍ତି ସେସବୁ କାବ୍ୟ କବିତାରେ ଅଛି, ସେସବୁ ଭିନ୍ନ କଥା, ସେ ଦର୍ଶନର କଥା, ବିଜ୍ଞାନ ଦୃଷ୍ଟିରୁ ସେଭଳି କିଛି ନାହିଁ। ମୁଁ କିନ୍ତୁ ସେତେବେଳେ ଭାବୁଥିଲି, ଯେତେବେଳେ ଇନ୍ଦ୍ରଧନୁକୁ ଦେଖୁଥିଲି ଆକାଶରେ, ଭାବୁଥିଲି ଇନ୍ଦ୍ରଧନୁ ଯଦି ଏତେ ସୁନ୍ଦର, ଏତେ ବିଶାଳ, ତାହେଲେ ଇନ୍ଦ୍ର କେତେ ସୁନ୍ଦର ନହେଇଥିବେ ଆଉ କେତେ ବିଶାଳ ପୁରୁଷ ନହେଇଥିବେ, ଏମିତିଆ ସ୍ୱପ୍ନ ଦେଖେ। ମୁଁ ଦିନେ କହିଲି, ବାପା ଇନ୍ଦ୍ରଧନୁ ତ ଏତେ ସୁନ୍ଦର, ଇନ୍ଦ୍ର କେତେ ବଡ଼ ଆଉ କେତେ ସୁନ୍ଦର ନହେଇଥିବେ? ବାପା କହିଲେ ତୁ କଳ୍ପନା କର, ତୋ କଳ୍ପନାରେ ସେ ଯେମିତି ଆସିବେ ସେମିତି ହବ। ଏଇଭଳି ଭାବରେ ବାପା ମୋତେ ପ୍ରେରିତ କରୁଥିଲେ। ତାପରେ ମୁଁ ରେଭେନ୍ସା କଲେଜରେ ପଢ଼ିଲି, ଲେଖାଲେଖି କରୁଥିଲି, କବିତା ବାହାରୁଥିଲା। ପ୍ରି ୟୁନିଭର୍ସିଟି ସେତେବେଳେ ଥିଲା, ମୁଁ ମାନେ ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ ଥିଲାବେଳେ ମୋର ଗୋଟିଏ କବିତା ପାନ୍ଥ ଅନାରେ ଫେରି ପୁରସ୍କାର ପାଇଲା। ରେଭେନ୍ସା କଲେଜରେ ହେଉଥିଲା ଗୋଟିଏ ପ୍ରତିଯୋଗିତା, ସ୍ୱରଚିତ କବିତା ପାଠୋତ୍ସବ, ସେଥିରେ ମୁଁ ଯୋଗ ଦେଲି। କିନ୍ତୁ ପ୍ରଥମ ସେଇଟା ଏତେ ବଡ଼ କଲେଜର ଏତେ ବଡ଼ ହଲ୍ରେ ଠିଆ ହେଇକିରି ସମସ୍ତଙ୍କ ଆଗରେ କବିତା ପଢ଼ିବା, ହାତ ଗୋଡ଼ ଥରୁଥାଏ, ଥଣ୍ଡା ହେଇଯାଉଥାଏ, ତଥାପି ମୁଁ ସେକେଣ୍ଡ ପୁରସ୍କାର ପାଇଲି। ଦୁଇଟି ପୁରସ୍କାର ଥିଲା, ପ୍ରଥମ ପୁରସ୍କାର ପାଇଲେ ରାଜାରାମ ମିଶ୍ର ବୋଲି ଜଣେ ଲେଖିଥିଲେ ପଲିଟିକାଲ ସାଇନ୍ସରେ, ସେ କୁଆଡ଼େ ଗଲେ ମୁଁ ଜାଣିନି, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଲେ, ମୁଁ ସେକେଣ୍ଡ ପ୍ରାଇଜ୍ ପାଇଲି। ସେଇ କବିତାଟିକୁ ମୁଁ ସାହସ କରି ପଠେଇଦେଲି ଝଙ୍କାରକୁ, ସାହସ ଧନ ଦୁଃସାହସ, କାରଣ ସେତେବେଳେ ଝଙ୍କାରରେ ଯାହା ସବୁ ପ୍ରକାଶ ହଉଥିଲା ସେଗୁଡ଼ାକ ହଉଛି, ଜଣେ ଡକ୍ଟର କରିଥିବ, ଅଧ୍ୟାପକ ବୋଲି ତା ନାଁ ପାଖରେ ଲେଖା ହଉଥିବ, ଏତକ ନଥିଲେ ପ୍ରକାଶ ପାଉନଥିଲା। କିନ୍ତୁ ଏ କବିତାଟି ମୋର ପ୍ରକାଶ ପାଇଗଲା 1961 ମସିହାରେ କି 62 ମସିହାରେ, ସେ ଝଙ୍କାରଟି ମୋ ପାଖରେ ଅଛି ଏପର୍ଯ୍ୟନ୍ତ। ସେଦିନ ମୁଁ ନିଜକୁ ପ୍ରତିଷ୍ଠିତା ମନେ କଲି। ମୋତେ ପ୍ରେରିତ କରିଥିଲା ପ୍ରଜାତନ୍ତ୍ର ବିନା ବଜାରରେ ମୋର କବିତା, ଝଙ୍କାରରେ କବିତା ପ୍ରକାଶ ପାଇଲା ପରେ ଆତ୍ମବିଶ୍ୱାସ ମୋର ହେଲା ଯେ ମୁଁ ଲେଖିକା। ତାପରେ ବାପା ମୋତେ ଦିନେ, ମୋ ବାପା ଥିଲେ ମୋର ପ୍ରଥମ ପାଠକ, ତାପରେ ଛନ୍ଦର ଯୁଗ ଗଲା, ଗଦ୍ୟ ଛନ୍ଦହୀନ କବିତାର ଯୁଗ ଆସିଲା, ଛନ୍ଦବୋଧ କବିତାର ଯୁଗ ଗଲା। ମୁଁ ଧୀରେ ଧୀରେ ସେଇ ଛନ୍ଦହୀନ କବିତା ଲେଖିବାକୁ ଆରମ୍ଭ କଲି। ବାପାଙ୍କୁ ହୁଏତ ସେଇଟା ଭଲ ଲାଗିଲା, ବାପା ମୋର ଲେଖୁଥିଲେ କବିତା, ଛନ୍ଦ କବିତା, ତେଣୁ ବାପା ମୋତେ ଗୋଟିଏ କବିତାକୁ ମୋର ଖାଲି କର୍ତ୍ତା କର୍ମକ୍ରିୟା ବଦଳେଇ ଦେଇକିରି ମୋ ପାଖକୁ ପଠେଇ ଦେଲେ। ଡାକରେ ତ ସବୁ ଆସୁଥିଲା, ସବୁ ଫୋନ୍ ତ ଆମ ହାତ ପାଖରେ ନଥିଲା, ତମମାନଙ୍କ ଭଳିଆ ତମମାନଙ୍କର ତ ବହୁତ ସୁଯୋଗ। ବାପା ମୋତେ ଖାଲି ଲେଖିଲେ, ଏଟା ତୋରି କବିତା, ମୁଁ ଖାଲି କର୍ତ୍ତା କର୍ମକ୍ରିୟା ବଦଳେଇ ଦେଇଛି, ଦେଖିବୁ କେଉଁ କବିତାଟି ତୋର ହୃଦୟକୁ ସ୍ପର୍ଶ କରୁଛି, କେଉଁ କବିତାଟି ତୋର ମନେ ରହିଯାଉଛି। ଅର୍ଥାତ୍ ମୁଁ ଜାଣିଲି ଯେ ବାପା ମୋର ଏଇ ଛନ୍ଦହୀନ କବିତାକୁ ଭଲ ପାଉନାହାନ୍ତି, ବାପା ଭଲ ପାଉନାହାନ୍ତି ବୋଲି ମୁଁ ଲେଖିବି ଏ କଥା ନାହିଁ। କେବଳ ତାଙ୍କୁ ମୁଁ ବାପାଙ୍କର ସ୍ୱପ୍ନଭଙ୍ଗ କରିଥିଲି, ପାଠ ନ ପଢ଼ିକିରି ମେଡିକାଲ ନ ପଢ଼ିଥିଲି, ତା ଛଡ଼ା ମୁଁ ବାପାଙ୍କର କୌଣସି କଥାକୁ ଇଏ କରେନି, ବାପାଙ୍କ ଗୋଟେ ଦୁଃଖ ଦେବାକୁ ଚାହୁଁନଥିଲି। ତାପରେ ମୁଁ ଭାବିଲି ଏଥରକ ଆଉ କବିତା ତ ଲେଖିବନି, କ'ଣ କରିବି, ଗପ ଲେଖିବି କି? ସେତେବେଳକୁ ମୁଁ ଅନୁଭବ କଲିନି ଯେ ମୋ ଚାରିପଟେ ଯାହା ସବୁ ଘଟୁଛି କବିତା ପାଇଁ ତାର କାନଭାସଟା କମ କମ ଲାଗୁଛି ମୋତେ, ସବୁ କଥା ମୁଁ ଲେଖିପାରୁନି, ଓ ହୃଦୟ ଯୋଉ ଉଦ୍ବେଳନ ହଉଛି ସବୁ ଦେଖିକିରି, ବିଶେଷ କରି ଚାଇନା ୱାର ହେଲା ସେତେବେଳେ, ଏମିତି ଅନେକ ଘଟଣା ସେତେବେଳେ ଘଟିଛି, ସୈନିକ ମାନେ ଯାଉଛନ୍ତି ସବୁ ଅବସରପ୍ରାପ୍ତ ସୈନିକ ମାନଙ୍କୁ ସବୁ ଡକା ହେଇକିରି ପଠା ହଉଛି ଯୁଦ୍ଧ କରିବା ପାଇଁ, ପୁଣି ଆମେ ସବୁ ଯାଉଛୁ ସେମାନଙ୍କୁ ଅଭିନନ୍ଦନ ଅଭିନନ୍ଦନ ଜଣାଇ ଫୁଲମାଳ ଦେଇ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ଲାଟଫର୍ମକୁ, ଷ୍ଟେସନକୁ, କଟକ ଷ୍ଟେସନକୁ, ହଷ୍ଟେଲକୁ, ରେଭେନ୍ସା କଲେଜ ହଷ୍ଟେଲରେ ମୁଁ ଥିଲି। ଏଗୁଡ଼ିକ ମୋତେ ବହୁତ ଉଦ୍ବେଳିତ କଲା। ମୁଁ ସେଠୁ ଲେଖିଲି ଗୋଟେ କବିତା, ସ୍ୱର୍ଗାତପି ଗରିଅସି, ଏଇଆକୁ ନେଇଥିଲି, ଏବଂ ସେ ଗୋଟେ ସାଙ୍ଗେ ସାଙ୍ଗେ ରେଡ଼ିଓ ଷ୍ଟେସନକୁ ପଠେଇଦେଲି। ସେତେବେଳକୁ ରେଡ଼ିଓ ଷ୍ଟେସନରେ ମୋର କବିତା ସବୁ ପଢ଼ା ହେଲାଣି, ମୁଁ ନିଜେ ଯାଇକିରି ପଢ଼ୁଛି, କବିତା ପଢ଼ିଲେ 25 ଟଙ୍କା ମିଳେ, ଅଳ୍ପଟିଏ ପଢ଼ିଲେ 25 ଟଙ୍କା ମିଳେ, 25 ଟଙ୍କା ମିଳିଲେ ମୁଁ ବାପାଙ୍କୁ କହିଲି, ବାପା ଏ ମାସରେ 25 ଟଙ୍କା କମ୍ ପଠେଇବେ, କାରଣ ମୋତେ ମିଳିଛି 25 ଟଙ୍କା, କାରଣ ମୁଁ ସେମିତି ବଦ ଖର୍ଚ୍ଚ ନଥିଲି ଆଉ ବାପାଙ୍କର ଅସୁବିଧା ବୁଝୁଥିଲି, ତେଣୁ ତାଙ୍କୁ 25 ଟଙ୍କା କମ୍ ପଠେଇବାକୁ କହେ। ଯାହା ବି ହଉ,
ବାପା ସେ କଟକ ଥିଲେ, ମୁଁ କୋଇଲା ରେଡ଼ିଓରେ ମୋର ନିଜେ ପାଠ କରୁଛି, ଏବଂ ବାପା ତାପରେ ମୋର ଯେଉଁ ଗଳ୍ପଗୁଡ଼ିକ ବାହାରିଲା ତାକୁ ପଢ଼ିଲେ, ପଢ଼ିଲା ପରେ କହିଲେ ଆରେ ତୁ ତ ଭଲ ଗଳ୍ପ ବି ଲେଖିପାରୁଛୁ, ଭଲ ନାମକରଣ କରିପାରୁଛୁ, ତୁ ବି ତ ଲେଖିପାରିବୁ ଗଳ୍ପ। ଉପନ୍ୟାସ କଥା କିନ୍ତୁ ମୁଁ ଚିନ୍ତା କରିନଥିଲି ମୋ ଜୀବନରେ, କିନ୍ତୁ ଗୋଟେ ଉପନ୍ୟାସ ମୋ ଭିତରେ ଦାନା ବାନ୍ଧୁଥିଲା ମୋ କଲେଜର ଦୁଇଟି ସାଙ୍ଗଙ୍କର ଜୀବନକୁ ନେଇକି। ମୁଁ କିନ୍ତୁ ସାହସ କରିନଥିଲି, ସେଟା ଲେଖିଲି ମୋ ବିବାହ ପରେ। ସେଟା ହେଉଛି ବର୍ଷା ବସନ୍ତ ବୈଶାଖ, ସେଟା ମୋର ପ୍ରଥମ ଉପନ୍ୟାସ। ଏବଂ ସେ ଉପନ୍ୟାସ କେଜାଣି କେମିତି କାହିଁକି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଏବଂ ସେତେବେଳେ ବେଷ୍ଟ ସେଲର୍ ହେଇଗଲା। ଏବଂ ସେଇ ସମୟରେ ମୋର ମନେ ଅଛି ମୁଁ ଶାରଳାଙ୍କ ଗାଁକୁ ଯାଇଥିଲି, ଶାରଳା ଦାସଙ୍କ ଗାଁକୁ, ଜଙ୍ଗଲରେ ତାଙ୍କର ଶ୍ରାଦ୍ଧ ସଭାକୁ। ସେଠି ମୋତେ ରଣଧୀର ଦାସ ପରିଚିତ କରାଇଦେଇଥିଲେ, ଇଏ ହେଉଛନ୍ତି ବର୍ଷା ବସନ୍ତ ବୈଶାଖର ଲେଖିକା ପ୍ରତିଭା ରାୟ। ତାପରେ ତ ଗୋଟିକ ପରେ ଗୋଟିଏ ଉପନ୍ୟାସ ମୁଁ ଲେଖି ଚାଲିଲି, ଆଉ ପଛକୁ ଫେରି ଚାହିଁନି। ନାନା ସଂଘାତ ଭିତରେ, ନାନା ସଂଘର୍ଷ ଭିତରେ, କାରଣ ମୁଁ ତିନି ତିନିଟି ପିଲାର ମା, ସମସ୍ତେ ବର୍ଷ ବର୍ଷ ସ୍ଥାନ ସମସ୍ତଙ୍କଠୁ। ରେଭେନ୍ସା କଲେଜରେ ଚାକିରି କଲି, ପ୍ରଥମେ ତ ଟିଚରସିପ୍ କରୁଥିଲି, ସେଥିରୁ ସେଠୁ ବିଏସ୍ସି ପରେ ବାହାଘର ହେଇଯାଇଥିଲା। 7-8 ବର୍ଷ ମୁଁ ଲେଖା ଛାଡ଼ି ଦେଇଥିଲି। 7-8 ବର୍ଷ ପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ଏଜୁକେସନ୍ରେ, ଏବଂ ସାଙ୍ଗେ ସାଙ୍ଗେ ଚାକିରି ପାଇଲି। ତା ପୂର୍ବରୁ ଟିଚରସିପ୍ କରୁଥିଲି, ଚାକିରି ପାଇଲି ରେଭେନ୍ସା କଲେଜରେ। ତାପରେ ଲେଖୁଥିଲି ତ ଲେଖୁଥିଲି, ତାପରେ ଯେତେବେଳେ ଗୋଟିକ ପରେ ଗୋଟିଏ ଲେଖା ଚାଲିଲା ମୋର ଉତ୍ସାହ ବଢ଼ିଲା। ତେଣୁ ପିଲାଙ୍କୁ ପାଳିବା, ତା ଭିତରେ ନିଜେ ରିସର୍ଚ୍ଚ କରିକି ମୁଁ ସାଙ୍ଗେ ସାଙ୍ଗେ ଚୟନ କରିବା ମଧ୍ୟରେ ସାଙ୍ଗେ ସାଙ୍ଗେ ରିସର୍ଚ୍ଚ କରିକି ମୁଁ ଡକ୍ଟରେଟ୍ କଲି। ଗବେଷଣା କରିବା, ପିଲାଙ୍କ ପାଠ ଦେଖିବା, ତା ସାଙ୍ଗରେ ରାତିରେ ପିଲାମାନଙ୍କୁ ଶୋଇଦେଇ ସାରିଲା ପରେ ମୁଁ କ୍ଲାସ୍ ପ୍ରିପାରେସନ୍ କରେ, ଏବଂ କ୍ଲାସ୍ ପ୍ରିପାରେସନ୍ କରିସାରିକି ବସି ଦେଖେ, ଯେପର୍ଯ୍ୟନ୍ତ ମୋର ଶବ୍ଦ ଗୁଡ଼ିକ ମୋ ପ୍ରତି ସଦୟ, ମୋର ଭାବ ଗୁଡ଼ିକ ମୋ ପ୍ରତି ସହାନୁଭୂତିଶୀଳ, ଯେତେବେଳେ ସେମାନେ ଧରି ଆସନ୍ତି ସେତିକିବେଳ ପର୍ଯ୍ୟନ୍ତ ମୁଁ ଲେଖେ, ଯେଉଁଠି ଥାକିବି ସେଇଠି ମୁଁ ଶୋଇବାକୁ ଯିବି, ଘଣ୍ଟା ଦେଖେ ନାହିଁ। ଏଇ ହେଉଛି ମୋର ସଂକ୍ଷିପ୍ତ ଭାବରେ ମୋର ଲେଖିବାର ଲେଖା ଯାତ୍ରା। ଧନ୍ୟବାଦ ମ୍ୟାଡମ୍। ହଁ କୁହନ୍ତୁ। ଧନ୍ୟବାଦ ମ୍ୟାଡମ୍। ଆମେ ଏଇଥିପାଇଁ ଆପଣଙ୍କର ପିଲାଦିନ ପାଖକୁ ଗଲୁ ଯେ ଆପଣଙ୍କ ଲେଖାରେ ଆପଣଙ୍କ ପିଲାଦିନ, ଗାଁ ଜୀବନ ସବୁକିଛି ଅଛି, ଜୀବନ୍ତ ଭାବରେ ଚିତ୍ରିତ ହୋଇଛି, ଏବଂ ଯାହା ପାଠକମାନଙ୍କୁ ଅନେକ ସମୟରେ ପ୍ରଭାବିତ କରେ। ମୁଁ ଖାଲି ଆଉ ଗୋଟିଏ ଆପଣଙ୍କର ଅନୁଭବକୁ ଆମ ବିଦ୍ୟାର୍ଥୀମାନଙ୍କ ସହିତ ଅଂଶୀଦାର କରିବା ପାଇଁ ଚାହେଁ। ବର୍ତ୍ତମାନ 250ରୁ ଉର୍ଦ୍ଧ୍ୱ ପିଲା ଆପଣଙ୍କୁ ଶୁଣୁଛନ୍ତି, ଏହା ସବୁଠୁ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ନମ୍ବର ଆମର ଭର୍ଚୁଆଲ କ୍ଲାସରେ। ଆଗରୁ 240-245 ଥିଲେ, ଆଜି 250ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମ ଅନୁଭବ, ଆପଣ କେବେ ସମୁଦ୍ରକୁ ଦେଖିଲେ ଏବଂ ସମୁଦ୍ର ସହିତ କଥା ହେଲେ? ଓହୋ, ସମୁଦ୍ର ସହିତ ମୁଁ ସମୁଦ୍ର ସହ କଥାବାର୍ତ୍ତା ହେଲା ବେଳକୁ ମୋର ସେଇଟା ଥିଲା ଫୋର୍ଥ ଇୟର ସାଇନ୍ସ, ଫୋର୍ଥ ଇୟର ସାଇନ୍ସ ତ ନୁହେଁ, ଥାର୍ଡ ଇୟର ସାଇନ୍ସ ଥିଲା। ଆମର କଲେଜରୁ ପିକନିକ୍ ହେଲା, ହଷ୍ଟେଲରୁ ପିକନିକ୍ ହେଲା, ଗୋଟେ ବସ୍ରେ ଆମେ ସମସ୍ତେ ଗଲୁ କୋଣାର୍କ। କୋଣାର୍କ ଯାଇକରି ଆମେ ଚନ୍ଦ୍ରଭାଗା କୂଳକୁ ଗଲୁ। ଚନ୍ଦ୍ରଭାଗା କୂଳରେ ମୁଁ ପ୍ରଥମ କରି ସମୁଦ୍ରକୁ ଦେଖିଲି, ପୁରୀ ସମୁଦ୍ର ମୁଁ ପ୍ରଥମେ ଦେଖିଲି, ଚନ୍ଦ୍ରଭାଗା ସମୁଦ୍ରକୁ ଦେଖିକି ମୁଁ ଅଭିଭୂତ ହେଇଗଲି। ମୋ ସାଙ୍ଗରେ ମୋର ଗୋଟେ ବାନ୍ଧବୀ, ତାଙ୍କ ନାଁ ଅଗଷ୍ଟ ମହାନ୍ତି, ଆପଣମାନେ ଜାଣିଥିବେ ଜଗତସିଂହପୁର କଲେଜର ପ୍ରିନ୍ସିପାଲ ଥିଲେ, ସେ ସତ୍ୟସାଇ କଲେଜର ବି ପ୍ରିନ୍ସିପାଲ ଥିଲେ, ସେ ମୋର କ୍ଲାସମେଟ୍ ଥିଲେ, ସେ ବି ଲେଖାଲେଖି କରୁଥିଲେ। ତାପରେ ଆମେ ଦୁଇ ଜଣ ସେଠି ଭାରି ସାଙ୍ଗ ଥିଲୁ। ମୁଁ କହିଲି ହେ ଶୁଣ, ଆମେ ଗୋଟେ କଥା କରିବା, ଆମେ ଚାଲ ଆଜି ଢେଉ ବସିବା। ମୋର ସବୁବେଳେ ଅଭିନବ ଚିନ୍ତା ସବୁ, ସ୍କୁଲରେ ପଢିଲା ବେଳେ ଜଣଙ୍କ ସାଙ୍ଗରେ ବସିବା ପାଇଁ ସେ ବଉଳ ମହାର୍ଦ୍ଦ, ମହାର୍ଦ୍ଦ ମାନେ ମହାପ୍ରସାଦ, ଲବଙ୍ଗ, ଏଗୁଡ଼ାକ ସବୁ ପୁରୁଣା କାଳିଆ ମତେ ଲାଗିଲା, ସହି ମିତ ଏଗୁଡ଼ା ସବୁ ବସନ୍ତି ଝିଅମାନେ। ସ୍କୁଲରେ ପଢିଲା ବେଳେ ମୁଁ ଜଣଙ୍କ ସାଙ୍ଗରେ ବସିଥିଲି ଅଙ୍ଗୁର, ବାପା ଅଙ୍ଗୁର ନେଇଥିଲେ କଟକରୁ, ମୁଁ ତାକୁ ଗୋଟେ ଅଙ୍ଗୁର ଖୁଆଇଦେଲି, ତା ନାମ ବି ପ୍ରତିଭା, ଯେବେ ଆମେରିକାରେ ଅଛି, ସିଏ ମତେ ଗୋଟେ ଖୁଆଇଦେଲା, ଭାରି ସାଙ୍ଗ ଥିଲୁ ଆମେ, ପିଲା ଆମେ ଆଜିଠୁ ଅଙ୍ଗୁର। ସେ ପୁରୁଣା କାଳିଆ କଥା ଗୁଡ଼ା, ସେ ବସିଲା କଥା ଗୁଡ଼ାକ ସବୁ ମୁଁ ମସଲକୁ ଭଲ ପାଏ, କିନ୍ତୁ କେତେଗୁଡ଼ା କଥା ମୁଁ କହିଲି ସେ ପୁରୁଣା କାଳିଆ କଥା,
ସେ ମହାପ୍ରସାଦକୁ ମହାର୍ଦ୍ଧ ବୋଲି ଡାକନ୍ତି। ସେ ଲବଙ୍ଗ ବଉଳ ମିତ ଏଗୁଡ଼ା ଛାଡ଼, ତମର ମୋର ଅନୁଭବ। ସେମିତି ଏଠି ବସିକିରି ମୁଁ କହିଲି, ଶୁଣ, ଆମେ ଦୁଇ ଜଣ ଯାକ ଢେଉ ବସିବା। ଆମ ଜୀବନର ଚଲାପଥରେ ଏମିତି ବୟସର ଢେଉ ତ ଚାଲିଯିବ, ଢେଉ ଭାଙ୍ଗି ଭାଙ୍ଗି ଏ କୁଆଡ଼େ ଛିଞ୍ଛ କରି ଚାଲିଯିବା। ପାଣି ଟିକେ ଟିକେ ପରସ୍ପରକୁ ଦିଆଦି ହେଲୁ ଏବଂ ଆମେ ଢେଉ ବସିଲୁ। ଏବଂ ସେଇଠି ଗୋଟିଏ ଉପନ୍ୟାସର ଦାନା ବାନ୍ଧିଲେ, ଆମେ କହିଲୁ ଚାଲ ସାଙ୍ଗ ହେଇକି ଗୋଟେ ଉପନ୍ୟାସ ଲେଖିବା। ମୁଁ ପ୍ରସ୍ତାବ ଦେଲି, ସେ ବି କବିତା ଲେଖୁଥିଲା, ସେ ଗଦ୍ୟ ଲେଖୁଥିଲା। ସେ କହିଲା ଲେଖିହବ, ମୁଁ କହିଲି ହଁ କାହିଁ ହବ ଲେଖିବା। ତାପରେ ଆମେ ଆସିଲୁ ଏବଂ ସେଇଦିନ ରାତିରେ ଉପନ୍ୟାସଟି ଆରମ୍ଭ ହେଲା। ମୋ ରୁମ୍ରେ ମୁଁ ଲେଖେ, ତା ରୁମ୍ରେ ସିଏ ଲେଖେ, ପରସ୍ପର ଦିହେଁ ଦିହେଁକି ଦୁଇଟା ଚିଠି ଆଗ ଲେଖିଛୁ। ତାପରେ ଗୋଟେ ସେ ଉପନ୍ୟାସଟି କୋଉ କେହି ଡିସ୍କସନ୍ କରୁନି କାହାରି ସାଙ୍ଗରେ, ଥିମ୍ଟା କ'ଣ ହବ କେହି କାହାକୁ କହିନି, ଆରମ୍ଭ ବୋଧହୁଏ ମୁଁ କଲି ଏବେ ଜଣାପଡ଼ୁନି କିଏ ଆରମ୍ଭ କଲା। କାରଣ ବହିଟି ପଢ଼ିଲେ ଦୁଇ ଜଣ ଲେଖିଥିଲେ ବୋଲି ବି କହି ହବନି। ସେ ବହିଟି ସେଇ ସମୟରେ କଥା, ଭାବ, ପ୍ରବଣତା, ଆଦର୍ଶ ସବୁ ସେଥିରେ ଅଛି, ପ୍ରେମ। ସେ ବହିଟି ଶେଷ ହୋଇଗଲା ଏବଂ ସେ ବହିଟିକୁ ଛାପିଥିଲେ ରବିନାରାୟଣ ମହାପାତ୍ର ଜଣେ ଥିଲେ, ସେ ରବିବାସରୀୟ ସାହିତ୍ୟ ସଂସଦ କରିଥିଲେ। ସେ ବହିଟିକୁ ଛାପିଥିଲେ, ତାର କଭର କରିଥିଲେ ଶିବ ପାଣିଗ୍ରାହୀ। ସେଇଟା ଆମ ଦୁଇ ଜଣଙ୍କର ପ୍ରଥମ ଉପନ୍ୟାସ 64 ମସିହାରେ ସେଇଟା ବହୁତ ପ୍ରକାଶ ପାଇଥିଲା 64ରେ, ଆମର 4th ଇୟର୍ ବେଳେ। ତେଣୁ ସମୁଦ୍ରକୁ ମୁଁ ସେତିକିବେଳେ ଦେଖିକି ଅଭିଭୂତ ହୋଇଯାଇଥିଲି ଏବଂ ଭାବିଥିଲି ଯେ ସମୁଦ୍ର ସେପଟେ କିଛି ନାହିଁ, ସେଇଠି ବୋଧେ ସରିଗଲା ପୃଥିବୀ। ସମୁଦ୍ରକୁ ଦେଖିବା କଥା କାହିଁକି ଠିକ କହିଛନ୍ତି ମ୍ୟାଡାମ, ମାନେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବି, ମଗ୍ନ ମାଟିରେ ଠିକ ଏଇ ବାକ୍ୟଟା ହିଁ କହିଛନ୍ତି, ମଗ୍ନ ମାଟିରେ ଏକ୍ଜାକ୍ଟ ଏଇ ବାକ୍ୟଟା ହିଁ କହିଛନ୍ତି। ଆପଣଙ୍କର ପ୍ରଥମ ବାକ୍ୟ ହଉଛି ମଗ୍ନ ମାଟିର, ଠିକ ଏଇ କଥା, ପୃଥିବୀର ଶେଷ ଗାଁ, ପୃଥିବୀର ସେଇ ଶେଷ ଗାଁର ନାଁ ହଉଛି ବନ୍ଦର। ଗାଁ ଠୁ ନାକ ପୂର୍ବ ମୁହାଁ ଚାଲିଲେ ଆଉ ଗାଁ ଫାଁ କିଛି ନାହିଁ, ଆଉ ଖାଲି ସମୁଦ୍ର, ବିଭାଗ ସମୁଦ୍ର। ତେଣୁ ଏଇ ଯୋଉ ବାକ୍ୟ ଦେଖନ୍ତୁ ଆପଣଙ୍କ ହୃଦୟର ବାକ୍ୟ, ତେଣୁ ଆପଣ ସାଧାରଣ କଥା ଟିକେ କହୁ କହୁ ଉପନ୍ୟାସର ଧାଡ଼ି ଗୁଡିକ ଅବିକଳ ଭାବରେ ଆପଣଙ୍କ ମୁହଁରେ ବାହାରି ଆସିଲା। ମୁଁ ଏଇଥିପାଇଁ ନଦୀ ଓ ସମୁଦ୍ରର କଥା କହିବା ପାଇଁ ଚାହୁଁଥିଲି ଯେ ମଗ୍ନ ମାଟିର ଗୋଟେ ସ୍ଥାନରେ ଆପଣ ଚମତ୍କାର ଭାବରେ ଲେଖିଛନ୍ତି, ନିଜ ହୃଦୟର କଥା ଲେଖିଛନ୍ତି ନଦୀ ସହିତ ଆଉ ସମୁଦ୍ର ସହିତ। ସେ ବାକ୍ୟଟି ମୁଁ ପଢ଼ିଦେବା ପାଇଁ ଚାହୁଁଛି। ମା ନଦୀ ହେଉଛି ମା, ସମୁଦ୍ର ହେଉଛି ବାପା, ବାପା ମାଙ୍କ ଗେହ୍ଲା ଆଦର ଭିତରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର ନଈର କୋଳାକଳି ଭିତରେ ସମୁଦ୍ର କୋଳିଆ ଅତି ସାନ ଗାଁଟି ହେଉଛି ଅଭୟପୁର। ତେଣୁ ମହାନଦୀ, କାଠ ନଦୀ, ଦେବୀ ନଦୀ, ଅଳକା ନଦୀ, ହଂସୁଆ, ସାଉଁଳିଆ, ଯେତେ ଯେତେ ଛୋଟ ନଦୀ ବଡ଼ ନଦୀ, ସତେ ଯେମିତି ସେମାନେ ମାଟିରେ ବହି ଯାଉନାହାନ୍ତି, ଆପଣଙ୍କ ହୃଦୟ ଭିତରେ ବହି ଯାଉଛନ୍ତି, ଆଉ ତାର କୁଳୁ କୁଳୁ ସ୍ୱର ହିଁ ଆପଣଙ୍କ ଭିତରେ କବିତା ଓ ଗଳ୍ପର ସ୍ପନ୍ଦନ ଭରି ଦଉଛି। ତେଣୁ ସମୁଦ୍ରର କୁଳୁ କୁଳୁ ଶବ୍ଦ ମୁଁ ଶୁଣିନି, ସମୁଦ୍ରର କଳ କଳ ନାଦ ଶୁଣିଛି, ନଦୀ କୁଳୁ କୁଳୁ ହେଇ ବହିଯାଏ, କୁଳୁ କୁଳୁ ଓ ସମୁଦ୍ର କଳ କଳ ଏବଂ ତାର ପବନ, ଢେଉ, ଉତ୍ତାଳ ଢେଉ, ଦିଗନ୍ତ ବିସ୍ତାରୀ ସୀମା, ଏସବୁ ନିଶ୍ଚୟ ଆପଣଙ୍କ ହୃଦୟକୁ ଆହ୍ଲାଦିତ କରିଥିବ। କିନ୍ତୁ ଅଭୟପୁରକୁ ଆପଣ କେମିତି ପହଞ୍ଚିଲେ ସେ କଥା ଆମକୁ ଟିକେ ଶୁଣାନ୍ତୁ। ଆପଣଙ୍କର ଆଜିର ଯୋଉ ବିଷୟବସ୍ତୁ ରଖିଛନ୍ତି ସେ ହଉଛି ମଗ୍ନ ମାଟିର ମଞ୍ଜ କଥା। ଏଇ ମଞ୍ଜ କଥାର ଅର୍ଥ ହଉଛି ସାର କଥା, ଗଛର ମଞ୍ଜ, ଯିଏ ଗଛକୁ ଧରି ରଖିଥାଏ ସବୁ ସାର, ଗଛର ସାର। ମଞ୍ଜ କଥା ଅର୍ଥ ସାରାଂଶଟା କ'ଣ ଏତିକି ମୁଁ ଆଗ କହିଦେବି, ତାପରେ ମୁଁ କାହିଁକି ସେଠିକି ଗଲି, ଆଚ୍ଛା ମୁଁ ପଛରେ ଆସିବି ସେଠିକି। ମୁଁ ଆଗ କହୁଛି ମୁଁ ମଗ୍ନ ମାଟି ଭଳି ଗୋଟେ ଉପନ୍ୟାସ କାହିଁକି ଲେଖିଲି, ପ୍ରକୃତରେ ମୁଁ କାହିଁକି ଲେଖିଲି, କାହିଁକି ଲେଖିଲି କିଛି କହିହବନି, ଆଉ ଆଗରୁ କେହି ଭାବିନଥାଏ ଗୋଟେ ଉପନ୍ୟାସ ଲେଖିବ ବୋଲି। ବାତ୍ୟା ତ ବାତ୍ୟା ହେଲା 1999ରେ, ଆପଣ ଜାଣିଛନ୍ତି ବାତ୍ୟା ହେଲା। ମୁଁ କ'ଣ ଏରସମା ଗାଁରେ ଥିଲି ସେତେବେଳେ? ନଥିଲି। ମୁଁ କ'ଣ ଏରସମାରେ ଯୋଉ ସମୁଦ୍ର ମାଡ଼ି ଆସିଲା
ଏବଂ ଯାହା ସବୁ ଘଟିଲା ସେଠି ମୁଁ ଏ ବହିରେ ଲେଖିଛି, ଆପଣମାନେ ପଢ଼ିଲେ ଜାଣିବେ ସେଗୁଡ଼ା କ'ଣ ମୁଁ ଆଖିରେ ଦେଖିଛି, ମୁଁ ଆଖିରେ ଦେଖିନି, ମୁଁ କେମିତି ଦେଖିଛି ବାତ୍ୟାକୁ ମହାବାତ୍ୟାକୁ, କେଉଁଠି ଦେଖିଛି, କେମିତି ଦେଖିଛି। ମୁଁ ସେତେବେଳେ ପବ୍ଲିକ ସର୍ଭିସ କମିଶନ ବା ଲୋକସେବା ଆୟୋଗ, ଓଡ଼ିଶା ଲୋକସେବା ଆୟୋଗରେ ସଦସ୍ୟ ଥିଲି। ସେଦିନ ଗୋଟେ କମିଶନ ମିଟିଂ ଥିବାରୁ ସେଇ ବାତ୍ୟା ସତ୍ତ୍ୱେ, ବାତ୍ୟା ଫୋରକାଷ୍ଟ କରିବା ସତ୍ତ୍ୱେ ମୁଁ ଆର୍ଲି ମର୍ଣ୍ଣିଂରେ ଗାଡ଼ି ଧରି ପଳେଇ ଯାଇଥିଲି ଅଫିସକୁ, ଏବଂ ଅଫିସରେ ପହଞ୍ଚୁ ପହଞ୍ଚୁ ବାତ୍ୟା ଆରମ୍ଭ ହୋଇଯାଇଥିଲା। 1.5 ଦିନ ଅଟକି ଗଲି ମୁଁ ଅଫିସ ଭିତରେ, କିଛି ଅମୃତଭଣ୍ଡା, କିଛି ଗଜାମୁଗ ମୋର ବ୍ରେକଫାଷ୍ଟ ପାଇଁ ନେଇଥିଲି, ଗୋଟେ ପାଣି ବୋତଲ। ସେତିକିରେ ମୋର 1.5 ଦିନ କଟିଲା ସେଇ ଅଫିସ ଭିତରେ ବାତ୍ୟାରେ। ସେଇଠି ମୁଁ ଦେଖିଲି କ୍ୟାଣ୍ଟନମେଣ୍ଟ ରୋଡ଼ରେ ଯେଉଁ ବିଶାଳ ଗଛ ସବୁ, ହାତୀ ପ୍ରମାଣ ଗଛ ହିମର ଗଦା ପ୍ରହାରରେ ଯେମିତି ମରି ଶୋଉଥିଲେ ସେମିତି ଗୋଟା ଗୋଟା ହେଇକିରି ପଡ଼ି ଯାଉଥିଲେ, ସେତିକି ମୁଁ ଦେଖିଥିଲି। କିନ୍ତୁ ଏଟାକୁ କେମିତି ମୁଁ ଲେଖିବି ସେତେବେଳେ, ପ୍ରକୃତରେ ମୁଁ କହିବି, ମୁଁ ଅଙ୍ଗନବାଡ଼ି ବହିର ମୁଖପତ୍ର ବି ଲେଖିଛି, ତାର ସମସ୍ତ ଶ୍ରେୟ ମୁଁ ଦେବି ମୋର ସ୍ୱାମୀଙ୍କୁ। ସେ ସେତେବେଳେ ସେ ଅଞ୍ଚଳରେ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଅଞ୍ଚଳଟା ତାଙ୍କ ଏରିଆ ଭିତରେ ଥିଲା। ସେ ବାତ୍ୟାର ଦୃଶ୍ୟ ଦେଖିଥିଲେ, ମୁଁ ଦେଖୁଥିଲି ଟିଭିରେ। ସେ ଇରିଗେସନ୍ ଡିପାର୍ଟମେଣ୍ଟର ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର ସେତେବେଳେ ସେଇ ସମୟରେ, ଏବଂ ମୋର ଜ୍ୱାଇଁ ଥିଲା ସେଠି ଏସ୍ପି ଲଳିତ ଦାସ, ମୋର ସ୍ୱାମୀ ଇଞ୍ଜିନିୟର ଅକ୍ଷୟ ଚନ୍ଦ୍ର ରାୟ ସେତେବେଳେ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର। ସିଏ ମୋତେ ଆସି କହିଲେ, ତମେ ଟିକେ ଯାଆନ୍ତନି ଏରସମା, ସେତେବେଳେ ସେଟା ହେଉଛି ଫୋର୍ଥ ଡେ, ଫିଫ୍ଥ ଡେରେ ମୁଁ ଗଲି। ଫୋର୍ଥ ଡେ ବେଳକୁ ଟିକେ ରାସ୍ତା ଖୋଲିଥିଲା, ଗାଡ଼ି ଫାଡ଼ି ଯାଉଥିଲା, କାରଣ ସେ ଜିପ୍ରେ ଯାଇଥିଲେ। ମୁଁ କହିଲି କାହିଁକି ନା ଟିକେ ଦେଖନ୍ତୁ ସେଠି କ'ଣ ହେଇଛି, କି ବିଭତ୍ସ ଦୃଶ୍ୟ ସେଠି ହେଇଛି ସବୁ ଦେଖନ୍ତୁ। ମୁଁ କହିଲି ମୁଁ ଜମା ଯାଇପାରିବିନି କି ମୁଁ ଯିବିନି, କାରଣ ମୁଁ ଟେଲିଭିଜନରେ ଯାହା ଦେଖୁଛି ସେଥିରେ ମୁଁ ଶୋଇପାରୁନି, ମୁଁ ଖାଇପାରୁନି, ମଣିଷମାନେ ସବୁ ସବୁ ପାଳିତି ଯାଇ ଯେମିତି ଲମ୍ବ ଲମ୍ବ ଶୋଇଛନ୍ତି, ଯାହା ସବୁ ଘଟୁଛି ସେଠି ଘଟିଛି, ମୁଁ ସେଗୁଡ଼ା ସବୁ ଶୁଣୁଛି ଟିଭିରେ, ମୁଁ ସମ୍ଭାଳି ପାରିବିନି। ସେ କହିଲେ ଦେଖ ପରେ ଯାଅ, ତମେ ଗୋଟେ ଲେଖିକା, ଏଭଳି ଏକ ମହାପ୍ରଳୟ ଆଉ ଆମ ଜୀବନ କାଳ ଭିତରେ ଘଟିବନି, ପରେ ଦେଖିଦେଇ ଆସ ନା। ବୋଲେ ଆଚ୍ଛା ହଉ, ତା ପଛରେ ଦେଖନ୍ତୁ କେଡ଼େ ଭଗବାନଙ୍କର କେମିତି ଗୋଟେ ଉଦ୍ଦେଶ୍ୟ ନିହିତ ଥିଲା ତାଙ୍କ ମୁହଁରେ। ସେ ସେଠୁ କହିବାର ମୁଁ ବୋଲେ ଆଚ୍ଛା ହଉ ତତେ କହୁଛ ଟିକେ ଯିବା। ତା ପର ଦିନ ମୁଁ ପାଣି ବୋତଲଟିଏ, କିଛି ବିସ୍କୁଟ, ବନ୍ଧ ବନ୍ଧ ହଉଛି ଶୁଣିଥିଲି, ଟିକେ ପରଫ୍ୟୁମ୍ ନେଇଥାଏ, ତୁଳା ନେଇଥାଏ, ଅସୁବିଧା ହେଲେ ନା କରିଦେବି, ମୁଁ ଗଲି। ଯେଉଁ ଦୃଶ୍ୟ ସେଠି ଦେଖିଲି ତାକୁ ସେ ବହିରେ ଯାହା ବର୍ଣ୍ଣନା କରିଛି, ସିଏ ହୁଏତ ପ୍ରକୃତରେ ସବୁ ବର୍ଣ୍ଣନା କରିଛି ପାରିଛି କି ନା ମୁଁ କହିପାରିବିନି। ଲେଖକ ଯାହା ଦେଖେ ସବୁ କଥା ଲେଖିପାରେ ନାହିଁ, ବହୁତ କଥା ରହିଯାଏ ଅବ୍ୟକ୍ତ ହେଇ, କାରଣ ସେତିକି ଶବ୍ଦ ସେତିକି ଭାବ ଆମ ପାଖରେ ନାହିଁ ତାକୁ ବ୍ୟକ୍ତ କରିବା ପାଇଁ। ତେଣୁ ମୁଁ ଯେତେବେଳେ ଥରେ ଗଲି, ଯାଇକରି ଖାଲି ଘେରାଇ ମାରି ଆସିଲି, ସବୁଆଡ଼କୁ ତ ଯାଇ ହେବନି, କାର ମାଳମାଳ ହେଇକରି ସବୁ ପଢ଼ିଥାନ୍ତି, ଯାହା ସବୁ ବିଭତ୍ସ କାଣ୍ଡ ସେଠି ଘଟିଥାଏ ଏ ବହି ଆପଣ ପଢ଼ିଲେ ଆପଣ ଜାଣିବେ, ମୁଁ ତାକୁ କରିପାରିବି। ଫେରି ଆସିଲି ସିନା, ମୁଁ ଫେରି ଆସି ପାରିଲି ନାହିଁ, ଟାଣି ହେଇଗଲି। ତାପରେ ଲୋକସେବା ଆୟୋଗରେ ଥାଏ, ଯେଉଁଦିନ ମିଟିଂ ଫିଟିଂ ନଥାଏ ବା ଶନିବାର ରବିବାର ସମୟ ଦେଖିଲେ ଛୁଟି ଦିନ ମାନଙ୍କରେ, ମୁଁ ଟାଣି ହେଇଗଲି। ତ ଗୋଟେ ଡାକମଳା ଥାଏ ଏଙ୍କ ଅଣ୍ଡରରେ, ସେଠି ଇରିଗେସନ୍ ଡିପାର୍ଟମେଣ୍ଟର, ଏବଂ ଗୋଟେ ଗାଁରେ ସେ ଡାକମଙ୍ଗଳାରେ ରହେ, ଏବଂ ସେଠି ରହିକିରି ମୁଁ ଚାଲି ଚାଲିକିରି ପ୍ରାୟ ସବୁ ଗାଁ ବୁଲିଲି। ତାପରେ ବର୍ଷ ବର୍ଷ ଧରି ଗଲି, 4 ବର୍ଷ ଭିତରେ ଉପନ୍ୟାସଟା ଲେଖା ହେଲା। 1999 ବାତ୍ୟା, 2004 ଉପନ୍ୟାସ ପ୍ରକାଶ ପାଇଲା। ମୁଁ ସେଠି ବସି ଲେଖୁନଥିଲି, ସମସ୍ତଙ୍କ ମୁହଁରୁ ମୁଁ କାହାଣୀ ଶୁଣୁଥିଲି। ଯେଉଁମାନେ ବଞ୍ଚିଯାଇଥିଲେ ମୁଁ ତାଙ୍କୁ ପଚାରିଲି, ଆପଣ ସେତେବେଳେ କୋଉଠି ଥିଲେ, ଆପଣ କ'ଣ ଦେଖିଲେ, ସମୁଦ୍ର ମାଡ଼ି ଆସିଲା ବେଳେ କେମିତି ଦିଶିଲା, ଆପଣ କ'ଣ ଭାବିଲେ। ଏଇ ଯେଉଁ ଛୋଟ ଛୋଟ ଏପିସୋଡ୍ ସେଥିରେ ଅଛି, ସେଥିରେ କେତେ ଗୁଡ଼ିଏ ସତ୍ୟ ଘଟଣା ବି ଅଛି, ସମ୍ପୂର୍ଣ୍ଣ ସତ୍ୟ ଘଟଣା ବି ଅଛି। ଗୋଟେ ଗୋଟେ ପରିବାରର ସମସ୍ତେ ନିଶ୍ଚିନ୍ନ ହେଇଯାଇଛନ୍ତି, ଜଣେ ବଞ୍ଚିଛି ସେ କେମିତି ବଞ୍ଚିବ, ବହୁ କୁଟୁମ୍ବୀ ପରିବାର, ସଂଯୁକ୍ତ ପରିବାର, ସମସ୍ତେ ଭାସି ଯାଇଛନ୍ତି, ପିଲା ଛୁଆ ସ୍ୱାମୀ, ଗୋଟିଏ ନାରୀ ବଞ୍ଚିଛି କିମ୍ବା ଗୋଟିଏ ପୁରୁଷ ବଞ୍ଚିଛି, ସେମାନେ ବଞ୍ଚିବେ କେମିତି। କେବଳ ଭାତ ଡାଲି ତ ମଣିଷର ଜୀବନ ନୁହେଁ,
କେବଳ ଧାନ କ୍ଷେତ କ୍ଷେତ ତ ମଣିଷର ଜୀବନ ନୁହେଁ, ମଣିଷର ଜୀବନ ତ ଗୋଟେ ବିଚିତ୍ର ସଂସାର, ତା ଭିତରେ ପଶୁ ପକ୍ଷୀ ମଣିଷ ବନ୍ଧୁ ପରିଜନ ସନ୍ତାନ ସନ୍ତତି ସ୍ୱାମୀ ସ୍ତ୍ରୀ ସମସ୍ତେ ଅଛନ୍ତି। ମୁଁ ଭାରି ଆନ୍ଦୋଳିତ ହେଲି, ମୁଁ ସମ୍ଭାଳି ପାରିଲିନି, ରାତିରେ ଶୋଇପାରିଲିନି। ଆରମ୍ଭ ହେଲା ସେଇଠୁ, ଉପନ୍ୟାସର ଆରମ୍ଭ ସେଇଠୁ। ହଠାତ୍ ତ ଆରମ୍ଭ କରି ହବନି, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଆଜି ଦେଖିଲି କାଲି ଲେଖିଲି ସେମିତି ଉପନ୍ୟାସ ହୁଏନି, ସେଟା ରିପୋର୍ଟିଂ ହବ ସମାଜରେ। ଖବରକାଗଜ ବାଲା ତ ଆଜି ଯାହା ଦେଖୁଥିଲେ ତାପରେ ତମେ ତାକୁ ରିପୋର୍ଟିଂ କରିଦେଉଥିଲେ। ତେଣୁ ମୁଁ ନିଜେ ଦେଖୁଥିଲି, ମୋ ଭିତରେ ଯୋଉ ଭାବନାର ଉଦ୍ରେକ ହଉଥିଲା ତାକୁ ଟିପି ରଖୁଥିଲି, ସେଇ ଯୋଉ ଲେଖୁଥିଲି ସେ ଗୋଟେ କାଳିରେ ଲେଖା ହଉନଥିଲା, ମୁଁ କହିବି ସେ ଗୁଡ଼ିକ ରକ୍ତରେ ଲେଖା ହଉଥିଲା। ମୁଁ ସବୁବେଳେ କହେ ମୁଁ ସାହିରେ ଲେଖେ ନାହିଁ ସାହିତ୍ୟ, ମୁଁ ମୋର ରକ୍ତରେ ଲେଖେ ସାହିତ୍ୟ। ସାହିତ୍ୟ କ'ଣ କି? ସାହିତ୍ୟ ହଉଛି ଜୀବନର ଗଭୀର ଅନୁଭୂତିର ସୂକ୍ଷ୍ମ ଉପଲବ୍ଧିର ସକାରାତ୍ମକ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ମୋ ସକାରାତ୍ମକ ନକାରାତ୍ମକ ହକ ଘଟଣା ପଛରେ ମଧ୍ୟ ଗୋଟେ ସକାରାତ୍ମକ ଉଦ୍ଦେଶ୍ୟ ଥାଇପାରେ। ଗୋଟେ ସବୁ ସବୁ ମଣିଷ ଖରାପ ନୁହନ୍ତି, ସବୁ ମଣିଷ ଭଲ ନୁହନ୍ତି, ଭଲ ଭିତରେ ଖରାପ ଥାଏ, ଖରାପ ଭିତରେ ଭଲ ଥାଏ। ସେମିତି ଗୋଟିଏ ଚରିତ୍ର ସେଠି ମୋ ଆଖି ଆଗରେ ପଡ଼ିଲେ, କିଏ ଭାସି ଯାଇଛି, କିଏ ଜଣେ ବ୍ରାହ୍ମଣ ଥିଲେ ସେ ଏମିତି ଏମିତି କରୁଥିଲେ, ସେ ଭାସି ଯାଇଥିଲେ, କାହାର ଗୋଟେ ସାତଟା ପୋଖରୀ ଥିଲା, ସାତ ପ୍ରକାର ମାଛ ଥିଲେ, ଏତେ ନଡ଼ିଆ ଗଛ ଥିଲା, କିଛି ନାହିଁ, ସବୁ ମୋ ଆଖିରେ ଦେଖିଲି। ମୁଁ ଯଦି ଆଖିରେ ନ ଦେଖିଥାନ୍ତି, ସରି, ତାହେଲେ ମୁଁ କ'ଣ ଏମିତି ଉପନ୍ୟାସଟା ଲେଖିପାରିଥାନ୍ତି? ନା, ଅସମ୍ଭବ। ସହାନୁଭୂତିରେ ଅନୁଭୂତିରେ ସହାନୁଭୂତି ମିଶାଇଲେ ହୁଏ କବିତା ବା ସାହିତ୍ୟ, ଏବଂ ଖାଲି ସହାନୁଭୂତି ମିଶିଲେ ହବନି, ଅଭିବ୍ୟକ୍ତି ପାଇଁ ତମର ସେତିକି ନିର୍ଭୟତା ଥିବା ଦରକାର, ନିର୍ଭୟତା ବି ଥିବା ଦରକାର। ମୁଁ ଯାହା ଦେଖିବି, ମୋ ଭିତରେ ଯୋଉ ପ୍ରତିକ୍ରିୟା ଆସିବ ମୁଁ ଲେଖିବି। ସେଇ ବାର୍ତ୍ତା ଭିତରେ ଯୋଉ ନାଟକ ସେଠି ଚାଲିଲା, ରାଜନୀତି ନାଟକ, ଗାଁ ଗାଁରେ ରାଜନୀତି ନାଟକ, ସେତିକି ବେଳେ କାର୍ଗିଲ ଯୁଦ୍ଧ ହଉଛି, ସେଇ 1900 ଷ୍ଟେନଙ୍କର ପଡ଼ି ହଉଛି, ସାହେବ ଷ୍ଟେନ ଯାହାକୁ ପଡ଼ି ଦେଇଥିଲେ, ଗ୍ରାମ ଷ୍ଟେନ, ସେଇ ସମୟରେ ତିନି ତିନିଟା ଇଲେକ୍ସନ, ତିନି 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 ଜଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ଆମର ପିଲେ କାର୍ଗିଲରେ ଗୁଳି ଖାଇ ମରୁଛନ୍ତି, ଏପଟେ ବାତ୍ୟାରେ ଲୋକ ମରିଛନ୍ତି, ଓଡ଼ିଶାର 50% ଅଂଶ ବାତ୍ୟାରେ ବିଧ୍ୱସ୍ତ ହେଇଯାଇଛି, ଲୋକେ ହାହାକାର କରୁଛନ୍ତି। ନଙ୍କ ଦୁର୍ଭିକ୍ଷ ଯଦି ଦେଖିନଥିବେ, ଦେଖିବା କଥା, ସେତେବେଳେ ଅବଶ୍ୟ ନଙ୍କ ଦୁର୍ଭିକ୍ଷ ଭଳି ପରିସ୍ଥିତି ହେଲା ନାହିଁ, ସାଇନ୍ସ ଟେକ୍ନୋଲୋଜି ସବୁ ହେଇଯାଇଥିଲା, ସବୁ ଆସିଲା, ରିଲିଫ ପହଞ୍ଚିଲା, ଲୋକେ ଭୋକରେ ମରି ନାହାନ୍ତି, ଦୁଃଖରେ ମରିଛନ୍ତି। ତେଣୁ ସେଗୁଡ଼ିକ ସବୁ ମୁଁ ଦେଖିଲି, ଭାବିଲି, ଯୋଉ ଯୋଉମାନେ ବଞ୍ଚିଯାଇଥିଲେ ତାଙ୍କ ପିଣ୍ଡାରେ ବସିଲି, ବିଶେଷ କରି କେଉଟ ମାନଙ୍କ ଘରର କଥା ବି ଲେଖା ହେଇଛି, ଯୋଉ କୈବର୍ତ୍ତ ମାନେ ତାଙ୍କର କେମିତି ଶୁଖୁଆ, କେତେ ଶୁଖୁଆ, ପିତା ଶୁଖୁଆ କ'ଣ, କୋଉ ଶୁଖୁଆରୁ କେମିତି କ'ଣ, କୋଉ ମାଛର କ'ଣ ଟେଷ୍ଟ, ସବୁ ସେଥିରେ ଏଇ ଉପନ୍ୟାସରେ ଆପଣ ଦେଖିବେ। ସେପଟେ ମୁଁ ତାଙ୍କରି ମୁହଁରୁ ଶୁଣିକରି ମୋର କୋଟି କୋଟି ଡାଏରୀ ବର୍ତ୍ତେଇଯାଏ, ସେ ଡାଏରୀ ଗୁଡ଼ିକ ସବୁ ଥାଏ, ମୁଁ ରାତିରେ ଆସି ଭାବେ। ତାପରେ ହଠାତ୍ ଚରିତ୍ର ମାନେ ଆସି ମୋତେ ଆନ୍ଦୋଳିତ କଲେ, ଏଇ ଉପନ୍ୟାସର ନାୟକ କିଏ ଆପଣଙ୍କୁ ପଚାରିବି ଯଦି ଆପଣ କିଏ ପଢ଼ିଥାନ୍ତି, ଏଇଥିପାଇଁ ମୁଁ ଲେଖିଲି ମଗ୍ନ ମାଟି ଉପନ୍ୟାସ କାହିଁକି ଲେଖିଲି, ମୋ ହୃଦୟ ଭିତରେ ଏତେ ବ୍ୟଥା ହେଲା, ଏତେ ବେଦନା ହେଲା, ଏହାର ସମାଧାନ କ'ଣ? ଗାଁ ନାହିଁ, ଖାଲି ଦିଗ୍ବଳ, ଦିଗନ୍ତ ବିସ୍ତାର ଦିଗ୍ବଳ, ତା ଭିତରେ ଭିତରେ ପଡ଼ିଛି ଗୋଟେ ଶୂନ୍ୟ ପୃଥିବୀ, ଏଇଠି ଏତେ ମଣିଷ ଥିଲେ, ଆଜି ସେମାନେ ଗୋଟିଏ ଗୋଟିଏ କିଏ ଅଛନ୍ତି, ଗୋଟିଏ ଗୋଟିଏ ନଡ଼ିଆ ଗଛ, ଖାଲି ଶୂନ୍ୟ ନଡ଼ିଆ ଗଛ, ପତ୍ର ଉଛି ନେଇଛି ବାତ୍ୟା, ଖାଲି ଡାଙ୍ଗ ଗୁଡାକ ସବୁ ରହିଛି, ସେଗୁଡିକ ମୁଁ ଦେଖିଲି, କହିଲେ ନଡ଼ିଆ ଗଛ କ'ଣ ଆଉ ଫଳିବ, ଏ ଗାଁରେ କ'ଣ ଆଉ ମଣିଷ ରହିବେ, ଏ ଯୋଉ ଭଙ୍ଗା କାଥ ଖଣ୍ଡେ ଖଣ୍ଡେ ସେଥିରେ କ'ଣ ଆଉ ମାଣବସା ଚିତା ଲେଖାଯିବ, ଏଇଗୁଡ଼ିକ ଭାବି ଭାବିକି ଉପନ୍ୟାସର ଆରମ୍ଭ ହେଇଥିଲା। ତେଣୁ ଉପନ୍ୟାସର ଆରମ୍ଭ ସେଇଥିରୁ କରିଥିଲି, ଏବଂ ଉପନ୍ୟାସରେ ଅନେକ ଚରିତ୍ର ଆସୁଛନ୍ତି, ଅନେକ ଚରିତ୍ର ଯାଇଛନ୍ତି, ଏ ଗୋଟେ ଭିନ୍ନ ପ୍ରକାରର ଉପନ୍ୟାସ, ଯୋଉଥିରେ ଯୋଉଥିରେ କି ଜଣେ ନାୟକ ଜଣେ ନାୟିକା ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଉପନ୍ୟାସଟିର ଘଟଣାକ୍ରମରେ ଛନ୍ଦି ହଉନାହାନ୍ତି ବା ପରିଚାଳିତ କରୁନାହାନ୍ତି କାହାଣୀକୁ, ସେଭଳି ନୁହେଁ। ଆପଣମାନେ ଯଦି ପଢ଼ିଥିବେ
ହଁ ମ୍ୟାଡ଼ାମ, ମୁଁ ତାହା ଭଲ ଭାବରେ ଅନୁଭବ କରିଛି ଯେ ଉପନ୍ୟାସରେ ପର୍ଯ୍ୟାୟ କ୍ରମେ ଚରିତ୍ର ମାନେ ଆସୁଛନ୍ତି, ଘଟଣା ମାନ ଘଟି ଯାଉଛି, ଏବଂ ଆପଣ ତାକୁ ସଠିକ ଭାବରେ ଭାରତୀୟ ପ୍ରେକ୍ଷାପଟରେ ଧରି ରଖିଛନ୍ତି। ବିକ୍ରମ ପରି ଚରିତ୍ର କଣି ଏବଂ ଭୂଦାନ ପରି ନାଁଟିଏ ଦେଇ ଚରିତ୍ର ଗୋଟିଏ ଦେଇକି। ଏବଂ ଆପଣ ଆଗରୁ ଯୋଉ ପ୍ରଶ୍ନ ଦଉଥିଲେ, ମୁଁ ବି ଏ ଉପନ୍ୟାସଟି ବହୁତ ଥର ପଢିଛି, ଏବଂ ପଢିକି ଏହାର ନାୟକ କିଏ ଚିହ୍ନଟ କରିବା ପାଇଁ ମୁଁ ଚେଷ୍ଟା କରିଛି। ଏବଂ ମୁଁ ଭାବୁଛି ଯେ ଆପଣଙ୍କ ମଗ୍ନମାଟି ଉପନ୍ୟାସର ନାୟକ ହବ ଉଦ୍ଧବ। ଏକ୍ସାକ୍ଟଲି, ଉଦ୍ଧବ ମଙ୍ଗଳ, ଉଦ୍ଧବ ମଙ୍ଗଳ ଆପଣଙ୍କର ନାୟକ। କାହିଁକି ମୁଁ ଏ କଥା କହୁଛି, ମୋତେ ଟିକେ ଉଦ୍ଧବ ଚରିତ୍ର କଣ, ଆମେ ତ ମିଥରୁ ବାହାରିକି ଯାଇପାରିବାନି, ଆମେ ମିଥ ଦ୍ୱାରା ବନ୍ଦୀ। ପୁଣି ମ୍ୟାଡ଼ାମ, ମୁଁ ସେଇ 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 କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି, ସେଇ କଥା ହିଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଆପଣ ମଙ୍ଗଳ, ପୁଣି ମଙ୍ଗଳ, ସେ ମଙ୍ଗ ଧରିଛି। ହଁ, ଏବଂ ଖାଲି ମଙ୍ଗୁଆଳ ନୁହେଁ, ମଙ୍ଗୁଆଳର ଟାଇଟଲଟା ଆପଣ ଦେଇନାହାନ୍ତି, ଶେଷ ପର୍ଯ୍ୟନ୍ତ ବି ସିଏ ମଙ୍ଗୁଆଳ ଧରିଛି, ଏବଂ ମଙ୍ଗଟି ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମକୁ ହସ୍ତାନ୍ତର କରୁଛି। ମୁଁ ବୋଧେ ମଝିରେ ସେ ବାତ୍ୟା ପରଠାରୁ ଅଦୃଶ୍ୟ ହେଇଯାଉଛି। ହଁ ହଁ, ଠିକ, ଦର୍ଶନ ନାହିଁ ତାର, ଆଉ ଭୂମିକା ନାହିଁ କହିଲେ ଚଳେ। ତାକୁ ସମସ୍ତେ ଝୁରି ହଉଛନ୍ତି, ଖୋଜୁଛନ୍ତି, ତାର ଆଦର୍ଶରେ ନିଜକୁ ଗଢୁଛନ୍ତି। ନୂଆ ଗାଁଟିଏ ଗଢା ହଉଛି, ଠକ୍ ଠକ୍ ଶବ୍ଦ ଶୁଭୁଛି, ଏଇଭଳି ଭାବରେ ସବୁ ଅଛି। ପିଲାମାନେ ପଢନ୍ତୁ, ଜାଣିବେ। ଆଗରୁ କହିଦେଲେ ତାଙ୍କର ସେ ଇଏଟା ରହିବନି, ଉତ୍କଣ୍ଠାଟା ରହିବନି, କିଏ ସେ ଠକ୍ ଠକ୍ ଶବ୍ଦ କରୁଛି, କୋଉଠୁ ଠକ୍ ଠକ୍ ଶବ୍ଦ ଅଛି, କଣ ଭୂତ ତ କଣ। ପୁଣି ଜଣେ ପୁଣି ଆସିଛି ମନ୍ତ୍ରୀ ମଳିକ, ସିଏ ଗୋଟେ ମୋର ଅତି ପ୍ରିୟ ଚରିତ୍ର। ଆଉ ଗୋଟେ ଚରିତ୍ର କଣ କହିଲେ ମନ୍ତ୍ରୀ ମଳିକ ସାଙ୍ଗରେ, ମନ୍ତ୍ରୀ ମଳିକ, ହଁ, ମନ୍ତ୍ରୀ ମଳିକ ସାଙ୍ଗରେ ମ୍ୟାଡାମ ଆସୁଛି, ଆମର ବିନୋବା ଆସୁଛି, ଆଉ ଜଣେ ଶିକ୍ଷକ ଆସୁଛନ୍ତି, ଆଉ ଜଣେ ବ୍ରାହ୍ମଣ ଶିକ୍ଷକ ଗୁରୁ ସିଏ ଆସୁଛନ୍ତି। କୁଣ୍ଡଳ ପଣ୍ଡା, ହଁ, କୁଣ୍ଡଳ ପଣ୍ଡା ଦେଖନ୍ତୁ, କୁଣ୍ଡଳ ପଣ୍ଡା ଗୋଟେ ଚରିତ୍ର। ଆପଣ ମୂଳରୁ ସେ କୁଣ୍ଡଳ ପଣ୍ଡାକୁ ପଢିଲା ବେଳକୁ ରାଗି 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 ତାଙ୍କ ଉପରେ ଆସୁଥିଲେ, ଏଭଳି ନୈଷ୍ଠିକ ବ୍ରାହ୍ମଣ, ଏଭଳି ଘୃଣା, ଏଭଳି ସମସ୍ତଙ୍କୁ ଘୃଣା, ମୁଁ ଉଚ୍ଚ ସମସ୍ତେ ନୀଚ, ଏଇଭଳି ଭାବରେ ଏତେ ସ୍ୱାର୍ଥପର ଏସବୁ। କିନ୍ତୁ ତାଙ୍କର ଯାହା ଅନ୍ତିମ ପରିଣତିଟି ଘଟିଲା, ସେଇ ଘଟଣାଟି ହୃଦୟ ହୁଏତ ମୋର ତ ବିଗଳିତ ହେଇଯାଇଛି ଲେଖୁଡ଼କୁ। ଆପଣ ମାନେ ପଢିଲା ବେଳେ କଣ ହେଇଥିବ ମୁଁ ଜାଣିନି, ଯେ ତାଙ୍କର ବିଶ୍ୱାସ ହଉ ବା ଅନ୍ଧବିଶ୍ୱାସ ହଉ, ସିଏ କହିଲେ ମୁଁ ହଉଛି ପୁରୋହିତ, ଏ ଖଣ୍ଡମଣ୍ଡଳର ପୁରୋହିତ, ହିତ କରିବା ହଉଛି ମୋର କାମ। ସମୁଦ୍ର କଣ ଭାବିଛି କି ନିଜକୁ, ମୋଠୁ ବଡ, ମୋର ଏଇ ଯୋଉ ମନ୍ତ୍ରନାଦ ଠାରୁ ବଡ, ଗଣ୍ଡୁ ସେପଟେ ବଡ, ମନ୍ତ୍ର ଜଳ ଛିଞ୍ଚି ଦେଲେ ସମୁଦ୍ର ଏ ଗାଁ ସୀମା ମାଡି ପାରିବ ନାହିଁ, ମୁଁ ଯାଉଛି ଯିବି, ସମୁଦ୍ରରେ ଜଳ ଛିଞ୍ଚି ଛିଞ୍ଚିକା ସବୁ ଗାଁକୁ ଆସିବି। ତାପରେ ସେ ଯାଇଛନ୍ତି, ତାଙ୍କର ଡେଡ୍ ବଡି ମିଳିଛି, 25 ଚଢିକିରି ତାକୁ ଉଠେଇବାର ବି ଉପାୟ ନାହିଁ, ସତ୍କାର କରିବାର ବି ଉପାୟ ନାହିଁ। କୁଣ୍ଡଳ କୁଣ୍ଡା, ଧନ୍ୟବାଦ ମ୍ୟାଡ଼ାମ। ଆପଣ ଏ ଉପନ୍ୟାସରେ ଆଉ ଗୋଟେ ବଡ ବୃହତ ପ୍ରେକ୍ଷାପଟଟେ ନେଇଛନ୍ତି, ମୁଁ ଯାହା ଅନୁଭବ କରିଛି ଏବଂ ପଢିଲା ବେଳେ ଯାହା ମୁଁ ଉପଲବ୍ଧି କରିଛି, ସମୁଦ୍ର ସହିତ କୈବର୍ତ୍ତ ସମ୍ପ୍ରଦାୟର ସମ୍ପର୍କ, ଏବଂ ତାକୁ ନେଇ ଆପଣ ଫେର ଆଉ ଗୋଟେ ନ୍ୟାରେଟିଭ ଟିଏ ସୃଷ୍ଟି କରିଛନ୍ତି, କୈବର୍ତ୍ତ ପୁରାଣ, ଏବଂ ତା ସହିତ କୈବର୍ତ୍ତ ପରମ୍ପରା। ତେଣୁ ଏଇ ଯୋଉ କୈବର୍ତ୍ତ ପରମ୍ପରା, କୈବର୍ତ୍ତ ପୁରାଣ ଓଡ଼ିଆ ଜାତିର ଗୋଟିଏ ଅଂଶ ବିଶେଷ, ଏବଂ ତାକୁ ଆପଣ ପ୍ରତିଷ୍ଠା ପ୍ରଦାନ କରିବା ପାଇଁ ଏପରି ଏକ ସାଂସ୍କୃତିକ ପରିମଣ୍ଡଳଟିଏ ତିଆରି କରିଛନ୍ତି, ଯୋଉଠି ମଗ୍ନମାଟି କେତେବେଳେ ବି ଲାଗେ ନାହିଁ ଏହା ଉପନ୍ୟାସ, ଏହା ସତ କଥା, ଏହାର ଚରିତ୍ର ମାନେ ସତ, ଘଟଣା ତ ସତ୍ୟ, ଏହାର ଚରିତ୍ର ମାନେ ମଧ୍ୟ ସତ୍ୟ, ଏହିପରି ପ୍ରତୀୟମାନ ହୁଏ। ଏହି ଏଇ ଯୋଉ ଉପନ୍ୟାସ ଗୁମ୍ଫନ ଶୈଳୀଟି ଆପଣ କିପରି ନିର୍ମାଣ କଲେ? ନାଇଁ, ସେଇଟା ମୁଁ କହିପାରିବିନି, ସେ ଗୋଟେ ରହସ୍ୟ। ମତେ ଯୋଉ ପଚାରନ୍ତି କେମିତି ଆପଣ ଏତେ କଥା ମନେ ରହେ, ଯୋଉଠୁ ଛାଡ଼ନ୍ତି ପୁଣି ସେଇଠୁ କେମିତି ଆରମ୍ଭ କରନ୍ତି, ଉପନ୍ୟାସଟା ତ କ୍ରମାଗତ ସବୁଦିନ ଲେଖା ହୋଇପାରେନି ନା,
ହଁ, ମୁଁ ସେଇ କଥା, ଏତେ ଜଟିଳ ଜିନିଷକୁ ଆପଣ କେମିତି ଗୁନ୍ଥନ କରିପାରିଛନ୍ତି? ଏଥିରେ ଗୋଟେ ଏପିକାଲ ଷ୍ଟୋରି ଟେଲିଂ ଏଲିମେଣ୍ଟ ସବୁ ରହୁଛି ଏ ନ୍ୟାରେଟିଭରେ ମ୍ୟାଡମ୍। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଏ ଉପନ୍ୟାସ କ'ଣ କୌଣସି ଉପନ୍ୟାସ ପ୍ରାଥମିକ ଅବସ୍ଥାରେ ଯେଉଁ ଉପନ୍ୟାସ ଗୁଡ଼ିକ ଲେଖିଥିଲି ସରଳ ଉପନ୍ୟାସ ଥିଲା, ସାମାଜିକ ସମସ୍ୟାକୁ ନିଆ ହେଇଥିଲା, କିନ୍ତୁ ଏତେ ଜଟିଳତା ତା ଭିତରେ ନଥିଲା କାହାଣୀରେ। ସାମାଜିକ ସମସ୍ୟା, ମନୋବିଶ୍ଳେଷଣ ଏଗୁଡ଼ିକ ଥିଲା ଆଉ, କିନ୍ତୁ ଏଇ ପରବର୍ତ୍ତୀ କାଳରେ ଯେଉଁ ଉପନ୍ୟାସ ଭିତରେ ମୁଁ ଲେଖିଛି ସେଥିରେ ଅନେକ ରିସର୍ଚ୍ଚ ଦରକାର ହୁଏ। ରିସର୍ଚ୍ଚ ମାନେ ରିସର୍ଚ୍ଚର ଅର୍ଥ କ'ଣ କି? ଅନେକ ଭାବନ୍ତି ଗବେଷଣା କରି ଗୋଟେ କ'ଣ ଉପନ୍ୟାସ ଲେଖିବ? ଗବେଷଣାର ଅର୍ଥ ହଉଛି ଅନୁଭୂତି, ଆପଣ ସବୁ ନିଜେ ଅଙ୍ଗେ ନିଭେଇଲା ଭଳିଆ ଲାଗିବ ଆପଣଙ୍କୁ। ଧରନ୍ତୁ ଗୋଟିଏ ଡଙ୍ଗା କେମିତି, ନାବଟିଏ କେମିତି ନିର୍ମାଣ ହୁଏ, ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ନାବ ନିର୍ମାଣ ସେଇ ବହିରେ ଅଛି। ତାକୁ ହୁଏତ ଯଦି କେହି ଜଣେ କେଉଟ ପିଲା ବା କବ୍ୟର୍ତ୍ତ ପିଲା ତା ବଂଶ ପରମ୍ପରାରେ ଥିବ, ସେ ଅଳ୍ପ କିଛି ଦେଖିଥିବ, ହୁଏତ ସେ ବହି ପଢି ପଢିକା ହୁଏତ ନାବଟିଏ ନିର୍ମାଣ କରିଦେଇପାରେ। ତାକୁ ମୁଁ କୋଉଠୁ ଶିଖିଲି? ସେଇ କବ୍ୟର୍ତ୍ତ ମାନଙ୍କ ଯୋଉ ଭଙ୍ଗା ବାରଣ୍ଡା, ଯେ କହି କେହି ଜଣେ ଯଦି ବଞ୍ଚିଛି ତାକୁ ପଚାରେ ନାବଟିଏ କେମିତି ନିର୍ମାଣ ହୁଏ କହିଲେ, ସେ କହିବ, ମୁଁ ତାକୁ ଶୁଣିବି, ତାକୁ ଟିପିବି। ତେଣୁ ଶାଗ, ଶାଗ କଅଁଳିଲା, କଖାରୁ ଗଛଟିଏ ସେଠି ହାତ ପାଖୁଡ଼ା ମିଳିଲା, ତା ପତ୍ରଟିଏ ପତ୍ର ମିଳିଲା, ମଣିଷର ଭାଗ୍ୟ ରେଖା ଭଳି ସେ କଖାରୁ ପତ୍ରଟି, ତା ଦ୍ୱାରା ତାର ଶିରା ପପଶିରା ଏମିତି ଭାଗ୍ୟ ଉଇଁ ଆସୁଛି। ଏମିତି କରିକି ଶାଗ କେତେ ପ୍ରକାର, ଲୋକ ଶାଗ ଖାଇକିରି ବଞ୍ଚିଲେ, କେତେ ପ୍ରକାର ଶାଗ, କେତେ ପ୍ରକାର ମାଛ, କେତେ ପ୍ରକାର ଧାନ, ଏଗୁଡ଼ା ମୁଁ ସବୁ ଜାଣିନଥିଲି। ସେଇଠୁ ସବୁ ସେଇମାନଙ୍କ ମୁହଁରୁ, ସେଇ ଚାଷୀମାନଙ୍କ ମୁହଁରୁ, ଚାଷୀ ଭାସି ଯାଇଥିଲେ, କୈବର୍ତ୍ତ ଭାସି ଯାଇଥିଲେ, ସେଇମାନଙ୍କ ମୁହଁରୁ ମୁଁ ସବୁ ଶୁଣିଲି। ଆଉ ଗୋଟିଏ ଘଟଣା ଘଟିଛି ଉପନ୍ୟାସରେ, ମୁଁ କହିଛି ଏହି ଯଦି ଅଖଣ୍ଡ ଭାରତ ଦେଖିନାହୁଁ ତାହେଲେ ଏଇଠିକି ଆସ, ଜଗତସିଂହପୁରର ଏହି କେରସମା ବ୍ଲକ, ଏଠି ଅଛନ୍ତି ପାକିସ୍ତାନୀ, ଏଠି ଅଛନ୍ତି ବାଂଲାଦେଶୀ, ଏଠି ଅଛନ୍ତି ଭାରତବାସୀ, ପ୍ରକୃତରେ ବି ଅଛନ୍ତି। ସେଠି ଗୋଟିଏ ଅଛି ପାକିସ୍ତାନୀ ପଡ଼ା, ପାକିସ୍ତାନୀ ପଡ଼ା, ମୁଁ କାହାଠୁ କେଜାଣି ସବୁ ପଚାର ପଚାର ଶୁଣିଲି, ଅନେକ ଲୋକ ଜାଣିନଥିଲେ ପାକିସ୍ତାନୀ ପଡ଼ା କୋଉଠି, ଖୋଜି ଖୋଜିକି ନୟାନ୍ତ ହେଇଗଲି ପାକିସ୍ତାନୀ ପଡ଼ା କୋଉଠି, ସବୁ ତ ଭାଷା ଶୁଣିଲି, କିନ୍ତୁ କେତୋଟି ଘର ବଞ୍ଚି ଯାଇଥିଲେ, ସେମାନେ ପାକିସ୍ତାନରୁ ଆସିଥିଲେ, ଦେଶ ବିଭାଜନ ବେଳେ କେମିତି ଆସି ସେଠି ରହିଲେ ମୁଁ ଜାଣିନି। କହିଲେ ଦେଖନ୍ତୁ ଏଇ ଯୋଉ ଶ୍ରେଣୀର ମେରି ଯୋଉ ଘରର ଶ୍ରେଣୀରେ ଯୋଉ ଲାଗିଛି ବାଉଁଶ ଆଉ କାଠ, ସେ ଆମ ବୁନିଆଦୀ ବାଉଁଶ ଆଉ କାଠ ଆମେ ବୋହି ଆଣିଥିଲୁ, ଆଉ ବାଂଲାଦେଶୀ ତ ବିଭିନ୍ନ ଛାଙ୍କରେ ଆସିଛନ୍ତି, ତାକୁ ମୁଁ ତାକୁ ସେଟା ମୁଁ ଦେଖେଇଛି। ସେମାନେ କେମିତି ସେଠି ଶାନ୍ତିପୂର୍ଣ୍ଣ ସହାନୁଭବ କରୁଥିଲେ ସେଇ ଜାଗାରେ, ସେଇଟାକୁ ମୁଁ ଦେଖାଉଛି। ଆଉ ମୁଁ ରିଫ୍ୟୁଜ୍ ମାନଙ୍କ ପ୍ରତି ମୋର ହୃଦୟ ସହାନୁଭୂତିଶୀଳ, ଅନ୍ୟାନ୍ୟ ସମସ୍ୟା ଯାହା ହଉ ନା କାହିଁକି, ସେମାନେ ମଣିଷ, ସେମାନେ ମାଟି ଛାଡ଼ିଛନ୍ତି, ସେମାନେ ଦେଶ ଛାଡ଼ିଛନ୍ତି, ଯିଏ ଦେଶ ଛାଡ଼େ ତାକୁ ନାଇଁ, ଯିଏ ମାଟି ଛାଡ଼େ ତାକୁ ମାଟି ମିଳିଯାଏ କିନ୍ତୁ ଦେଶ ମିଳେ ନାହିଁ। ଯେ ଗୋଟେ ଦେଶର ମାଟି ଛାଡ଼ି ଚାଲିଗଲା, ତାକୁ ମାଟି ସେ ନାଇଁ ମିଳିଲା, ଘର କଲା, ବିଲବାଡ଼ି କଲା, ବହୁତ ଚାଷ କଲା, କିନ୍ତୁ ତାକୁ ଦେଶ କୋଉଠୁ ମିଳିଲା? ଆଉ ତାକୁ ଦେଶ ମିଳିଲା ନାହିଁ, ସେ ସେଇ ରିପ୍ୟୁଟ୍ ହେଇ ରହିଗଲା। ସେ ରାଜନୀତି ମୁଁ ଦେଖିଛି, ଚିଟ୍ ଖଣ୍ଡିଆ ଧରେଇ ଦେବେ ନେତା ମାନେ, ଭୋଟ ଦେଇଦିଅ କିନ୍ତୁ ତମେ ଏଠି ସିଟିଜେନ୍ ନୁହଁ। ଅତି ଚମତ୍କାର କଥା କହିଲେ ମ୍ୟାଡ଼ାମ, ମାଟି ଛାଡ଼ିଗଲେ ହୁଏତ ଆଉ କେଉଁଠି ମୁଠାଏ ମାଟି ମିଳିଯିବ, ମାଆକୁ ଛାଡ଼ିଗଲେ ମା ମିଳିବ ନାହିଁ, କିମ୍ବା ଦେଶକୁ ଛାଡ଼ିଗଲେ ଦେଶ ମିଳିବ ନାହିଁ। ଏ ଚମତ୍କାର ଅଭିଜ୍ଞତା ଆପଣଙ୍କର। ତେବେ ଏଇ ଉପନ୍ୟାସରେ ଯେଉଁ ଦୁଇଟି ଚରିତ୍ର ମୋତେ ଏବଂ ଆମର ପାଠକମାନଙ୍କୁ ବିଦ୍ୟାର୍ଥୀମାନଙ୍କୁ ଆକ୍ରାନ୍ତ କରନ୍ତି, ସେ ସମ୍ପର୍କରେ ସେ ଦୁଇଟି ଛୋଟ ଝିଅ ନାରୀ ଚରିତ୍ର, ଗାଉଁଲି ନାରୀ, ଏ ଦୁଇଟି ଗାଉଁଲି ନାରୀ ଚରିତ୍ର ବିଷୟରେ ମୁଁ ଟିକେ ଆପଣମାନଙ୍କ ପାଖରୁ ଶୁଣିବା ପାଇଁ ଚାହିଁବି, ଯେ ତାଙ୍କୁ ସତରେ ଆପଣ କେମିତି ଭେଟିଲେ? ଜଣେ ହଉଛି ଗିରିମା ଆଉ ଜଣେ ହଉଛି ପଦୁଆ। ଗିରିମା ଓ ପଦୁଆ, ହଁ ହଁ ମ୍ୟାଡମ୍। ଆଉ ମନ୍ତ୍ରୀ ମଳିକ ପ୍ରତି ଯାହାର ଭାରି ଗୋଟେ ଭଲ ଭାବନା ଥିଲା, ସେ ଝିଅଟିକି ପାନ ଦୋକାନ କରିଥିଲା,
ସେ ଝିଅଟିର ନାଁଟା ମୁଁ ଦେଖୁଛି ମ୍ୟାଡ଼ାମ, କହିବି। ପରିସ୍ଥିତି ବହୁତ ଆନ୍ଦୋଳିତ କରେ ସମସ୍ତଙ୍କୁ ଛୋଟିଆ ଚରିତ୍ରଟି ଉଆସୀ କନ୍ୟା ବୁଝିଲେ ସେ ନିଦରେ ଚାଲିଲା ବୋଲି ଚାଲେ ହଁ ମ୍ୟାଡ଼ାମ କୁହନ୍ତୁ ପ୍ଲିଜ। ହଁ ବୁଝିଲେ ଗିରିମା ଆଉ ପଦୁଆ ଅନେକ ପଦୁଆକୁ ମୁଁ ସେଠି ଦେଖିଛି ସ୍ୱାମୀ ହରେଇଛନ୍ତି ପିଲାମାନଙ୍କୁ ହରେଇଛନ୍ତି ଅନେକ ସାହସୀ ଝିଅକୁ ମୁଁ ଦେଖିଛି ସମସ୍ତଙ୍କୁ ହରେଇ ଦେଇକରି ବି ସେ ଲଢୁଛନ୍ତି ଭାଇଟିଏ ବଞ୍ଚିଯାଇଛି ଭଉଣୀଟିଏ ବଞ୍ଚିଯାଇଛି ସିଏ କହୁଛି ମୁଁ ବଞ୍ଚେଇବି ମୁଁ ବଞ୍ଚିବି ସେ ଘର ପାଉନି ଘର କେମିତି ପାଇବେ କେଉଁଠି ତ ମନ୍ଦିରଟା ନାହିଁ ମନ୍ଦିର ଅଛି ମନ୍ଦିର ଅଛି ଆଉ ସେ ଯେଉଁ ଖଣ୍ଡେ ଖଣ୍ଡେ ଶ୍ମଶାନ ଭୂଇଁରେ ଖଣ୍ଡେ ଖଣ୍ଡେ ଛୋଟିଆ ଛୋଟିଆ ହେଇଥାଏ ସ୍ତମ୍ଭ ସେଗୁଡ଼ିକ ଅଛି ସେଗୁଡ଼ିକ ବାତ୍ୟା ନେଇପାରେନି ମରଣକୁ ଆଉ ଈଶ୍ୱରକୁ ମରଣର ସନ୍ତକ ସେଇଟା ଅଛି ମରଣ ସତ୍ୟ ଈଶ୍ୱର ସତ୍ୟ ସେ ଦୁଇଟି ଅଛି କିନ୍ତୁ ସେତିକି ଠାବ କରି ହଉନି କେଉଁଠି ସେ ଗାଁ ମୁଣ୍ଡର ବରଗଛ ନାହିଁ କିଛି ନାହିଁ ଗାଁକୁ ଖୋଜିବାର କୌଣସି ଠିକଣା ନାହିଁ ତା ସାଙ୍ଗରେ ସେମାନେ ଲଢୁଛନ୍ତି ବଞ୍ଚୁଛନ୍ତି ସେମିତି ଗୋଟେ ଚରିତ୍ର ମୁଁ ଗଢ଼ିଛି ଗୋଟେ ଅମାନିଆ ଝିଅ କହିବାକୁ ଗଲେ ଗିରିମା ଭିତରେ ମୁଁ ପଶିଯାଇଥିଲି କିମ୍ବା ମୋ ଭିତରେ ଗିରିମା ପଶିଯାଇଥିଲା ଲେଖକ ଏମାନେ ଯେତେବେଳେ ଯୋଉ ଚରିତ୍ରଟି ଗଢ଼ିଥାଏ ଉଦ୍ଧବ ମଙ୍ଗଳା ହେଲେ ବି ମୁଁ ସେତେବେଳେ ଉଦ୍ଧବ ମଙ୍ଗଳା କିମ୍ବା ଉଦ୍ଧବ ମଙ୍ଗଳା ମୋ ଭିତରେ ପଶିଛି ଆତ୍ମା ପ୍ରବେଶ ମୁଁ କାୟା ପ୍ରବେଶ କହେନି ଆତ୍ମା ପ୍ରବେଶ ହେଲେ ଜଣେ ଲେଖକ ଲେଖିବ ସେ ଲେଖେଇବ ଏ ଲେଖକ ହାତରେ ଲେଖକ ହେଲେ ଖାଲି ଟିପ୍ପଣୀ ଲେଖିବ ଲିପିକାର ସିଏ ତମକୁ ଡିଟେକ୍ଟ କରୁଥିବ ଏ ଲେଖ ମତେ ଲେଖ ସେ ଏମିତି ଭାବରେ ତମ ଭିତରେ ସ୍ଥାନିତ ହେଇଯାଇଥିବ ତମ ହୃଦୟରେ ଯେ ତମେ ତାକୁ ହିଁ ଲେଖିବ ଏବଂ ସିଏ କଣ ଭାବୁଛି ଭାବିବ ପ୍ରତିଭାରାୟ କଣ ଭାବୁଛି ଲେଖିଲେ ସେ ଆଉ ଉଦ୍ଧବ ମଙ୍ଗଳାର କଥା ହବ ନାହିଁ ଉଦ୍ଧବ ମଙ୍ଗଳ ସେତେବେଳେ କଣ ଭାବିଥିବ କି ଦୁଃଖ ପାଇଥିବ ଏଡ଼େ ବଡ ସଂସାର କଲେ ନାତି ନାତୁଣୀ ଗୋଟାଏ ଗାଁରୁ ଆଉ ଗୋଟାଏ ଗାଁକୁ ପୁଅ ହେଇଯାଉଛି ଏ ଗାଁ ମାଟିକୁ ଛାଡି ଦେଇଛି ଆଉ ଗୋଟେ ଆମ ଗାଁ ମାଟିକୁ ନିଜର କରିଛି ସେଠି ଗୋଟିଏ ଯେତେବେଳେ ରିଫ୍ୟୁଜି କ୍ୟାମ୍ପରେ କଲିକତାରେ ଥିଲା କାମ କରୁଥିଲା ସେଠି ଗୋଟିଏ ଝିଅ ପ୍ରତି ତାର ଦୁର୍ବଳତା ଆସିଛି ବେଲାରାଣୀ ସେ ଚାଲିଯାଇଛି ଆଣ୍ଡାମାନ ତାକୁ ଭୁଲି ପାରୁନି ମିନଟାଏ ପହଁରିଗଲେ ତାକୁ ଲାଗେ ଯେ ବେଲାରାଣୀ ପହଁରିଗଲା କି ଏଇଭଳି ସବୁ ମୁଁ ହୁଏତ ଉଦ୍ଧବ ମଙ୍ଗଳା ପାଲଟି ଯାଇଥିଲି ସେତେବେଳେ ଲେଖକ ଆତ୍ମମଗ୍ନ ନହେଲେ ନିମଗ୍ନ ନହେଲେ ଲେଖିପାରିବ ନାହିଁ ଉପର ଠାରିଆ ଲେଖା ହେଇପାରିବ ନାହିଁ ଆପଣ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ହେଇଥିବେ ମଗ୍ନ ମାଟି ଉପନ୍ୟାସର ନାମକରଣ ସମ୍ପର୍କରେ ମଧ୍ୟ ମୁଁ ଟିକେ କହିଦିଏ ଆପଣମାନେ କଣ ବୁଝୁଛନ୍ତି ମୁଁ କହିପାରିବିନି ମୁଁ ଯୋଉ ଅର୍ଥରେ ଲେଖିଲି ବହୁ ପିଲା ସେ କଥା ପଚାରୁଛନ୍ତି ମ୍ୟାଡାମ ମଗ୍ନ ମାଟିର ନାମକରଣର ସମ୍ପର୍କରେ ବହୁ ପିଲା ମଧ୍ୟ ଆମର ଚାଟ ବକ୍ସରେ ପ୍ରଶ୍ନ ରଖି ସାରିଛନ୍ତି ହଉ ପିଲାମାନେ ଯେତେବେଳେ ପ୍ରଶ୍ନ ପଚାରିବେ ଉତ୍ତର ଦେବା ମୁଁ ଆଗରୁ କାଇଁ କହିବି ଆଉ କଣ ମୁଁ ଶୁଣିବାକୁ ଚାହୁଁଛି ହଁ ଠିକ ଅଛି ମୁଁ ଖାଲି ଆଉ ଗୋଟିଏ ଦର୍ଶନ ଆଡକୁ ମୁଁ ଟିକେ ନେଇଯିବି ଆପଣଙ୍କର ଏଇ ଯୋଉ ଗଭୀର ଅବବୋଧ ଯେତେବେଳେ ବନ୍ୟା କଥା କହୁଛନ୍ତି ବାତ୍ୟା କଥା କହୁଛନ୍ତି ମଣିଷର ବିପନ୍ନ ଅବସ୍ଥା କଥା କହୁଛନ୍ତି ଅସହାୟ ଅବସ୍ଥା କଥା କହୁଛନ୍ତି ମଣୁଛନ୍ତି ସେତେବେଳେ ବେଳେବେଳେ ଆପଣଙ୍କ ଭିତରେ ବି ଗୋଟେ ସନ୍ନ୍ୟାସୀର ସ୍ୱର ଶୁଭୁଛି ମୁଁ ଜାଣିଛି ଯେ ଗିରିମା ଏବଂ ପଦୁଆ ବିକ୍ରମ ଭିତରେ ଆପଣଙ୍କର ଅମଣିଆ ବ୍ୟକ୍ତି ସତ୍ତାର ବ୍ୟକ୍ତିତ୍ୱର ପ୍ରଭାବ ପଡ଼ିଛି କିନ୍ତୁ ଏଇ ଯୋଉ ଲାଇନ ଗୁଡ଼ିକ ଆପଣ ଲେଖିଛନ୍ତି ସେ ସେପରି ଶବ୍ଦ ସେପରି ଅନୁଭବର ମୁଖ୍ୟ ସ୍ରୋତ କୋଉଠୁ ଆସୁଛି ସେ ଜିନିଷଟି କେମିତି ଆପଣଙ୍କ ହୃଦୟକୁ ଛୁଇଁଲା ମୁଁ ଟିକେ ସେଇ କଥା ଆମ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୁଁ ସେ ଧାଡି କେତୋଟି ପଢି ଦଉଛି ଯଜ୍ଞ ହେଉ ଜୁଇ ହେଉ ନିଆଁ ଉଠେ ଉପରକୁ ଏ କବିତାର ଧାଡି ଯଜ୍ଞ ହେଉ ଜୁଇ ହେଉ ନିଆଁ ଉଠେ ଉପରକୁ ମୋର ଦେହରୁ ଆତ୍ମା ଉଡ଼ିଯିବା ପରେ ନିଆଁ ଉଡ଼ିଯାଏ ଶୂନ୍ୟରେ ମିଳିଯାଏ ନିଭିଯାଏ ପଡ଼ି ରହେ ପୋଡ଼ା ତୋରପୋଡ଼ା କାଠ ଅଙ୍ଗାର ପୋଡ଼ିଯାଇଥିବା ଅତୀତ ପରି ଭସ୍ମ ହୋଇଯାଇଥିବା ଦେହ ପରି ହେଲେ ଅତୀତର ଅବଶେଷ ବ୍ୟର୍ଥ ଯାଏ ନାହିଁ ବିତିଲା ଦିନର ପାଉଁଶ
ଅଙ୍ଗାର ବୁନିଆଦକୁ ଉର୍ବର କରେ, ସ୍ମୃତି ସବୁ ସଂସ୍କାର ପାଲଟେ, ପରମ୍ପରାରେ ମିଶିଯାଏ ଆଗକୁ ବାଟ କଢ଼ାଏ। ଦୁଃଖର ପାହାଡ଼ରୁ ବି ଜୀବନ ଦୁଃଖର ପାହାଡ଼ରୁ ବି ଜୀବନର ନଈ ଫିଟେ। ସୃଷ୍ଟି ପ୍ରଳୟ ହୋଇଗଲେ ବି ଗୋଟାଏ ମଣିଷ ଯଦି ବଞ୍ଚିଯାଏ ଜୀବନ ଠାଏ ଅଟକି ଯାଏ ନାହିଁ। ଦେଖନ୍ତୁ ଦୁଃଖର ପାହାଡ଼ରୁ ବି ନଈଟିଏ ଫିଟି ଆସେ, ଝରି ଆସେ। ଏ କ'ଣ କମ୍ ଅନୁଭବର କଥା ଆପଣ ଶୁଣେଇଛନ୍ତି ମ୍ୟାଡ଼ାମ? କହିପାରିବିନି, ଯେତେବେଳେ ମୁଁ ସେଇ ନିମଗ୍ନ ଅବସ୍ଥାରେ ଥିଲି, ମୋ ଭିତରୁ ଏଇ ଶବ୍ଦ ଗୁଡିକ ଫିଟି ଆସୁଥିଲା, ଏଇ ବାକ୍ୟ ଗୁଡିକ ଫିଟି ଆସୁଥିଲା। ଏଇ ଶବ୍ଦ ସାଙ୍ଗରେ ଶବ୍ଦର ସଂଯୋଜନା ମୁଁ ଚେଷ୍ଟା କରିକିରି କରେ ନାହିଁ। ମୁଁ କହିବି ଯେ ପ୍ରକୃତରେ ମୁଁ ନିଜେ ବି ଜାଣେ ନାହିଁ। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ପଢେ, ମୁଁ ଭାବେ ଯେ କ'ଣ ମୁଁ ଏଇଟାକୁ ଲେଖିଥିବି, ସେତେବେଳେ ମୁଁ ଏମିତି ଲେଖିଥିଲି, କେମିତି ଲେଖିଲି, ଏମିତି ଭାବେ। ଆଉ ଏଇ ମଗ୍ନମାଟି ବହିର ଏଇଟା ହେଉଛି ବୋଧେ ଆମର କୋଉ ଚତୁର୍ଥ ସଂସ୍କରଣ କି କ'ଣ, ବୋଧେ ପ୍ରଥମ ସଂସ୍କରଣର ଏଇଟା ମୁଁ ଦେଖାଉଛି। ଏଇଟା ହେଉଛି ପ୍ରଥମ ସଂସ୍କରଣର କଭର, ବୁଝିଲେ? ଦେଖିପାରୁଛନ୍ତି? ହଁ, ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ବାତ୍ୟା ସମୟରେ ଯୋଉ ଚକ୍ର ବାତ୍ୟା ଆଇ ଅଫ୍ ଦ ସାଇକ୍ଲୋନ୍ ପଡିଥିଲା ଏରସମା ଉପରେ, ଉପରେ ଆଇ ଅଫ୍ ଦ ସାଇକ୍ଲୋନ୍ ଟାକୁ ମୁଁ ଦେଖାଉଛି ମଗ୍ନମାଟି। ଏ ବହିଟି ଦେଖନ୍ତୁ, ଗୋଟେ କାଗଜଟିଏ ଖୋସା ହେଇଛି, ସେ କାଗଜରେ ଲେଖା ହେଇଛି ଏ ବହିଟି କାହାକୁ ଦିଆଯିବ ନାହିଁ। ମୋ ଲାଇବ୍ରେରୀରେ ଏ ବହିଟି ଅଛି, କାହିଁକି ଦିଆଯିବ ନାହିଁ? ଏ ବହିଟି ଦିଆ ହେଇଥିଲା ମହାପାତ୍ର ନୀଳମଣି ସାହୁଙ୍କୁ ଉପହାର, ବୁଝିଲେ? ମୁଁ ଲେଖିଥିଲି, ସମ୍ମାନନୀୟ ଶ୍ରୀ ମହାପାତ୍ର ନୀଳମଣି ସାହୁ, ସ୍ନେହମୟୀ ପାପା ନାନୀ ଏବଂ ମୋର ବିଦଗ୍ଧ ପାଠକ ନୀଳମଣି ପରିବାର ହାତରେ ଚାଦର ସମର୍ପଣ, ପ୍ରତିଭା ରାୟ, 27/9/2004। ମୁଁ ଦେଇଥିଲି ବହିଟି, ତାଙ୍କ ପରିବାରର ସମସ୍ତେ ମୋ ବହି ପଢ଼ନ୍ତି। ନୀଳମଣି ସାହୁ ତ ମୋ ବହିର ସବୁ ବହିର ବିଦଗ୍ଧ ପାଠକ। ସେ ବହିରେ ମୁଁ କେତେ ନୂଆ ଶବ୍ଦ, ନୂଆ ଶବ୍ଦ ତ ନୁହେଁ, କଲୋକାଲ ଶବ୍ଦ ଯୋଉଗୁଡା ବୁଡ଼ିଗଲାଣି, ଡିକ୍ସନାରୀରେ ବି ମିଳୁନି, ଏଇ ପିଲାମାନେ ବୁଝିପାରିବେନି, ଆପଣମାନେ ତାଙ୍କୁ କଷ୍ଟେ ମଷ୍ଟେ ବୁଝେଇବେ, ସେ ଶବ୍ଦ ଗୁଡିକ ସେ ଦେଖନ୍ତୁ ଲେଖିଛନ୍ତି, ଏଥିରେ ନାଲି କାଳିରେ ଟିପିଛନ୍ତି ଏ ବହିରେ, ଦେଖିପାରୁଛନ୍ତି? ସେ ଶବ୍ଦ ଗୁଡିକ ଯାହାକୁ ମୁଁ ଦେଖାଯାଉଛି, ଏ ବହିଟା ଚିତ୍ର ବିଚିତ୍ର, ଏ ବହିଟା ଚିତ୍ର ବିଚିତ୍ର। ଦେଖନ୍ତୁ ଏ ବହିର ଛତ୍ର ଛତ୍ରୀ ସେ ଚିଠି ଲେଖିଛନ୍ତି, ଗୋଟେ ଚିଠି ବି ଲେଖିଛନ୍ତି ମତେ, ଏମିତି ସବୁ ବହି ସାରା ଗାର, ଯୋଉଠିକି ଦେଖିବ ସେଠି ଗାର ମରାଯାଇଛି। ତେଣୁ ମତେ ଏ ବହିଟିକୁ ସେ ଫେରେଇ ଦେଲେ, କହିଲେ ପ୍ରତିଭା ଏ ବହିଟି ଫେରେଇ ଦେଲି, ଆଉ ତମେ ରଖ ଏ ବହିରେ ଗୋଟେ ଶେଷକୁ ଗୋଟେ ସେ ବହିରେ ଚିଠିଟିଏ ଲେଖିଛନ୍ତି, ସ୍ନେହର ପ୍ରତିଭା, ତୁମେ ଜାଣ ମୁଁ ତୁମ ପ୍ରତିଭାରେ କେତେ ମୁଗ୍ଧ ହୋଇଯାଏ, ତୁମର ସାରସ୍ୱତ ବ୍ୟକ୍ତିତ୍ୱ ଓ ସାଧନା ଯୋଗୁଁ ମୋର ହୃଦୟ ତୁମ ପ୍ରତି ସ୍ନେହ ମଗ୍ନ ମାଟିରେ ମୁଁ ଯେତେବେଳେ ମଗ୍ନ ଥିଲି ତାହା ମୋ ପାଇଁ ଏକ ସ୍ତୋତ୍ର, ମୋ ଭାଷା ସାହିତ୍ୟ ତୁମ ଯୋଗୁଁ ଧନ୍ୟ ହୋଇଛି, ତୁମର ମୁଗ୍ଧ ପାଠକ ମହାପାତ୍ର ନୀଳମଣି ସାହୁ। ଏଇ ଚିଠିଟି ସେତେ ଲେଖିଛନ୍ତି, ତାପରେ ମତେ କହିଲେ ବହିଟିକି ରଖ ତମ ଲାଇବ୍ରେରୀରେ, ଅତୀତରେ କେହି ହୁଏତ ଗବେଷଣା କରିବେ, କେହି ଅଧ୍ୟାପକ ବା ଛାତ୍ର ଏ ବହିଟି ତାଙ୍କ ହାତରେ ପଡ଼ିବ ଏବଂ ସିଏ ସେଦିନ ଜାଣିବେ ଯେ ଜଣେ ପ୍ରବୀଣ ଲେଖକ ବା ପ୍ରତିଷ୍ଠିତ ଲେଖକ, ସେ ଧରନ୍ତୁ ମୋ ଠାରୁ କେତେ ବଡ଼, ସେ ଜଣେ ତରୁଣ ସାହିତ୍ୟିକର ଲେଖାକୁ କେତେ ଶ୍ରଦ୍ଧା ଆଉ ମନୋଯୋଗ ସହକାରେ ପଢେ, ସେଗୁଡା ହଜିଯାଉଛି। ସେଇଥିପାଇଁ ସେ ବହିଟା କହିଲେ ରଖ ତମ ଲାଇବ୍ରେରୀରେ, ଜଣେ ବୟସ୍କ ଏବଂ ପ୍ରତିଷ୍ଠିତ ପ୍ରବୀଣ ସାହିତ୍ୟିକ ଆଉ ଜଣେ ତରୁଣ ସାହିତ୍ୟିକର ଲେଖାକୁ କେତେ ମନୋଯୋଗ ସହକାରେ, କେତେ ଶ୍ରଦ୍ଧାରେ, କେତେ ନିମଗ୍ନ ହୋଇ ପଢେ, ତାହା ହିଁ ହେଉ ଏ ବହିଟି କହିବ, ଯାହା ମୁଁ ଗାଇଛି ତମ ବହିରେ, ଏ ବହିଟିକି ତମେ ରଖ। ତେଣୁ ଏ ବହିଟିକି ସେ ଭାରି ଆଦର କରିଥିଲେ, କାରଣ ଏଥିରେ ବହୁତ କଲୋକାଲ ଶବ୍ଦ ଅଛି, ଯେଉଁ ଶବ୍ଦର ଅର୍ଥ କରିବା ଭାରି କଷ୍ଟ, ଏ ବହିକୁ ଟ୍ରାନ୍ସଲେସନ କରିବା ଏତେ କଷ୍ଟ। ହିନ୍ଦୀ ହେଲା, ହିନ୍ଦୀ ହେଲା ବେଳେ ମୁଁ ବସିକିରି ହିନ୍ଦୀ ଯେ କଲେ ତାଙ୍କ ଭାରି କରିକିରି ମୁଁ ପ୍ରାଣ ଦେଇଛି, କାରଣ ସବୁ ସବୁ
ଯାହା ଢଗ ଢମାଳି ଯାହା କଥା ସବୁ ଅଛି ସେଗୁଡ଼ା ତ ସବୁ ସବୁ ମିଳିବନି ହିନ୍ଦୀରେ, ଇଂରାଜୀରେ ହେଲା ବେଳକୁ ଆହୁରି କଷ୍ଟ। ଇଂରାଜୀରେ ହେଇସାରି ବର୍ତ୍ତମାନ ଇଂରାଜୀରେ ସେଟା ଏଡିଟିଂ ଚାଲିଛି, ଜଣେ ଆମେରିକାନ୍ ଲେଡି ତାକୁ ଏଡିଟ୍ କରୁଛନ୍ତି। ସେ ବୁଝିପାରୁନାହାନ୍ତି ଗୋଟେ ଗୋଟେ ଜାଗାରେ, ଏଟା ତ ଆମେ ଯେତେବେଳେ ଲେଖୁ ଆମେ କ'ଣ ଲେଖୁ, ଆମେ ସଂସ୍କୃତି ଚଳୁ, ଉଇ ରାଇଟ୍ ଆୱାର କଲଚର, ୱେନ୍ ଆଇ ଉଇ ରାଇଟ୍ ରାଇଟର ରାଇଟ୍ ଇଟ୍ସ କଲଚର। ତେଣୁ ଆମ କଲଚରକୁ ନେଇକି ମୁଁ ଯେଉଁ ଲେଖିଲି, ଯଦିଓ ଏଇଟା ଗୋଟେ ଆଞ୍ଚଳିକ ଉପନ୍ୟାସ, ଏଥିରେ ଗୋଟେ ସାର୍ବଜନିକ କଥା ଅଛି। କାହିଁକି ନା ସବୁଠି ବାତ୍ୟା ଆସୁଛି, ସବୁଠି ସୁନାମି ଆସୁଛି, ଭୂକମ୍ପ ଆସୁଛି, ବୋମା ବିସ୍ଫୋରଣ ହେଉଛି, ଧ୍ୱଂସ ହେଇଯାଉଛି, ପୁଣି ଧ୍ୱଂସସ୍ତୂପ ଉପରୁ ମଣିଷ ଉଠୁଛି। ତେଣୁ ସବୁଠି ତ ଆସୁଛି ସୁନାମି, ଜାପାନ ହଉ ଆମେରିକା ହଉ ସବୁଠି ଆସୁଛି। ତେଣୁ ସେ କହିଲେ ଏଇଟା ଗୋଟେ ଭାରି ଉତ୍କୃଷ୍ଟ ଉପନ୍ୟାସ ହବ ଆମ ପାଇଁ, ଯେ ମଣିଷ ବଞ୍ଚିବ, ମଣିଷ ମରିବ, ମାଟି ମରିଯିବ, ମଣିଷ ମରେ ମାଟି ମରେ ନାହିଁ, ମାଟି ନ ମରିଲେ ବି ମଣିଷ ମରିବ ନାହିଁ। ଗୋଟାଏ ମଣିଷ ବଞ୍ଚିଥିଲେ ମଣିଷ ଗଛ ଚାରିଆଡ଼େ ମାଡ଼ିଯିବ, ଅର୍ଥାତ୍ ମଣିଷ ସାହସ ହରେଇବ ନାହିଁ। ମଞ୍ଜ କଥା ଯୋଉ କହିଲେ ଉପନ୍ୟାସର ମଞ୍ଜ କଥା ହେଲା, ମହାକାଳ ପ୍ରଳୟ ଆସିବ, ଏ ପ୍ରଳୟ ନୂଆ ପ୍ରଳୟ ନୁହେଁ, ଶେଷ ପ୍ରଳୟ ବି ନଥିଲା, ପ୍ରଥମ ପ୍ରଳୟ ବି ନଥିଲା, ତାପରେ ତ ଦେଖନ୍ତୁ ଗୋଟେ ପ୍ରଳୟ। ବର୍ତ୍ତମାନ ଫନି କଥା ଛାଡ଼ନ୍ତୁ, ସେ ତିତ୍ଲି ବା ହୁଡ଼ୁହୁଡ଼ୁ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯୋଉ କରୋନା ପ୍ରଳୟ ଆସିଛି ସେ କ'ଣ ପ୍ରଳୟ ନୁହେଁ, ସେ ତ ସମ୍ପୂର୍ଣ୍ଣ ସାଂଘାତିକ ମହାପ୍ରଳୟ, ପୃଥିବୀ ବ୍ୟାପୀ ବିଶ୍ୱବ୍ୟାପୀ ମହାପ୍ରଳୟ। ସେଥିରୁ ମଣିଷ ବଞ୍ଚିବ, ଜିତିବ ମଣିଷ, ଏଇଥିରେ ମଣିଷର ଜିତିବାର ସନ୍ଦେଶଟା ଦିଆହେଇଛି। ଯଦି ମଞ୍ଜ କଥା କହିବେ କ'ଣ, ମଣିଷ ଗୋଟେ ସବୁବେଳେ ଜିତିବାକୁ ଇଚ୍ଛା କରୁଥିବା ଜୀବ, ଲଢ଼ିବା ଜୀବ, ଲଢ଼ି ଲଢ଼ିକିରି ସେ ଯିବେ, ଯୋଉ ମଣିଷ ଲଢ଼ିପାରେ ନାହିଁ ସେ ମରିଯାଏ, ଏହା ହିଁ ହେଉଛି ସାର କଥା ଏ ଉପନ୍ୟାସର। ଆଉ ଗୋଟେ କଥା ହେଉଛି ସବୁ ମଣିଷ ସମାନ, ପ୍ରଳୟ କାହାକୁ ବାଛିକିରି ମିଳେ ନାହିଁ, କୁଣ୍ଡଳ ପଣ୍ଡାକୁ ନେଇଗଲା ପୁରୋହିତ, ଆଉ ଉଦ୍ଧବ ମଙ୍ଗଳ ବଞ୍ଚିଛି କି ମରିଛି ସେ ରହସ୍ୟ ପିଲାମାନେ ପଢ଼ନ୍ତି। କରୋନା କାହାକୁ ଛାଡ଼ିଛି, କଳାକୁ ଛାଡ଼ିଛି ନା ଗୋରାକୁ ଛାଡ଼ିଛି, ପିଲାଙ୍କୁ ଛାଡ଼ିଛି ନା ବୁଢ଼ାକୁ ଛାଡ଼ିଛି, ମୁସଲମାନଙ୍କୁ ଛାଡ଼ିଛି କି ହିନ୍ଦୁକୁ ଛାଡ଼ିଛି। ତେଣୁ ଜାତି ବୋଲି କିଛି ନାହିଁ, ମଣିଷ ଜାତି ଏକ, ଏ ଉପନ୍ୟାସ କହୁଛି। ତେଣୁ ସେ ଉପନ୍ୟାସର ଶେଷ ଗାଁଟିର ନାଁ ହେଉଛି, ଉପନ୍ୟାସଟି ଆରମ୍ଭ ହେଇଛି ପ୍ରଥମ ଗାଁରୁ ସରିଛି ଶେଷ ଗାଁରେ, ଏଇ ଏଇ ଶେଷ ଗାଁଟିର ନାମ ହେଉଛି ବସୁମତୀପୁର। ତାର ଅର୍ଥ କ'ଣ, ପୃଥିବୀ, ସବୁଠି ଗୋଟେ ଗୋଟେ ଚେନ୍ନାଇ ଚେନ୍ନାଇ ପୃଥିବୀ ଅଛି, ସେ ପୃଥିବୀ ଭିତରେ ମଣିଷ ଅଛନ୍ତି, ସବୁ ମଣିଷ ଅଛନ୍ତି, ଜାତି ଧର୍ମ ଏଗୁଡ଼ା ସବୁ ଆମେ ଗଢ଼ିଛୁ, ଆମେ ଗଢ଼ିଥିଲୁ ଭଲ ପାଇଁ, ବର୍ତ୍ତମାନ ତ ସେ ମନ୍ଦ ଭାବରେ କାର୍ଯ୍ୟ କରୁଛି। ଆଉ ମଗ୍ନ ମାଟିର ଅର୍ଥ ହେଲା, ମୁଁ କହିଦଉଛି ପିଲାମାନଙ୍କୁ, ବହିର ନାମକରଣ ଭାରି କଷ୍ଟ, ପିଲାମାନଙ୍କର ମୋ ପିଲାମାନଙ୍କର ନାମକରଣ ବରଂ ସହଜ ଥିଲା, କିନ୍ତୁ ମୋର ଗୋଟେ ଗୋଟେ ବହିର ନାମକରଣ ଭାରି କଷ୍ଟ। ଗୋଟେ ଗୋଟେ ବହିର ନାମକରଣ ପ୍ରଥମରୁ ମୁଣ୍ଡକୁ ଆସିଯାଏ ଏବଂ ତାପରେ ବହି ଲେଖା ହୁଏ, ଏ ବହିଟାରେ ନାମକରଣ ବହୁତ କଷ୍ଟ ଦେଲା ମୋତେ, କିଛି ମୁଁ ଭାବିପାରିଲିନି ବହିର ନାମକରଣ କ'ଣ ଦେବି, ଅନନ୍ତ ସହନ ଦେଲି, ଭଲ ଲାଗିଲା ନାହିଁ। ତାପରେ ଦେଲି ମଗ୍ନ ମାଟି, ଅର୍ଥାତ୍ ମାଟି ମଗ୍ନ ହେଇଛି, ମାଟି ମରିନି, ସେଠି ଲୋକମାନେ କାନ୍ଦିଲେ, କାରଣ 2 ବର୍ଷ ଖଣ୍ଡେ ଯାଏ ଲୁଣା ପାଣି ମାଡ଼ି ଯାଇଥିଲା, ଶାଗ ଗଛ ବି କଅଁଳିଲା ନାହିଁ। ମୁଁ ଲେଖିଲି ଲୋକ ଦେଖିଲି ଲୋକ ଛାତିରେ ହାତ ବଢ଼ାଇ କାନ୍ଦୁଛନ୍ତି, ମାଟି ମରିଗଲା ଆମେ ମରିଯିବୁ, ମାଟି ଯଦି ମରିଯିବ ମଣିଷ ବଞ୍ଚିବ କେମିତି, ଏ ସେମାନେ କହିଲେ। ମୁଁ ସେଥିରେ ଲେଖିଛି ଏଇ ଯେଉଁମାନେ ମରିଯାଇଛନ୍ତି ଆମ ପୂର୍ବପୁରୁଷମାନେ, ସେମାନେ ଏ ମାଟିକୁ ଉର୍ବରା କରିଛନ୍ତି, ପଚି ସଢ଼ିକିରି ଏ ମାଟିକୁ ଉର୍ବରା କରିଛନ୍ତି, ସେଇ ମାଟିରୁ ଉଠିବ ଶସ୍ୟ, ସେ ଶସ୍ୟ ଭିତରେ ଆସିବ ତାଙ୍କର ରକ୍ତକଣିକା, ଆମକୁ ଭବିଷ୍ୟତର ବଂଶଧରକୁ ପରିପୁଷ୍ଟ କରିବା ପାଇଁ, ଶକ୍ତିବାନ କରିବା ପାଇଁ ମଣିଷ ବଞ୍ଚିବ। ତେଣୁ ମାଟି ମଗ୍ନ ହେଇଛି, କେତେବେଳେ ମାଟି ମଗ୍ନ ହୁଏ, ଯେତେବେଳେ ଗୋଟେ ପ୍ରଳୟ ଘଟି ଆସେ ଈଶ୍ୱର କ'ଣ କରନ୍ତି, ଯୋଗ ନିଦ୍ରାରେ ଶୁଅନ୍ତି, ଅନନ୍ତ ଶୟନଟା କ'ଣ କି, ନିଦରେ ଶୋଇନଥାନ୍ତି ଯୋଗ ନିଦ୍ରାରେ ଶୋଇଥାନ୍ତି, କ'ଣ ପାଇଁ, ଗୋଟେ ନୂତନ ପରିଷ୍କୃତ ଏବଂ ଆଉ ଏକ ସୁନ୍ଦର ସୃଷ୍ଟିର ପରିକଳ୍ପନାରେ ସେ ସେତେବେଳେ ଥାନ୍ତି। ତେଣୁ ମାଟି ଯେତେବେଳେ ପାଣି ଠିଆ ହେଇଯାଇଛି, ମାଟି ଉପରେ ସମୁଦ୍ର ପାଣି 1 ଫୁଟ ପର୍ଯ୍ୟନ୍ତ ଠିଆ ହେଇ ରହିଲା 3-4 ଦିନ,
ସେତିକି ସେତିକି ବେଳର କଥା ମୁଁ ଭାବିକିରି କହିଛି। ବର୍ତ୍ତମାନ ମାଟି ମଗ୍ନ ହେଇଛି କ'ଣ ପାଇଁ, ଏକ ନୂତନ ସୃଷ୍ଟି ପାଇଁ। ମାଟି ଉଠିବ, ସମୁଦ୍ର ସବୁଦିନ ତା ଛାତି ଉପରେ ଠିଆ ହେଇ ରହିପାରିବ ନାହିଁ, ସମୁଦ୍ର ଫେରିଯିବ ତା ଜାଗାକୁ। ସମୁଦ୍ର ଏତେ ଶକ୍ତି ନାହିଁ, ତିନି ଭାଗ ସମୁଦ୍ର ଭାଗେ ହଉଛି ମାଟି, ତା ସତ୍ତ୍ୱେ ସମୁଦ୍ର କ'ଣ ଭାବିଛି କି ନିଜକୁ, ମାଟି ତା ଠାରୁ ବଳି ଆଣେ। ଏଇଥିପାଇଁ ମୁଁ କହିଲି ମଗ୍ନ ମାଟି, ମାଟି ବି ମଗ୍ନ ହେଇଛି ଯୋଗ ନିଦ୍ରାରେ, ଏକ ନୂତନ ପରିଷ୍କୃତ ସମୟ ସେ ଡାକି ଆଣୁଛି ଏବଂ ଗୋଟେ ନୂତନ ସୁନ୍ଦର ପୃଥିବୀ ଗଢ଼ିକିରି ଠିଆ କରିଦେବ। ଏଇ ଏରସମା ଗାଁରେ ସିଏ ଠିଆ କରିବ ଆଉ ଗୋଟେ ନୂତନ ପୃଥିବୀ। ଏଇ ହଉଛି ଧନ୍ୟବାଦ ମ୍ୟାଡମ। ମାନେ ବସୁମତୀପୁରକୁ ଆପଣ ବସୁମତୀକୁ ବସୁମତୀପୁର ଭାବରେ ପୃଥିବୀକୁ ଗୋଟିଏ ଗାଁଟିଏ କରିଦେଇଛନ୍ତି, ଛୋଟ ଗାଁଟିଏ, ସମ୍ଭାବନାପୂର୍ଣ୍ଣ ଗାଁଟିଏ। ମଣିଷ ହଁ ସେଇ କଥା କହୁଛି, ସେଇ କଥା କହୁଛି, ସମଗ୍ର ପୃଥିବୀ, ହଁ ସମଗ୍ର ପୃଥିବୀକୁ ଗୋଟିଏ ଛୋଟ ସମଗ୍ର ପୃଥିବୀ, ହଁ ଛୋଟ ସମଗ୍ର ପୃଥିବୀର ପ୍ରତିନିଧି ଭାବରେ ବସୁମତୀପୁର କୁ ଆପଣ ଚୟନ କରିଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଅର୍ପଣ କରୁଛି। ମଗ୍ନ ମାଟି ସମ୍ପର୍କରେ ଆପଣ ବହୁ ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନ କଲେ, ଆମ ପିଲାମାନଙ୍କର ବହୁ ଆଗ୍ରହ ରହିଛି ଆପଣଙ୍କ ମୁହଁରୁ। ଆଜି ମାନେ ଫୁଲ୍ ହାଉସ୍ ଚାଲିଛି ମ୍ୟାଡ଼ାମ, 250ରୁ 250ରୁ ଅଧିକ ପିଲା ଆସିପାରୁନାହାନ୍ତି, ଆମର ମାକ୍ସିମମ୍ 250 ପିଲା, ତେଣୁ 250 ପିଲା। ଆପଣ ଯୋଉ କ୍ୟାପସନ୍ ରଖିଥିଲେ, ଯୋଉ ବିଷୟବସ୍ତୁ ରଖିଥିଲେ ମଗ୍ନ ମାଟିର ମଞ୍ଜ କଥା, ହଁ ହଁ ମ୍ୟାଡାମ ନିଶ୍ଚିତ ଭାବରେ। ଏଇ ଯୋଉ ଆପଣ ଶେଷ ବ୍ୟାଖ୍ୟାଟି କଲେ, ମଣିଷ ସହିତ ପ୍ରକୃତିର ଏବଂ ନିୟତିର ଯୋଉ ଆକ୍ରମଣ, କିନ୍ତୁ ସବୁବେଳେ ମଣିଷ ଜୟ ହବ। ସମୁଦ୍ର କଣ ଭାବିଛି କି, ସାତ ଗୁଣା ସମୁଦ୍ର ଟିକିଏ ମାଟି, ତଥାପି ମାଟିର ଜୟ ହେଇଛି, ମଣିଷର ଜୟ ହେଇଛି, ମଣିଷ ମରିବନି, ମାଟି ମରିବନି। ଏ ହଉଛି ଆପଣ ମଗ୍ନ ମାଟିରେ ଏ ବକ୍ତବ୍ୟଟି ରଖିଛନ୍ତି। ଆମେ ଶେଷରେ ଫେରିବା, କିନ୍ତୁ ପିଲାମାନଙ୍କର ବିଦ୍ୟାର୍ଥୀମାନଙ୍କର ଆପଣଙ୍କ ମୁହଁରୁ ଟିକେ ବହୁ ଆଗରୁ ଆଗ୍ରହ ପ୍ରକାଶ କରିଛନ୍ତି, ଟିକେ ଯାଜ୍ଞସେନୀ ବିଷୟରେ ଟିକେ ଶୁଣିବେ, ଯାଜ୍ଞସେନୀ ବିଷୟରେ ଟିକେ ଶୁଣିବେ ପିଲାମାନେ। ହଁ ତଥାପି ସେମାନେ ଟିକେ ଆପଣଙ୍କୁ ଯେହେତୁ ଆଜି ପାଇଛନ୍ତି, ଏ ସୁଯୋଗ ଛାଡିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ଚାଟ୍ ବକ୍ସରେ ଯାଜ୍ଞସେନୀ କଥା ଲେଖୁଛନ୍ତି, ତେଣୁ ଆପଣ ଟିକେ ଆପଣ କେମିତି ଯାଜ୍ଞସେନୀର ପରିକଳ୍ପନା, ଉପନ୍ୟାସର ପରିକଳ୍ପନା ଆପଣଙ୍କ ମାନସକୁ କିପରି ଛୁଇଁଲା, ଅତି କମରେ ସେତକ ହେଲେ କହିଦିଅନ୍ତୁ। କିଏ ପିଲାମାନଙ୍କର ଏ ପ୍ରଶ୍ନ, ପ୍ରତ୍ୟେକ ଉପନ୍ୟାସ ପଛରେ ଆଉ ଗୋଟେ କାହାଣୀ ଥାଏ, ହୁଏ ଗୋଟେ ଭାବବିନ୍ଦୁ ଥାଏ, ଗୋଟେ ବୀଜ ଥାଏ, ସେଥିରୁ ଅଙ୍କୁରୋଦ୍ଗମ ହୁଏ। ସେ ବୀଜଟି କେତେ ଦିନ ରହିବ ଭୂମିଷ୍ଠ ହେଇକି ତାର କିଛି ଠିକଣା ନାହିଁ। ମାନେ ଭାବ ଯୋଉ ବୀଜଟି, ସିଡ୍ ଅଫ୍ ଦ ନଭେଲ ଅର୍ ଷ୍ଟୋରି, ସିଏ କେତେ ଦିନ ରହିବ ଭୂମିଷ୍ଠ ହେଇକିରି ତମ ଅନ୍ତର୍ମନରେ ତମେ କହିପାରିବ ନାହିଁ। ତାର କିଛି ଇନକ୍ୟୁବେସନ୍ ପିରିୟଡ୍ ନାହିଁ। ଗୋଟେ ପିଲା, ମଣିଷ ପିଲାଟି ଜନ୍ମ ହେବାକୁ 9 ମାସ, କୁକୁରଟିଏ ଜନ୍ମ ହେବାକୁ ଏତିକି ମାସ, ଗାଈଟିଏ ଜନ୍ମ ହେବାକୁ, ଗାଈଟିଏ ଜନ୍ମ କରିବାକୁ ଏତିକି ମାସ, ସବୁ ତାର ରହିଛି ଖରାପ କଥା ଇନକ୍ୟୁବେସନ୍ ପିରିୟଡ୍। କିନ୍ତୁ ଗୋଟେ ଗଳ୍ପଟିଏ ବା ଉପନ୍ୟାସଟିଏ ଯଦି ତମ ହୃଦୟରେ ସ୍ଥାନିତ ହେଲା ତମ ଅବଚେତନରେ, ତାର ଇନକ୍ୟୁବେସନ୍ ପିରିୟଡ୍ କିଛି ତମେ କହିପାରିବନି। କୋଉଦିନ ସେ ହଠାତ୍ ସୃଷ୍ଟି ଯନ୍ତ୍ରଣାରେ ତମକୁ ଅସ୍ଥିର କରିବ ଏବଂ ତମେ ଲେଖିବାକୁ ଆରମ୍ଭ କରିବ। ତେଣୁ ଏଇ ଯାଜ୍ଞସେନୀ ଉପନ୍ୟାସ କଥା ଯଦି ପିଲାମାନେ ପଚାରୁଛନ୍ତି, ପିଲାମାନଙ୍କୁ ମୁଁ କହିବି ଯାଜ୍ଞସେନୀରେ ତ ଆମର ପାଞ୍ଚ ଛଅ ଜଣ ପିଲା ଲେଖିଛନ୍ତି, ମୁଁ ଟିକେ ପଢି ଦଉଛି, ଆପଣ ଟିକେ ଶୁଣି ଦିଅନ୍ତୁ କଣ କଣ ପଚାରୁଛନ୍ତି, ଆପଣ ଟିକେ ଶୁଣି ଦିଅନ୍ତୁ। ଯାଜ୍ଞସେନୀ ବିଷୟରେ କିଛି କହିଲେ ଖୁସି ଲାଗିବ, ମତେ ବହୁତ ଭଲ ଲାଗେ, କିଛି କହିବା ପାଇଁ ଅନୁରୋଧ। ଇଏ ହେମଲତା ମହାପାତ୍ର ଝିଅଟିଏ କହୁଛି। ଆଚ୍ଛା, ତାପରେ ସିଏ ଆଉ ଜଣେ କହୁଛି, ଶ୍ରୁତିକାନ୍ତ ବାରିକ, ମ୍ୟାମ୍ ଆପଣଙ୍କୁ ମୋର ପ୍ରଣାମ, ଆପଣଙ୍କ ଯାଜ୍ଞସେନୀ କାହିଁକି କେଉଁଥିପାଇଁ ଲେଖିବା ପାଇଁ ପ୍ରେରଣା ପାଇଲେ। ଏମିତି ବହୁତ ମ୍ୟାଡ଼ାମ ଅଛି, ବହୁତ ଅଛି, ତେଣୁ ମୁଁ ଚାହୁଁଛି ଆପଣ ଟିକେ କୁହନ୍ତୁ ପିଲାମାନଙ୍କ ପାଇଁ। ମୁଁ ବହୁତ ଜାଗାରେ ଏକଥା କହିସାରିଲିଣି, ଆଉ ଥରେ କହୁଛି, ଯାଜ୍ଞସେନୀର 100ତମ ସଂସ୍କରଣରେ ବି ଟିକେ ବିସ୍ତାର କରି ଲେଖିଛି। ଯାଜ୍ଞସେନୀଟାର ବୋଧେ ତାର ଯୋଉ ଭାବବିନ୍ଦୁ ବା ସିଡ୍ ଅଫ୍ ଦ ନଭେଲ ବୋଧେ ମୋର ମନଭୂମିରେ ଭୂମିଷ୍ଠ ହେଇଥିଲା
ମୁଁ ବୋଧେ କ୍ଲାସ୍ 8ରେ ପଢ଼ୁଥିଲି, ସେତେବେଳେ ଗାଁରେ ଯାତ୍ରା ହୁଏ, ସେତେବେଳେ ସିନେମା ହଲ୍ ତ ନଥିଲା ଗାଁରେ ନା, ଏଣ୍ଟରଟେନମେଣ୍ଟ ପାଇଁ କ'ଣ ଥିଲା, କିଛି ନଥିଲା, ଏବେ ତ ହାତରେ ସବୁ ସ୍ମାର୍ଟଫୋନ୍, ସବୁ ସେଥିରେ ଦେଖିପାରୁଛନ୍ତି। କେତେ ଭାଗ୍ୟବାନ ତମ ପିଲାମାନେ, ତାକୁ ସବୁ ସଦୁପଯୋଗ କର, ତାର ଦୁରୁପଯୋଗ କର ନାହିଁ। ଆମର ଯାହା ହଉ ପଛେ ଆମ ଘରେ ଖଣ୍ଡେ ଫିଲିପ ରେଡିଓ ଥିଲା, କିନ୍ତୁ ସେତେବେଳେ ଘରେ ଘରେ ରେଡିଓ ନଥିଲା, ଟେଲିଭିଜନ ତ ବାହାରି ନଥିଲା, ଆମ ଅଞ୍ଚଳକୁ ଯାଇନଥିଲା, ବହୁତ ପରେ ଆସିଛି, ସହରରେ ବି ନଥିଲା। ସେଇ ସମୟରେ ଯାତ୍ରା ଥିଲା ଅପେରା, ଆଉ ବାଲିକୁଦାରେ ଗୋଟେ ମକର ମେଳା ହୁଏ, ସେତେବେଳେ ବହୁତ ତିନି ତିନି ଚାରିଟା ପାର୍ଟିର ଯାତ୍ରା ବାଲା ଆସନ୍ତି, କେତେ କେତେ ସେ ଯାତ୍ରା ପାର୍ଟିର ନାଁ ଭିତରେ ଗୋଟେ ମନେ ଅଛି, ବେଣୀରାମପୁର ନାଁଟା ଫେମସ ଥିଲା, ବେଣୀରାମପୁର ଯାତ୍ରା ପାର୍ଟି। ସେତେବେଳେ ଆର୍ତ ବୋଲି ଜଣେ ନାୟକ ଥିଲେ, ସେ ଆଇଏ ପାସ୍ କରିଥିଲେ ବୋଲି ଆମ ଆଖି ଏଡ଼େ ଏଡ଼େ ହେଇଯାଉଥିଲା, ଆଇଏ ପାସ୍ କରିଛନ୍ତି, ଯାତ୍ରାରେ ପାର୍ଟ କରୁଛନ୍ତି, ଯାତ୍ରାରେ ମିଶିଛନ୍ତି ହିରୋ, ଆମେ ତାକୁ ଆମ ନିଜର ହିରୋ ବୋଲି ବି ଭାବି ନେଇଥିଲୁ। ଆର୍ତ କଣ ତାଙ୍କର ଏବେ ବୋଧେ ତାଙ୍କର ପରଲୋକ ହେଇଗଲା, ଭାରି ଚମତ୍କାର ଅଭିନୟ କରୁଥିଲେ ସେ। ତେଣୁ ସେ ଯୋଉ ଅପେରା ଚାଲିଥିଲା, ସେ ଅପେରା ଭିତରେ ବାଦୀ ପାଲା ସବୁ ବାଦୀ ବାଦୀ ଯାତ୍ରା ହୁଏ, ବାପା ପଛରେ, ବାପା ଏବଂ ଆଉ କିଛି ଲୋକ ପଛରେ ବିଚାରକ ମଣ୍ଡଳୀ ହେଇ ବସନ୍ତି, ତାଙ୍କ ପାଇଁ ଚେୟାର ପଡ଼ିଥାଏ, ବୋଉ ହେରିକା ସବୁ ଦେଖିବା ପାଇଁ ସବୁ ସେପଟେ ଖଟ ଗୁଡା ଦୋଡ଼ା ହେଇକି ତା ଦେହରେ ଉପରେ ତମ୍ବୁ ଭଳିଆ ପଡ଼ିକିରି ହେଇଥାଏ, ବୋଉ ଏବଂ ସେ ଚନ୍ଦ୍ର ଘର ସ୍ତ୍ରୀ ଲୋକମାନେ ବସନ୍ତି, ଆଉ ଆମେ ପିଲାମାନେ ସବୁ ଦରି ପଡ଼ିଥାଏ, ଆମେ ସବୁ ଆଗ ଧାଡ଼ିରେ ବସୁ, ହେଡ଼ମାଷ୍ଟରଙ୍କ ପିଲା, ବାବୁ ଘର ପିଲା, ଜମିଦାର ଘର ପିଲା, ସବୁ ଆମେ ହେଲୁ ବାବୁ ଘର ପିଲା, ଜମିଦାର ଘର ପିଲା, ଆଉ ବାକି ଯାହା ଯାହା ସ୍ୱଚ୍ଛଳ ପରିବାର ଘରର ପିଲା ଆଗ ଧାଡ଼ିରେ ବସିଲେ, ଏମିତି ନେଇକି ବସିଥିଲେ। ମୁଁ ଭାରି ଯାତ୍ରା ଭଲ ପାଏ, ବାପା ବି ଭାରି ଯାତ୍ରା ପ୍ରିୟ, କେବଳ ଚିନାବାଦାମ ଖିଆ ହଉଥିବ, ବୁଟ ଖିଆ ହଉଥିବ, ଯାତ୍ରା ଦେଖା ହଉଥିବ। ସେଦିନ ଚାଲିଥିଲା ଗୋଟେ ଦ୍ରୌପଦୀ ବସ୍ତ୍ରହରଣ ନାଟକ, ଆମ ଘରେ ସବୁବେଳେ ଶାସ୍ତ୍ର ଆଲୋଚନା ହୁଏ, ଜଣେ ଥିଲେ ଜଣେ ସନ୍ନ୍ୟାସୀ, ସେ କୁଆଡେ କୁଆଡେ ବୁଲୁଥାନ୍ତି, ବେଳେବେଳେ ଆସି ହଠାତ୍ ପହଞ୍ଚିଯାଆନ୍ତି, ସେ ମହାଭାରତ ଫହାଭାରତ ପଢ଼ନ୍ତି, ତାର ଆଲୋଚନା ହୁଏ, ଆମେ ଟିକେ ଟିକେ ଶୁଣୁ, ଯେତିକି ଯେତିକି ବୁଝୁ ବୁଝୁ, ଯେତିକି ନ ବୁଝୁ ନ ବୁଝୁ, ସବୁବେଳେ ଗୋଟେ ସାହିତ୍ୟ ଶାସ୍ତ୍ର ଆଲୋଚନା ଆମ ଘରେ ହୁଏ, ବହୁତ ଅନେକ ପଢ଼େ, ବାପା ବି ଅନେକ ପଢ଼ନ୍ତି, ମୋ ଜେଜେବାପା ତ ସଂସ୍କୃତରେ ପଣ୍ଡିତ ଥିଲେ, ତେଣୁ ଘରଟା ଗୋଟେ ସାହିତ୍ୟିକ ପରିବେଶ ଥିଲା ଆମ ଘରଟା, ସନ୍ଧ୍ୟାବେଳଟା ତ ନିଶ୍ଚିତ ଭାବରେ ଆମେ ସବୁ ଶୁଣୁଥିଲୁ। ଦ୍ରୌପଦୀଙ୍କ ନାଁଟା ଶୁଣିଥିଲି, ପଞ୍ଚପାଣ୍ଡବଙ୍କ ସ୍ତ୍ରୀ ବୋଲି, ଏଇ ଯେ ଦ୍ରୌପଦୀ ବସ୍ତ୍ରହରଣର ବିଷୟଟା ରହସ୍ୟଟା ବୁଝିନଥିଲି, ବସ୍ତ୍ରହରଣ ଯେତେବେଳେ ମୁଁ ଦେଖିଲି ଯେ ବସ୍ତ୍ରହରଣ ଦୃଶ୍ୟଟି ମଞ୍ଚ ଉପରେ ହଉଛି, ସେ ଗୋଟେ ସେତେବେଳେ ପୁରୁଷମାନେ ନାରୀ ହେଇକିରି କରୁଥିଲେ, କିନ୍ତୁ ଚମତ୍କାର ଦିଶୁଥିଲେ, ପୁରା ଭାରି ଚମତ୍କାର ହିରୋଇନ ଭଳିଆ ଦିଶୁଥିଲେ। ସେ ଦ୍ରୌପଦୀଟିକୁ ଯେତେବେଳେ ସେ ବସ୍ତ୍ରହରଣ କରୁଛି ଦୁଃଶାସନ, ଆଉ ଏମାନେ ସବୁ ଏନ୍ଜୟ କରୁଛନ୍ତି, କୌରବ ମାନେ ତାଙ୍କର ସବୁ ଯୋଉ ଡାଇଲଗ, ନାଟକର ଯୋଉ ଡାଇଲଗ ଆପଣମାନେ ଜାଣିଥିବେ, ଟିକେ ଅତିରଞ୍ଜନ କଲା ଭଳିଆ ଯାହା ବି ହଉ, ଆଉ ତାଙ୍କର ଯୋଉ ଆସ୍ଫାଳନ, ଆଉ ତା ଭିତରେ ଦର୍ଶକ ମାନେ ତାକୁ ଏନ୍ଜୟ କରୁଛନ୍ତି, ଆଉ ମୋ ବାପା ଫାପା ପଛରେ ବସି ଏନ୍ଜୟ କରୁଥିବେ, ମୁଁ ସେତେବେଳେ ଏକଦମ ରାଗିକିରି ଏକଦମ ଯେ ଏଭଳି ଗୋଟେ ଖରାପ ଦୃଶ୍ୟ କାହିଁକି କରାହଉଛି, ଏବଂ ଜଣେ ରାଣୀ ଜଣେ ରାଜବଧୂ ତାଙ୍କୁ କ'ଣ ଏଭଳି ଭାବେ ବ୍ୟବହାର କରାଯାଉଛି, ଏ ନାଟପାଟି ସବୁଠୁ ଖରାପ, ୟାକୁ କାଲିଠୁ ବିଦା କରିଦେବା ଦରକାର, ଏ ଆଉ କାଲି ନାଟ କରିପାରିବ ନାହିଁ, ଯାତ୍ରା କରିପାରିବ ନାହିଁ। ଉଠିକିରି ବାପାଙ୍କ ପାଖକୁ ଗଲି, ମୋର ସବୁ କଥା ବାପାଙ୍କ ପାଖରେ, ସବୁ ପ୍ରଶ୍ନ ବାପାଙ୍କ ପାଖରେ, ବାପାଙ୍କୁ ଦେଖିଲି, ବାପା ତମେ ତ ଅନ୍ୟାୟ ସହ ନାହିଁ, ସବୁ ଅନ୍ୟାୟର ପ୍ରତିବାଦ କର, ତମେ ଏଇ ଯାତ୍ରାକୁ କାହିଁ ବନ୍ଦ କରୁନ ବର୍ତ୍ତମାନ ସାଙ୍ଗେ ସାଙ୍ଗେ, ସେ କ'ଣ ତାକୁ ଏମିତି ବସ୍ତ୍ରହରଣ କରୁଛି, ଏଟା କ'ଣ ଭଲ କଥା? ବାପା କହିଲେ, ମୋର କ୍ଲାସ୍ 8। ବାପା କହିଲେ, ନାଇଁ ଆଦୌ ଭଲ କଥା ନୁହେଁ, କିନ୍ତୁ ସେଟା ଘଟୁଛି, କାହିଁ ଘଟୁଛି, ଏଭଳି ନାଟକଟା ଲେଖିବା ଉଚିତ ନୁହଁ। ନା ନାଟକ କ'ଣ ଏଇଟା କିଏ ଲେଖିଛି, ଏଟାକୁ ତ ଲେଖିଛନ୍ତି ବାସୁଦେବ, ଆଉ ମହାଭାରତର କଥା, ଆଉ ସେ ତାଙ୍କୁ କିଏ ପଚାରିବ, ତାଙ୍କୁ ତ କିଏ ପଚାରି ପାରିବନି, ଓ ତୁ ଯା ଯା ଦେଖେ କାଲି କଥାବାର୍ତ୍ତା ହେବା। ନା ମୁଁ କହିଲି, ନାଇଁ ତାକୁ ବନ୍ଦ କର, ଆଜି ଯାତ୍ରା ବନ୍ଦ କର। କହିଲେ ସେଟା ବନ୍ଦ ହେଇପାରିବନି, ମହାଭାରତଟା କ'ଣ ଆମକୁ ପଡ଼ିଦେବା, ସେ ବ୍ରାହ୍ମଣ ଆମ ଆମ ଆମର ଭାରତୀୟ ସଂସ୍କୃତିର ଗୋଟେ ଏଡ଼ ବଡ଼ କାବ୍ୟ, ତୁ ପଛରେ ବୁଝିବୁ, ପଛରେ ବୁଝିବୁ, ପଛରେ ବୁଝିବୁ, ଯା ଯାତ୍ରା ଦେଖେ। ମୁଁ ବଡ଼ ରାଗି ଯାଇ କହିଲି, ମୋ ବାପା କିଛି ଅନ୍ୟାୟର ପ୍ରତିରୋଧ କରନ୍ତି ନାହିଁ ବୋଲି ଭାବିଲି, ଯେତେକ ଅନ୍ୟାୟକୁ ମଧ୍ୟ ବାପା ଛାଡ଼ି ଦିଅନ୍ତି। ତାପରେ ତ ବାପାଙ୍କ ସାଙ୍ଗେ ଲାଗିଲି ଆଉ, ତାପରେ ଦିନ ଠୁ ବାପା କହିଲେ, ତୁ ପଢ଼, ଛୋଟ ଛୋଟ ବୟସ ମହାଭାରତରେ ଅଛି, କାହିଁକି ସେଟା ହେଲା ହେଲା ବୋଲି ତ ତାର ଫଳ ସେ ପାଇଲେ, ହବା ଉଚିତ ନୁହଁ ବୋଲି ବ୍ୟାସଦେବ ଲେଖିଲେ, କିନ୍ତୁ ଦେଖେଇଦେଲେ ଯେ ସେଭଳି ହେବା ଉଚିତ ନୁହେଁ, ତେଣୁ ତୁ ଭଲ କରି ଭାବେ ଏଭଳି କାହିଁକି ହେଲା, ବଡ ବଡ ବହି ପଢ଼, ମହାଭାରତଟାକୁ ପଢ଼ୁନୁ, ଛୋଟ ଛୋଟ ବୟସକୁ ଆମର ଲାଇବ୍ରେରୀ ଥିଲା ସବୁ ମହାଭାରତର କାହାଣୀ,
ପଢ଼ିଲି। ମୁଁ ଭାବୁଛି ସମ୍ଭବତଃ ମୋର ଯୋଉ ବିଦ୍ରୋହ, ଗୋଟେ ଲେଖକ ହଉଛି ଗୋଟେ ବିଦ୍ରୋହ, ବିଦ୍ରୋହୀ ରାଇଟର ଇଜ୍ ଏ ଫାଇଟର, କାହା ସାଙ୍ଗେ ଫାଇଟ୍ କରେ, ଅନ୍ୟାୟ ସାଙ୍ଗରେ ଏବଂ ଅତ୍ୟାଚାର ବିରୁଦ୍ଧରେ। ମଣିଷ କ'ଣ, ପଶୁ କ'ଣ, ଗଛ କ'ଣ, ପତ୍ର କ'ଣ, ଯାହା ଉପରେ ଅତ୍ୟାଚାର ହୁଏ ମଣିଷ ଭିତରେ ଯୋଉ ଲେଖକ ଲେଖକୀୟ ସତ୍ତାଟି ଥାଏ ସେ ତାର ବିଦ୍ରୋହ କରେ। ସେ ସେତେବେଳେ କାହାକୁ ଡରେ ନାହିଁ, ସରକାରକୁ ଡରେ ନାହିଁ, ଚାକିରିକୁ ଡରେ ନାହିଁ, କିଛି ଡରେ ନାହିଁ, ସେ ନିର୍ଭୟ ହେଇଯାଏ ଏବଂ ସେ ତାର ସ୍ୱର ଉତ୍ତୋଳନ କରେ। ତ ସେମିତି ଗୋଟିଏ ଭାବ ବିନ୍ଦୁ ମୋ ଭିତରେ, ଗୋଟେ ପ୍ରତିବାଦର ଗୋଟେ ବିନ୍ଦୁ ମୋ ଭିତରେ ଥିଲା। ଯେତେବେଳେ ଦ୍ରୌପଦୀ କଥାଟି ପଡ଼େ ମୋର ଗୋଟେ ରକ୍ତକ୍ଷରଣ ହୁଏ ମୋ ହୃଦୟରୁ, ହୁଏତ ସେ ଯାତ୍ରାଟା ମୋ ଉପରେ ଭାରି ପ୍ରଭାବ ପକେଇଥିଲା। ଏଇଟା ଥିଲା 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 74 ମସିହାରେ ମୋର ଚାଜ୍ଞାସିନୀ ପୁସ୍ତକ ପ୍ରକାଶ ପାଇଲା। ସେତେବେଳେ ଆମ ତଳ ଘରେ ଜଣେ ବଙ୍ଗାଳୀ ଭଡ଼ା ଥିଲେ, ତା ନାଁ କାବେରୀ, ଝିଅଟି ନାଁ କାବେରୀ, ତା ଭଉଣୀ ନାଁ କୃଷ୍ଣା। ସେ ମୋତେ ଦିନେ କହିଲା, ବୁଝିଲେ ଦିଦି ମୋ ଭଉଣୀ କୃଷ୍ଣା ସେ ବାହା ହେଇଥିଲା ଜଣକୁ, ତାର ସ୍ୱାମୀ ମଦ୍ୟପ, ତାକୁ ଭାରି ଅତ୍ୟାଚାର କଲା, ସେ ଛାଡ଼ିକି ପଳେଇ ଆସିଲା, ଆଉ ଭାରି ଦୁଃଖରେ ରହିଲା। ସେତେବେଳେ ଲୋକମାନେ ଭାରି କାନ୍ଦିଲେ, ଭାରି ତାକୁ ସଦୟ ହେଲେ, ଭାରି ତା ପ୍ରତି ସହାନୁଭୂତିଶୀଳ ହେଲେ। ତାପରେ ମୋର ଜର୍ମାନରେ ଗୋଟେ ଭାଇ ଆସି ମୋ ଭଉଣୀକୁ ନେଇଗଲା କୃଷ୍ଣାକୁ, କହିଲା ଚାଲେ ଚାଲେ ସେଠି ପଢାପଢି କରୁ, ଏଠି କାହିଁକି କାନ୍ଦୁଛୁ ସବୁ। ସେ ନେଇଗଲେ, ସେ ସେଠି ପଢାପଢି କରୁ କରୁ ଗୋଟେ ଜର୍ମାନୀ ପୁରୁଷ ତାକୁ ଭଲ ପାଇଲା ଏବଂ ତାର ବାହାଘର ହେଇଗଲା। ଯେତେବେଳେ ତାର ବାହାଘର ହେଇଗଲା ଆମର ଏଠି ସବୁ ଛିଛା କଲି, ତା ନାଁଟା କୃଷ୍ଣା ଆଉ ସେ କ'ଣ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ହେଇଥାନ୍ତା, ସେ ତ ପାଞ୍ଚ ସ୍ୱାମୀରେ ସେତେ ସନ୍ତୁଷ୍ଟ ହେଲାନି ଆଉ। ମୁଁ କହିଲି ଏମିତି କଥା ନା? ହଁ, ବୋଲେ ଆମର ଅଞ୍ଚଳରେ କୃଷ୍ଣା ନାଁଟାକୁ ବି ଦେବାକୁ କୁଣ୍ଠିତ ହୁଅନ୍ତି, କାରଣ ତାଙ୍କର ପାଞ୍ଚ ସ୍ୱାମୀ। ସେଦିନ ମୋ ପ୍ରତିବାଦଟା ଏକଦମ ବାହାରି ଆସିଲା, ସେଇଦିନ ରାତିରେ ଆରମ୍ଭ ହେଲା ଜାଜ୍ଞସେନୀ ଉପନ୍ୟାସର ଆରମ୍ଭ। ବୁଝିପାରିଲେ? ଧନ୍ୟବାଦ ମ୍ୟାଡାମ। ମୁଁ ଗୋଟିଏ ଜଣେ ପିଲାଙ୍କର ପ୍ରତିକ୍ରିୟା ଗୋଟେ ଆପଣଙ୍କୁ ଟିକେ ଶୁଣାଇ ଦେବା ପାଇଁ ଚାହୁଁଛି, ଯେ ପିଲାମାନେ ଆପଣଙ୍କୁ କେତେ ଭଲ ପାଆନ୍ତି, ଆଉ ଯାଜ୍ଞନୀ ମଗ୍ନମାଟ କେତେ ଭଲ ପାଆନ୍ତି। ଶୁଣନ୍ତୁ ଟିକେ, ଆମ ପୁଅ ଝିଅଙ୍କୁ ଟିକେ ଶୁଣନ୍ତୁ ଆପଣଙ୍କର। ସିଏ ଯୋଉ ଇଏ ଲେଖୁଛନ୍ତି ଶିବ କୁମ୍ଭାର, ଯାଜ୍ଞସେନୀ ଉପନ୍ୟାସ ପୃଥିବୀବାସୀଙ୍କୁ ଭେଟି ଦେଇଥିବାରୁ, ସେ ଓଡ଼ିଆରେ ଲେଖିଛନ୍ତି, ଯାଜ୍ଞସେନୀ ଉପନ୍ୟାସ ପୃଥିବୀବାସୀଙ୍କୁ ଭେଟି ଦେଇଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କର କାଳଜୟୀ ସୃଷ୍ଟି ଆପଣଙ୍କୁ ଯୁଗେ ଯୁଗେ ଅମର କରି ରଖିବ, ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟୀ ହେବ ନିଃସନ୍ଦେହରେ। ଧନ୍ୟବାଦ ମ୍ୟାଡାମ। ତାପରେ ସେ ଲେଖୁଛନ୍ତି, ଝୋଟି ପକା କାନ୍ଥ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ଆପଣ ଭାବୁଥିଲେ ପିଲାମାନେ ପଢ଼ୁନାହାନ୍ତି, ପିଲାମାନେ ଆପଣଙ୍କୁ ପଢ଼ୁଛନ୍ତି, ଆପଣଙ୍କୁ ଜାଣିଛନ୍ତି, ସେଥିପାଇଁ ସେ ପିଲା କହୁଛି ଝୋଟି ପକା କାନ୍ଥ ବିଷୟରେ କିଛି କୁହନ୍ତୁ। ମୁଁ ତା ପୂର୍ବ ସେଠିକି ଯିବା ପୂର୍ବରୁ ମୁଁ ଆଉ ଗୋଟିଏ ଝିଅର ଦେଖନ୍ତୁ, ସେ ପୁରା ଉପନ୍ୟାସର ଡାଇଲଗ୍ ଆଣିକି ଥୋଇକି ଆପଣଙ୍କୁ ଜଣାଉଛି। ସେ କହୁଛି, ଆପଣ ଚାଟ୍ ବକ୍ସରେ ବି ଦେଖିପାରିବେ, ଯଦି କମ୍ପ୍ୟୁଟର ଅଛି ଆପଣ ଚାଟ୍ ବକ୍ସରେ ଦେଖିପାରିବେ। ଲିପ୍ସାମୟୀ ଦୁବେ ଲେଖୁଛନ୍ତି, ଲିପ୍ସାମୟୀ ଦୁବେ କହୁଛନ୍ତି, ହଁ, ଟିକିଏ କଥାରେ ଝିଅମାନଙ୍କ ଚରିତ୍ର ଏମିତି ଭାଙ୍ଗି ଚୁରମାର ହୋଇଯାଏ ଯେ ସାରା ଜୀବନ ପାଇଁ ଆଉ ଗଢ଼ି ହୁଏ ନାହିଁ। ଅଥଚ ପୁରୁଷମାନଙ୍କର ଚରିତ୍ର ପ୍ରତିଦିନ ଭାଙ୍ଗେ, ପ୍ରତିଦିନ ଗଢ଼ି ହୁଏ, ତାହା ନିତ୍ୟ ନୂତନ, ତାହା ଏତେ ସୁରକ୍ଷିତ ଯେ କଳଙ୍କର ଦାଗ ତାହାର ସୀମା ମଧ୍ୟ ସ୍ପର୍ଶ କରେ ନାହିଁ। ଅପରିଚିତ ଉପନ୍ୟାସ, ଉପନ୍ୟାସର ଏହି ଆପଣଙ୍କ ଉପନ୍ୟାସର ସେ ଧାଡ଼ିଟା ସେ ଲେଖିଛନ୍ତି, ଉପନ୍ୟାସର ଏହି କେତେ ଧାଡ଼ି ହୃଦୟକୁ ବେଶ ଛୁଇଁଯାଏ ଏବଂ ପାଟି ମୁଖସ୍ଥ ହୋଇସାରିଲେଣି ମ୍ୟାଡ଼ାମ, ଧନ୍ୟବାଦ। ଦୟାକରି ଏ ବିଷୟରେ ଟିକେ କହିବେ କି ମ୍ୟାଡ଼ାମ? ଏତେ ଏତେ ଜିନିଷ ଆପଣଙ୍କର ବହୁ ପ୍ରସ୍ତୀୟତା ଆମ ବିଦ୍ୟାର୍ଥୀମାନଙ୍କୁ ଆକ୍ରାନ୍ତ କରିଛି ଯେ ମୁଁ ତାଙ୍କୁ ସନ୍ତୁଷ୍ଟ କରିପାରିବାର ମାନେ ସୁଯୋଗ ନାହିଁ ଆଜି। ତଥାପି ଆପଣ ତାଙ୍କୁ ଆଉ କ'ଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମନ ଖୋଲିକି ଆପଣ ଟିକେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ପିଲାମାନଙ୍କୁ ମୁଁ ଏତିକି କହିବି ଯେ କାହାରି ଚରିତ୍ର ଭାଙ୍ଗିଯାଏ ନାହିଁ, ଗଢ଼ିଯାଏ ନାହିଁ, ଭାଙ୍ଗି କ'ଣ ଯିବ ଚରିତ୍ର? ଚରିତ୍ର କ'ଣ ଖାଲି ଗୋଟେ ଦେହ? ନାରୀ ପୁରୁଷର ସମ୍ପର୍କକୁ ନେଇକି କ'ଣ ଚରିତ୍ର? ଚରିତ୍ର ହଉଛି ବ୍ୟକ୍ତିତ୍ୱ। ଜଣଙ୍କର ଯଦି ତାହା ପ୍ରତି ପ୍ରେମ ଆସିଲା, ଆସକ୍ତି ଆସିଲା, କ'ଣ ସେ ସମ୍ପୂର୍ଣ୍ଣ ଖରାପ ହେଇଗଲା? ତାର ବ୍ୟକ୍ତିତ୍ୱ କେତେ ମହାନ, ତା ଭିତରେ ଆହୁରି କେତେ କେତେ କଥା ଅଛି। କିନ୍ତୁ ନାରୀଟିଏ ଯଦି ହେଇଥିବ, ଆମ ସମାଜ ତାକୁ ସେମିତି ଦେଖେ। ମୁଁ ସମାଜକୁ ଆକ୍ଷେପ କରି ସେଇଟାକୁ ଲେଖିଛି, ମୋର ମନର କଥା ସେ ନୁହେଁ, ମୁଁ ତାକୁ ସ୍ୱୀକାର କରେ ନାହିଁ। ମଣିଷ ତ ବୁଲୁଥିଲା, ମଣିଷର କ'ଣ ବାହାଘର ହଉଥିଲା?
ମୁଁ ତ ଗୋଟେ ଉପନ୍ୟାସରେ ଲେଖିଛି, କୋଉ ଉପନ୍ୟାସରେ ଲେଖିଛି, ବୋଧେ ଲେଖିଛି ଉତ୍ତର ମାର୍ଗରେ, ବୋଧେ ଲେଖିଛି ଯେ ଇଏ ମଣିଷ ଜାତିଟା ତ ଯାର ଯାର ସନ୍ତାନ, କାହିଁକି ନା ଯେତେବେଳେ ପ୍ରଥମେ ମଣିଷ ଜାତି ଜନ୍ମ ହେଲା, ଆଗ ମା କି ଆଗ ବାପା ସେ ତ ଅଲଗା କଥା, କିନ୍ତୁ ପ୍ରଥମ ପିଲାଟି ଯେତେବେଳେ ହେଲା ସେତେବେଳେ କଣ ବିବାହ ହେଇଥିଲା? ବିବାହ ଅନୁଷ୍ଠାନ ନଥିଲା, ବଣ ଜଙ୍ଗଲରେ ବୁଲୁଥିଲେ, କେହି କାହାକୁ ଚିହ୍ନି ନଥିଲେ, ରାସ୍ତାଘାଟ ନଥିଲା, ଠିକଣା ନଥିଲା, ନାମକରଣ କାହାର ହେଇନଥିଲା, ସେ ମଣିଷ କି ଗୋଟେ ଜନ୍ତୁ କି ଗଛଟାଏ ସେ ବି ଜାଣିନଥିଲା, ଦେହ ଦେଇକି ଦେଖିଲେ ଏଟା ଗୋଟେ ଆକର୍ଷଣ, ସେଟା ଗୋଟେ ସ୍ୱତଃପ୍ରବୃତ୍ତ ଆକର୍ଷଣ, ଆକର୍ଷିତ ହେଲେ, କିଛି ଜଣ ଏକାଠି ରହିଲେ, ଅନ୍ତରଙ୍ଗ ହେଲେ, ଅନ୍ତରଙ୍ଗ ହେବା ପରେ ପୁରୁଷଟି ତା ବାଟରେ ଚାଲିଲା, କାରଣ ସେତେବେଳେ ଖାଇବାଟା ଖାଇକିରି ବଞ୍ଚିବାଟା ପ୍ରାଣ ରକ୍ଷା ହେଉଛି ଜୀବ ଧର୍ମ, ତେଣୁ ମଣିଷ ଖୋଜି ବୁଲୁଥାଏ ଆହାର, ତେଣୁ ସେ ସ୍ତ୍ରୀ ଲୋକଟା ତା ବାଟରେ ଗଲା, ପୁରୁଷ ଲୋକଟା ତା ବାଟରେ ଗଲା, ତାପରେ ସ୍ତ୍ରୀ ଲୋକ ଦେଖିଲା ତା ଭିତରେ ଗୋଟେ କଣ ଗୋଟେ ଚଳପ୍ରଚଳ ହଉଛି, ଏବଂ 9 ମାସ ପରେ, ମାସ ଫାସ ତ ସେ ଗଣି ପାରୁନଥିଲେ, ଗୋଟେ ପିଲାଟି ମଣିଷ ତାଙ୍କରି ଭଳିଆ ଗୋଟେ ଛୁଆଟି ହଉଛି, ସେ ପୁଅ କି ଝିଅ ଯାହା ହଉ ଏମିତି ହେଲା, ତାକୁ କାହାକୁ ବାଘ କିଏ ବାଘ ନେଇଗଲା, କାରଣ ତା ପାଖରେ କେହି ପ୍ରୋଟେକ୍ସନ ନାହିଁ, ତା ପାଖରେ ତା ବାପା ନାହିଁ, ତା ପାଖରେ ଘର ନାହିଁ, ବାଘ ନେଇଗଲା, ସାପ ନେଇଗଲା, କିଏ ନେଇଗଲା, ଚିଲ ବି ନେଇଯାଇପାରିବ ଗୋଟେ ମଣିଷ ଛୁଆକୁ, ଇଗର ବି ନେଇଯାଇପାରିବ, ଏମିତି ହେଲା ପରେ 3-4ଟି ଗୋଟେ ସ୍ତ୍ରୀ ଲୋକର, ତାର ବି ମନେ ନାହିଁ, ସେ ଲୋକର ମୁହଁ ମନେ ନାହିଁ, ତା ଠିକଣା ମନେ ନାହିଁ, ରାସ୍ତା ନଥିଲା, ଠିକଣା ନଥିଲା, ଗାଁ ନଥିଲା, ମୁଁ କଳ୍ପନା କରେ, ତେଣୁ ଏମିତି ଭାବରେ ସେ ଗୋଟିଏ ନାରୀର ହୁଏତ 3-4 ଥର ଏଇଭଳି ତାର ସନ୍ତାନକୁ ହରେଇବା ପରେ, ସନ୍ତାନ ହେଲା ପରେ ସ୍ୱତଃପ୍ରବୃତ୍ତ ତାର ମାତୃସ୍ତନରୁ ଯେମିତି ଅମୃତ ଝରି ଆସୁଛି, ସେଟା ଗୋଟେ କେତେ ସୁନ୍ଦର ସ୍ୱର୍ଗୀୟ ଜିନିଷ, ସେ ପିଲାକୁ ଛାଡ଼ି ପାରୁନି, ପିଲାଟି ଯେତେବେଳେ ଚାଲି ଯାଉଛି, ଦେଖୁଛି ଫଳ ଗୋଟେଇବାକୁ ଯାଉଛି, ଆସିଲା ବେଳକୁ ତାକୁ ବାଘ ନେଇଯାଇଛି, କି ରକ୍ତ ପଡ଼ିଛି, କିଏ କାମ୍ବି ଖାଇଛି, ସେ କାନ୍ଦୁଛି ପଟ ପାଟିରେ ଭୋଗ ହୋଇକି, ସେଟା ବି ସ୍ୱତଃପ୍ରବୃତ୍ତ, କଣ ଗୋଟେ ଲସ୍, ଫିଲିଂ ଅଫ୍ ଲସ୍, ସିଏ ସେଠୁ କଣ କରିଛି, ସେ ପୁରୁଷ ଲୋକଟାକୁ ଅଟକେଇଛି, ଅନ୍ତରଙ୍ଗ ହେଲା ପରେ କହିଲା ରହ, ତୁ ଦେଖିବୁ, ତୁ ଗଲା ପରେ ତୋରି ଭଳିଆ ଗୋଟିଏ ପୁଣି ମୋ ଭିତରୁ ବାହାରିବ, ତୁ ବି ଦାୟୀ, ତୁ ବି ଭାଗିଦାର, କିନ୍ତୁ ତୁ ରହୁନୁ, ପଳେଇ ଯାଉଛୁ ଆଉ କୁଆଡେ, ମୁଁ ଭୋଗୁଛି, ତୁ ଉପଭୋଗ କରୁଛୁ, ମୁଁ ଭୋଗୁଛି, ତେଣୁ ଦିହେଁ ଉପଭୋଗ କରିବା, ଦିହେଁ ଭୋଗିବା, ପୁରୁଷ ଗୋଡ଼ରେ ବାନ୍ଧିଲା ଶୃଙ୍ଖଳ, ନାରୀ ଏକାଠି ରହିଲେ ଏକାଠି ରହୁ, ତା ପରବର୍ତ୍ତୀ କାଳରେ ସୋସିଆଲକୁ ଯାଆନ୍ତୁ, ବାହାଘର ହେଲା, ବାହାଘର ଅନୁଷ୍ଠାନଟି କାହିଁକି ହେଲା, ନା ସାମାଜିକ ଶୃଙ୍ଖଳା, ବାହାଘରଟି ହେଲା, ସଂସ୍କାର ଆସିଲା, ଏହା କରିବ ସେୟା କରିବ, ସ୍ୱାମୀ ସ୍ତ୍ରୀ ଯଦି ବାହା ହେଲେ ପରିବାରକୁ ରହିବେ, ସ୍ତ୍ରୀ କୁଆଡେ ଯିବନି, ପୁରୁଷ କୁଆଡେ ଯିବନି, କିନ୍ତୁ ମଣିଷର ମନ ଭିନ୍ନ କଥା, ଫ୍ରଏଡିଆନ୍ ସାଇକୋଲୋଜି ଯିଏ ପଢ଼ିଥିବ ସେ ଜାଣିଥିବ, ନାରୀ ଚରିତ୍ରଟି ସବୁବେଳେ ହେଇଯାଏ କଳଙ୍କିତ, ପୁରୁଷ ଚରିତ୍ର ହୁଏ ନାହିଁ, ଆମ ସମାଜ କହୁଛି, ମୁଁ ସେଠି ସମାଜର କଥା କହିଛି, ମୁଁ କହୁନି ଯେ ନାରୀ ବି ସେୟା ହଉ, ପୁରୁଷ ଯାହା ହଉଛି ନାରୀ ବି ସେୟା ହଉ, ମୁଁ ସେ କଥା କହୁନି, କିନ୍ତୁ ସମାଜର ଆକ୍ଷେପଟା ପୁରୁଷ ପ୍ରତି ଯେତେ ନୁହେଁ, ସ୍ତ୍ରୀ ପାଇଁ ସେତେ, କିନ୍ତୁ ଆମେ ଗୋଟେ ଶୃଙ୍ଖଳିତ ସମାଜରେ ରହିବା, ଏବଂ ଆମେ ମଣିଷ ଥରେ ଜନ୍ମ ପାଇଛେ, ଜୀବନଟାକୁ ଭଲ କରି ବଞ୍ଚିବାକୁ ଚେଷ୍ଟା କରିବା, କିନ୍ତୁ ମଣିଷ ଭୋଗେ, ସବୁ ମଣିଷ କିଛି ନା କିଛି ଭୋଗେ, ସଂସାର ତାପ ନ ସହି କୌଣସି ମଣିଷ କେବେ ହେଲେ ସଂସାରରୁ ଯାଇପାରେ ନାହିଁ, ସନ୍ନ୍ୟାସୀ ହଉ ସାଧୁ ସନ୍ନ୍ୟାସୀ ହଉ, ଆପଣ ସାଧୁ ସନ୍ନ୍ୟାସୀଙ୍କ ଅନ୍ତରାଳରେ କଣ ଦୁଃଖ ଅଛି ଆପଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। ମୋର ଗୋଟେ ଗଳ୍ପ ଅଛି କୃଷ୍ଣ ପକ୍ଷ, କୋଉ କଲେକ୍ସନରେ ଅଛି ମୁଁ କହିପାରିବିନି, କୃଷ୍ଣ ପକ୍ଷ ବୋଲି ଗୋଟେ ଗଳ୍ପଟି ଅଛି, ଆପଣ ପଢିବେ ସେ ଗଳ୍ପଟିକୁ, ତା ଗୋଟେ ସନ୍ନ୍ୟାସୀର ପକ୍ଷରେ କେତେ ଦୁଃଖ ଅଛି ଆପଣ ସେଥିରୁ ବୁଝିପାରିବେ, ସେଇଥିପାଇଁ ଏମିତି ଗୋଟେ ଲେଖିଥିଲି। ଆଉ ଗାଁ ମାନଙ୍କରେ ତ ବେନାମୀ ଚିଠିରେ ବାହାଘର ଭାଙ୍ଗି ଯାଉଥିଲା, ଏବେ ବି ଭାଙ୍ଗି ଯାଉଛି, ବୁଝିଲେ ପିଲାଟି ବୁଝିଲା କି ନାହିଁ? ଠିକ ଠିକ କଥା, ହଁ ମ୍ୟାଡାମ ବୁଝିଲା, ବହୁତ ଭଲ ଭାବରେ ଆପଣ ବୁଝେଇ ଦେଲେ, ଅତି ଚମତ୍କାର କଥା। ଆଉ ଗୋଟିଏ ପ୍ରଶ୍ନଟିଏ ଅଛି, ଆମେ ଟିକେ ତାକୁ ଶୁଣିବା। ସେ କହୁଛି, ମ୍ୟାଡାମ ନମସ୍କାର, ମଗ୍ନମାଟି ଉପନ୍ୟାସରେ ମହାବାତ୍ୟା ପରେ ପୀଡିତମାନେ ପୁନର୍ବାର ଗ୍ରାମ ତିଆରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ କେଉଁ କେଉଁ ଜାତି ଧର୍ମ କେଉଁଠି ରହିବେ ସେଥିପାଇଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତେଣୁ ଜାତି ଧର୍ମ ଅନୁସାରେ ସେମାନେ ଅଲଗା ଗ୍ରାମ କରିଛନ୍ତି ନା ସମସ୍ତେ ଜାତି ଧର୍ମ ଭୁଲି ଏକାଠି ଘର କରିଛନ୍ତି, ଟିକେ କହିବେ କି ଦୟାକରି? ମୁଁ ଯେତେବେଳେ ଆଖି ବୁଝି ବସୁମତୀପୁର ଗାଁଟାକୁ ଦେଖେ, ମୁଁ ଦେଖେ ଯେ ସେଠି ଜାତି ଧର୍ମ କିଛି ନାହିଁ, ଖାଲି ଗୋଟାଏ ଜାତି, ମଣିଷ ଜାତି, କିନ୍ତୁ ସେମାନେ ହଁ ହଁ ଠିକ କହିଛନ୍ତି, ପ୍ରକୃତରେ ବସୁମତୀପୁର ନାଁର ଅର୍ଥ ହିଁ ସେଇଆ,
तेणु सी आप मुहर टे शुणा चाहूंगा आ गए जदि मनीष जाति गोरा चर्म जगू रंग जगू धर्म जगू जाति तुम जातीयण भेद जगू अलग समस्त अलग औषध होता अलग मेडिसिन जनकर रक्त आउ जन देह पार ना जनकर किडनी आउ जन किडनी लग पार ना जन ब्राह्मण ब्राह्मण देह जन जन असवर्ण किडनी लग पार कलार किडनी आसी गोरा देह लग पार तेणु मोर स्वप्न गोटे लेखक स्वप्न सब बड़े हूँ गोटे भिन्न पृथ्वी गोटे सुंदर पृथ्वी गोटे दुख शोकहीन पृथ्वी शोकहीन पृथ्वी हो पार ना मनुष्य रोग आसो बार्धक्य आसो दुख आसो सब आसो कि मनीष जाति को नहीं कहीं बाड़ाबाड़ी हम मरामरी हम मुंड फुटाफुटी हम धर्म जाति तो ठाकुर मो ठाकुर युवा कौन से मोर शेष ईश्वर बहुत कहीं पढ़ी ना पढ़ु मोर शेष ईश्वर तार द्वितीय भाग मुझे द्वितीय भाग लिखनी तार द्वितीय भाग टी हूँ प्राप्ति सुपृथ्वी ए दिवटी उपन्यास पढ़ु धन्यवाद मैडम बंधु माने शेष उत्सर पढ़िबे एवं ता भीतर आपणकर संशय दूर हब मानव जातिर मनीषर व्यथा वेदना एवं तार संग्राम एवं संग्राम जिणीबार सफलतार कथा आमे प्रतिभा राय गल्प उपन्यास पाइबा आमे बहु प्रश्न तो पाइछे किंतु जोटा अधिक भाव में आ गोटे प्रश्न अच्छी बहुत परिमाण रे से प्रश्न टी आसी ताकु आलोचना करिबा ताकु आलोचना टिके कर सारा पर आम गण रे बहु विशिष्ट व्यक्ति अच्छा आम को से मानक मो मतामत ने मैडम आपण सहित परिचय करी तेरे जो प्रश्न टी बहु परिमाण रे विद्यार्थी माने आमको पचारुंट जो कथा टी मुझे प्रारंभ रे जे मग्नमाटी एक गद्य महाकाव्य प्राय अधिकांश विद्यार्थी पचारुंट जे मग्नमाटी को कहीं आम गद्य महाकाव्य कहवा मैडम कही सारंतु मैडम कही सारापर मुझे तार उत्तर रखी आनुष्ठानिक उत्तर प्रथम आम मैडम को पाखर शुणा कहीं महाकाव्य कह गद्य महाकाव्य कहीं कह जिते सतान को जन्म दिए बढ़े मठी मुठी कर गढ़ छाड़ी दिए बाहर को जाए तू गोटे सिटीजन सी वैज्ञानिक कह कविता कवि कह गोटे दस्यु कह सीटा निर्भर करे तार प्रभाव से कौन प्रभाव पकाउ लोकों पर लोके कौन कहते हैं माँ कौन कह माँ तो अपेक्षा करते शुणा को मो पाटी भल कहू मठी मुठी कर गढ़ी सब पिला कही भल मनीष मोर प्रिय भितर गोटे जी बिगड़ी गला सांग दोष करू गोटे बही से सांग दोष बिगड़ी जाए मुझे कहती माँ टे सब आ गोटे कथा कह गोटे लेखक सब सर्जनशील थाए सी गोटे नारी बा माँ पुरुष लेखक टे भी से नारी बा माँ पलट जाए मानने इनक्युबेशन गोटे भाव बिंदु गर्भस्थ करस्थ कर इनक्युबेशन पीरियड रही नरीश कर भावना द्वारा एवं सृष्टि जंत्रणा देकर लिखे से माँ ना बापा ए राइटर मदर से क्रिएशन माँ टी लिखे माँ सब क्षमाशील माँ पाखे अभिशाप न था माँ पाखे पिला पिला दुष्ट हेले जन विद्यार्थी आपंकर वक्तव्य पर संगे संगे से गोटे कमेंट देखते मैडम आपन को बहुत खुशी लगे मैम आपंकर गोटे लेखा खबर कागज प्रकाशित होता एवं सारा ओडिशा रे चहल पकईला जार शीर्षक था श्री मंदिर रंग कला धर्म रंग कला जहा पा मैंने जानते मुझे कह भी एपिक महाकाव्य मग्नमाटी को कविता
ସମୀକ୍ଷକ ବା ଆଲୋଚକ ସେମାନେ ଆପଣ ତାକୁ ନା ନା ଯାହା ନାଁ ଦେଇପାରନ୍ତି। ଆଜି ଜଣକୁ ମୁଁ ସ୍ମରଣ କରୁଛି ଆଜି ଆପଣମାନଙ୍କ ସମ୍ମୁଖରେ। ଆଜି ଆମେ ପ୍ରଥମ ତାଙ୍କ ପ୍ରତି ପ୍ରକୃତରେ ମୋର ଶୋକ ପ୍ରସ୍ତାବଟି ରଖିବାର ଥିଲା। ସେ ଏରସମା ଅଞ୍ଚଳର ଜଣେ ମହାନ ବ୍ୟକ୍ତି, ଜଣେ ମହାନ ସ୍ରଷ୍ଟା, ଜଣେ ମହାନ ସମାଲୋଚକ ଡକ୍ଟର ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ଏଇ 3 ଦିନ ତଳେ ସେ ଚାଲି ଯାଇଛନ୍ତି। ସିଏ ମୋର ବଡ଼ ଭାଇଙ୍କର ସାଙ୍ଗ, ମୋର ବଡ଼ ଭାଇ ଭଳି ମୁଁ ତାଙ୍କୁ ବହୁତ ଶ୍ରଦ୍ଧା ଏବଂ ସମ୍ମାନ କରେ। ଆଉ ସେ ଜଣେ ଉଚ୍ଚକୋଟୀର ସମୀକ୍ଷକ ଏବଂ ତାଙ୍କୁ ମୁଁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଜଣେଇବି ବୋଲି ଶବ୍ଦ ପାଉନାହିଁ। ମୋ ଆଖିରେ ଲୁହ, ହୃଦୟରେ ଲୁହ। ଏଠି ବଡ଼ ମଣିଷଟା, ଏଠି ଉଚ୍ଚତାର ମଣିଷଟା, ଗୋଟେ ସୁନ୍ଦର ମିଳିଗଲେ। ଏବଂ ଭଗ୍ନମାଟି ଉପନ୍ୟାସର ଆଲୋଚନା ସେ ଲେଖିଥିଲେ, ମୁଁ ତାକୁ କହିନି, ମୁଁ କାହାରିକୁ ଅନୁରୋଧ କେବେ କରେନି, ମୋ ବହିଟାକୁ ନେଇ ଲେଖନ୍ତୁ, ମୋ ବହିଟାର ସମାଲୋଚନା କରନ୍ତୁ। ସେ ସ୍ୱାଭିମାନ ଟିକେ ମୋର ଅଛି, ଲେଖକର ଗୋଟେ ସ୍ୱାଭିମାନ ରହିବା ଉଚିତ, ସେ କାହା ପଛରେ ଗୋଡ଼େଇବନି, ଆକୁ ଟିକେ ଭଲ କରି ଲେଖିଲେ ଟିକେ ସମାଲୋଚନା। ମୁଁ ତାଙ୍କୁ କହିନି କେବେ, ସେ ତ କବିତାର ସମାଲୋଚକ, କିନ୍ତୁ ହଠାତ୍ ମଗ୍ନମାଟି ବହି ପଢ଼ିକି ବୋଧେ 4 ଭାଗରେ ବିସ୍ତୃତ ଭାବରେ ତାର ଶୈଳୀ, ତାର ଭାଷା, ତାର ଭାବ, ତାର ଚରିତ୍ର ଚିତ୍ରଣ, ତାର କାହାଣୀ ଅତି ଚମତ୍କାର ଭାବରେ ଲେଖିଛନ୍ତି। ସେଭଳି ସମାଲୋଚନା ଆଉ ମଗ୍ନମାଟିର କେହି କରିପାରିନା। ମୁଁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି। ସିଏ ମଧ୍ୟ ତାକୁ ଗୋଟେ କାବ୍ୟ ବୋଲି କହୁଛନ୍ତି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଗରୁ ପ୍ରଫେସର ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତଥାପି ଆଜି ଆଉ ଥରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଫେସର ନିତ୍ୟାନନ୍ଦ ଶତପଥୀ ମହଙ୍କୁ ଆମର ସମସ୍ତେ ଦୟାକରି ତାଙ୍କୁ ସ୍ମରଣ କରି ହାତ ଯୋଡ଼ି ପ୍ରଣାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପ୍ରଫେସର ନିତ୍ୟାନନ୍ଦ ଶତପଥୀ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଆତ୍ମା ସଦ୍ଗତି ହଉ ଏବଂ ତାଙ୍କର ସୁକାର୍ଯ୍ୟ, ସାହିତ୍ୟ କାର୍ଯ୍ୟ ଆମ ସମସ୍ତଙ୍କୁ ପ୍ରେରଣାଦାୟୀ ହଉ। ସମସ୍ତ ବିଦ୍ୟାର୍ଥୀଙ୍କ ପାଖରେ ତାଙ୍କର ଆଶୀର୍ବାଦ ପହଞ୍ଚୁ ଏ ଆମର କାମନା କରିବି। ମ୍ୟାଡ଼ାମ, ଆମର କଥା ହେଇ 5ଟା ବାଜିଗଲାଣି, ତଥାପି ମୁଁ ଆମ ସମ୍ମୁଖ ଗହଣରେ ଅଛନ୍ତି ବିଶିଷ୍ଟ କବି ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ପୁରୀରୁ, ଇଂରାଜୀ ବିଭାଗର ପ୍ରଫେସର, ବିଜେବି କଲେଜରୁ ଅବସର ନେଇଛନ୍ତି। ମୁଁ ତାଙ୍କୁ କହିବି, ସେ ଗୋଟିଏ ପଦ କହିବେ ଆଜି। ପ୍ରଫେସର ଚିତ୍ତରଞ୍ଜନ ମିଶ୍ର, ଆପଣ ଅନମ୍ୟୁଟ୍ ହୁଅନ୍ତୁ ଓ କୁହନ୍ତୁ, ସାମ୍ନାରେ ମାଇକ୍ ଚିହ୍ନଟା ଛୁଇଁ ଦେଲେ ଆପଣ ଶୁଭିବେ। କୁହନ୍ତୁ। ମୁଁ ତ ଏଇ ଆଲୋଚନା ଭିତରେ ବହୁତ ଡେରିରେ ପଶିଲି, ତେଣୁ ମୁଁ ପ୍ରାୟ ଶୁଣିପାରି ନାହିଁ। ତେବେ ମୁଁ ଯେଉଁ ଅଳ୍ପ କିଛି ଶୁଣିଲି ଶେଷକୁ, ଯେ ଜଣେ ଲେଖକ ତାର ଲେଖାଟାକୁ ଗର୍ଭସ୍ଥ କରିଥାଏ ଏବଂ ସେ ତାକୁ ମାନେ ମଦର କରେ ବା ଡେଲିଭରି କରେ, ଏବଂ ସେଇ ଯେଉଁ ମେଟାଫରଟି ଦେଲେ, ଯେଉଁଟା ମୋତେ ମନେ ପଡ଼ୁଛି ଯେ ଆମେ ବର୍ତ୍ତମାନ ଯେଉଁ ତାତ୍ତ୍ୱିକତା ଭିତରେ ଆମେ ଅଥରକୁ ମାରିସାରିଲୁଣି। ଡେଥ୍ ଅଫ୍ ଦି ଅଥର ବୋଲି ଲେଖାହେଉଛି, ହ୍ୱାଟ୍ ଇଜ୍ ଆନ୍ ଅଥର ବୋଲି କୁହାହେଉଛି, କିନ୍ତୁ ଅଥରର ପ୍ରକୃତ ମାନ୍ୟତା ଜଣେ ପାଠକ ନିହାତି ଦବା ଦରକାର। ତେଣୁ ମ୍ୟାଡ଼ାମ ଯେଉଁ କହିଲେ ଯେ ମାନେ ସେ ସେଇଟା ଉପନ୍ୟାସ କେହି କହିପାରନ୍ତି, ସେ କିନ୍ତୁ କବିତା ଭଳି ଲେଖୁଛନ୍ତି, ସେଥିରେ ମୋର କୌଣସି ଦ୍ୱିମତ ନାହିଁ। ସବୁକିଛି କାବ୍ୟିକ, ଏବଂ ଯେଉଁ ଗଦ୍ୟ ଆମକୁ ବେଶୀ ଆବେଦନ ଯେଉଁଠି ରଖେ, ତାହା ନିଶ୍ଚିତ ଗୋଟିଏ କାବ୍ୟିକ ମୁହୂର୍ତ୍ତର ସ୍ଫୁରଣ ବୋଲି ମନେ କରେ। ଧନ୍ୟବାଦ। ଭାବୁଛି ବୋଧେ ଶେଷ ହେଲା, ମାମା ମାମା
ଡକ୍ଟର ସୁନୀତି ଦେବତା। ଆଜ୍ଞା ସାର। ହଁ କୁହନ୍ତୁ। ହ୍ୟାଲୋ ହ୍ୟାଲୋ ସାର। ମ୍ୟାଡମ ନମସ୍କାର। ନମସ୍କାର ନମସ୍କାର। ମୁଁ ମ୍ୟାଡମଙ୍କର ରାଜ୍ୟସିନୀ ଉପନ୍ୟାସ ଯେବେ ବି ଖରା ଛୁଟି ହୁଏ ମତେ ସେ ଉପନ୍ୟାସକୁ ପଢିବା ପାଇଁ ଇଚ୍ଛା ଲାଗେ। ମୁଁ ସେତେବେଳେ ସେ ଉପନ୍ୟାସ ଥରେ ଖୋଲିକି ପଢେ, ମତେ ଲାଗେ ଯେମିତି ମୁଁ ସେଇ ଦ୍ରୌପଦୀ ଚରିତ୍ର ଭିତରେ ଅଛି। ଏତେ ସୁନ୍ଦର କରି ମ୍ୟାଡମ ବର୍ଣ୍ଣନା କରିଛନ୍ତି, ତା ଭିତରକୁ ଗଲା ବେଳକୁ ସବୁ ଖରା ଛୁଟି ବେଳକୁ ସେଇଟା ପଢିଲେ ମତେ ନୂଆ ଉପନ୍ୟାସଟିଏ ପଢିଲା ଭଳିଆ ଅନୁଭବ ହୁଏ। ବହୁତ ସୁନ୍ଦର ମ୍ୟାଡମ ଆଜି ଆପଣ ଆମ ଘରେ ଆସିଛନ୍ତି। ଡକ୍ଟର କିରୋଜ ସାର୍ଙ୍କର ଉଦ୍ୟମରେ ହିଁ ଆମେ ଆପଣଙ୍କୁ ଆଜି ଶୁଣିବା ପାଇଁ ସୁଯୋଗ ପାଇଛୁ, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡମଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି ଆଉ ଆମ ମାନଙ୍କୁ ବହୁ ପରିମାଣରେ ଉତ୍ସାହିତ କରିଛନ୍ତି, ଆଉ ଓଡିଆ ସାହିତ୍ୟ ପ୍ରତି ଆମ ମାନଙ୍କ ମନରେ ବହୁତ ଗୋଟେ ଆଗ୍ରହ ଜାତ କରି ଓଡିଆ ଭାଷା ସାହିତ୍ୟ ପହଞ୍ଚାଇ ରଖିଲେ ଆପଣ ମାନେ ହେଉଛନ୍ତି ସାହିତ୍ୟର ଭବିଷ୍ୟତ, ଭାଷାର ଭବିଷ୍ୟତ, ମାତୃଭାଷାର ଭବିଷ୍ୟତ। ଆପଣଙ୍କର ଆଶୀର୍ବାଦ ମ୍ୟାଡମ, ଆପଣଙ୍କର ଆଶୀର୍ବାଦ ଥିଲେ ଏମିତି ହଁ ମ୍ୟାଡମ ବହୁତ ବଢିଆ ଲାଗିଲା ଆଜିର କ୍ଲାସ ମ୍ୟାଡମ, ବହୁତ ବଢିଆ। ଛୁଆମାନେ ବି ବହୁତ ଆଗ୍ରହୀ ଅଛନ୍ତି ଆଉ ଆମର ବଢିଆ ସେ ଛୁଆ ଗୋଟିଏ କ୍ଲାସରେ ଉପସ୍ଥିତ ରହିପାରିବେ। ମୁଁ ଦେଖୁଥିଲି ଯେ ବହୁତ ଗୁଡ଼ାଏ ଛୁଆ ଆସିବା ପାଇଁ ଆହୁରି ବି ଅପେକ୍ଷାରେ ଥିଲେ, କିନ୍ତୁ ଆମର ମିନିମମ ଆମର ଯୋଉ କେପାସିଟି ଅଛି ସେଇଟା ହଉଛି 250, ତେଣୁ କରି 250 ଛୁଆ ଶେଷ ପର୍ଯ୍ୟନ୍ତ ପ୍ରାୟ ଛୁଆ ଥିଲେ, ଏବେ ଗୋଟେ ଗୋଟେ କମୁଛନ୍ତି, ନହେଲେ ପ୍ରାୟ ଛୁଆ ଥିଲେ, ଯୋଉଟାକି ଆମ ପାଇଁ ବହୁତ ଖୁସିର କଥା। ଆଉ ଛୁଆମାନଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ସେମାନେ ସାହିତ୍ୟ ପ୍ରତି ତଥା ଆପଣଙ୍କ ପ୍ରତି କେତେ ଆଗ୍ରହୀ ଯେ ଶେଷ ପର୍ଯ୍ୟନ୍ତ ସେମାନେ ଏତେ ପରିମାଣରେ ଅଛନ୍ତି। ଧନ୍ୟବାଦ ସୁନୀତି, ଡକ୍ଟର ସୁନୀତି ଦେବତା, ଆମର ଶୈକ୍ଷିକ ପରାମର୍ଶଦାତା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର। ମୋ ପାଖରେ ଭାଷା ନାହିଁ କୃତଜ୍ଞତା ଅର୍ପଣ କରିବା ପାଇଁ ପଦ୍ମଶ୍ରୀ ପ୍ରତିଭା ରାୟ ମହୋଦୟାଙ୍କୁ, ସିଏ ତାଙ୍କର ଅତି ବିନମ୍ର ଭାବରେ ଆମକୁ ସମୟ ଦେଇଛନ୍ତି, ମୋ ବିଦ୍ୟାର୍ଥୀମାନଙ୍କୁ ଅନୁପ୍ରେରିତ କରିଛନ୍ତି ସାହିତ୍ୟକୁ ପଢିବା ପାଇଁ, ସାହିତ୍ୟକୁ ବୁଝିବା ପାଇଁ ଏବଂ ସାହିତ୍ୟକୁ ନେଇକି କ୍ୟାରିୟର ତିଆରି ପାଇଁ। ପ୍ରତିଭା ମ୍ୟାଡାମ ଯେମିତି ଛୋଟବେଳେ ସ୍ୱପ୍ନ ଦେଖୁଥିଲେ, ଆମ ବିଦ୍ୟାର୍ଥୀମାନେ ସେମିତି ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନର ପିଛା କରନ୍ତୁ ଏବଂ ଅମଣିଆ ହୋଇ ଆଗକୁ ଚାଲିଯାଆନ୍ତୁ। ଯାହା ସ୍ଥିର ବୋଲି ଭାବୁଛନ୍ତି, ଯାହା ଠିକ ବୋଲି ଭାବୁଛନ୍ତି, ତା ପିଛରେ ଯୁକ୍ତିଶୀଳ ହୋଇ ତାକୁ ଯୁକ୍ତିରେ ଦେଖେଇ ଦିଅନ୍ତୁ ଯେ ତାହା ଠିକ ଏବଂ ମୁଁ ତାହା କରିପାରିବି। ନାରୀ ପୁରୁଷ ଭିତରେ କୌଣସି ପ୍ରଭେଦ ନାହିଁ, ଧଳା ଗୋରା ଭିତରେ କିଛି ପ୍ରଭେଦ ନାହିଁ, ଏବଂ ସମୟ ବା ପ୍ରକୃତି ମଣିଷକୁ ପରାଜିତ କରିପାରିବ ନାହିଁ। ମଣିଷ ଅପରାଜୟ, ମାନବ ସଭ୍ୟତାର ଇତିହାସ କାଳକାଳକୁ ରହିଛି, ଏହା ହିଁ ପ୍ରତିଭା ମ୍ୟାଡାମଙ୍କର ଆଜିର ବକ୍ତବ୍ୟ ଥିଲା। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି, ସମସ୍ତ ବିଦ୍ୟାର୍ଥୀଙ୍କୁ ଧନ୍ୟବାଦ ଦଉଛି, ଏବଂ ରାଧାକାନ୍ତ ସୁନା ଓ ନିଶାନ୍ତ ପୁରୋହିତ ଆମକୁ ବୈଷୟିକ ସହାୟତା ପ୍ରଦାନ କରିଛନ୍ତି, ସବୁ ପ୍ରକାର ସହଯୋଗ କରିଛନ୍ତି, ଆଜିର ସଫଳତା ତାଙ୍କର ଶ୍ରେୟ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଓ ପଦ୍ମଶ୍ରୀ ପ୍ରତିଭା ରାୟ ମହୋଦୟାଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ ଓ ନମସ୍କାର। କହିବି ଯେ ଗୃହବନ୍ଦୀ ଥିବା ଅବସ୍ଥାରେ ଆପଣ ମାନେ ଯଦି ମୋ ଗୃହ ବାହାରକୁ ନେଇ ଯାଇକି ପିଲାମାନଙ୍କ ସାଙ୍ଗରେ ସଂଯୁକ୍ତ କରିଦେଇଛନ୍ତି, ତେଣୁ ମୁଁ ଆପଣଙ୍କ ପ୍ରତି ନିଶ୍ଚୟ ଶ୍ରଦ୍ଧାଶୀଳ, ଏବଂ ମୋର ଆଶୀର୍ବାଦ ରହିଲା ପିଲାମାନେ ଏବଂ ଆପଣଙ୍କ ଟିଚର ମାନେ ସମସ୍ତେ ମୋର କନିଷ୍ଠ ଏବଂ ସନ୍ତାନ ଭଳିଆ। ମୁଁ ସମସ୍ତଙ୍କୁ କହୁଛି ଆପଣ ମାନେ କେହି ଗୃହବନ୍ଦୀ ନୁହଁ, କେହି ମଣିଷ ମଣିଷ ଗୃହବନ୍ଦୀ ହେଇପାରିବନି ଗୋଟେ ସାମାନ୍ୟ ଭୂତଙ୍କର। ଆପଣ ସ୍ୱପ୍ନ ରାଜ୍ୟରେ ଅନେକ ବଡ ବଡ ସ୍ୱପ୍ନ ଦେଖନ୍ତି, ଏଇ ଗୃହବନ୍ଦୀ ଥିବା ଅବସ୍ଥାଟାକୁ ଆପଣ ସଦୁପଯୋଗ କରନ୍ତୁ, ପଢନ୍ତୁ, ଭାବନ୍ତୁ, ମଣିଷ ଜିତିବେ। ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ, ଆମେ ତାକୁ ସାଧୁତର ସହିତ ଗ୍ରହଣ କରିବୁ। ମୋର ବିଦ୍ୟାର୍ଥୀ ମାନେ ଆପଣଙ୍କୁ ଅନେକ ଧନ୍ୟବାଦ ଦଉଛନ୍ତି, ସମସ୍ତେ ଆପଣଙ୍କୁ କୃତଜ୍ଞତା ଅର୍ପଣ କରୁଛନ୍ତି ମ୍ୟାଡମ। ଆଜିର କ୍ଲାସ ଏଇଠି ଶେଷ ହେଲା, ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ, ନମସ୍କାର। ଥ୍ୟାଙ୍କ ୟୁ ମ୍ୟାଡମ।